ଅଲିମ୍ପିକ୍ସ ହେଉଛି କ୍ରୀଡ଼ାର ମହାକୁମ୍ଭ। କେବଳ କୁମ୍ଭ ନୁହଁ, ମହାକୁମ୍ଭ। ମୁଁ ଟେଷ୍ଟ ମ୍ୟାଚ୍ ପ୍ରଥମ ଓଡ଼ିଆ ସାମ୍ବାଦିକ ଭାବରେ, ଓଡ଼ିଆ ଖବରକାଗଜର ସାମ୍ବାଦିକ ହିସାବରେ ଟେଷ୍ଟ ମ୍ୟାଚ୍ ବାହାରୁ କଭର କରିଛି। ଆପଣ କେବେ ଭାବିଥିଲେ ଆପଣ ସିଲେକ୍ଟେଡ୍ ହେବେ, ପୁଣି ଅଲିମ୍ପିକ୍ସରେ ଯାଇକି ପହଞ୍ଚିବେ? ଯେଉଁ ସ୍ପୋର୍ଟସ ଜର୍ଣ୍ଣାଲିଜିମଟାକୁ କାହିଁ ଆପଣ ଚଏସ୍ କଲେ? ଏତେ ତ ଜର୍ଣ୍ଣାଲିଜିମର ଆମର ଫିଲ୍ଡ ଅଛି। ଓଡ଼ିଶାର ହେଉଥିବା ପ୍ରତିଯୋଗିତାର ରିପୋର୍ଟିଂ ମଧ୍ୟ ହଉନଥିଲା। ତେଣୁ ଏଇଟା ଗୋଟେ ଆମ ଜୀବନର ସଫଳତା ନିଶ୍ଚିତ ଭାବରେ। ଆଚ୍ଛା ସାର୍, 2018 ହକି ବିଶ୍ୱକପ୍ ଆପଣଙ୍କୁ କଭର କରିବାକୁ ଦିଆଯାଇଥିଲା। କିଛି ମାନେ ପୂର୍ବତନ ସରକାରଙ୍କ ସାଙ୍ଗରେ ଆପଣଙ୍କ କିଛି ପର୍ସନାଲ ଏନିମିଟି ଥିଲା କି? ନାଇଁ, ମୋର ତ ବ୍ୟକ୍ତିଗତ ନଥିଲା। ବହୁତ ଦେଶର ଯୋଉ ସାମ୍ବାଦିକ ଆସିଥିଲେ, ସେମାନେ ଇଂରାଜୀ ମଧ୍ୟ ଭଲ କରି କହିପାରନ୍ତି, କହିପାରୁନାହାନ୍ତି ନଥିଲେ। ଭଡ଼ା ନେଇଥିଲୁ ରହିବା ପାଇଁ। ଆମେ ଚାରିଜଣ ସାମ୍ବାଦିକ, ଆମେ ରୋଷେଇ କରୁଥିଲୁ। ଏଠୁ କିଛି ଚାଉଳ, ଡାଲି, ଚିନି, ଚା ପତି, ଲୁଣ ଏସବୁ ନେଇକି ଯାଇଥିଲୁ ଭାରତରୁ। ଆଚ୍ଛା ସାର୍, ଆମେ ଶୁଣିଛୁ କି କ୍ରାଉଡ ଫଣ୍ଡିଂ ହେଇଥିଲା ଆପଣଙ୍କ ପାଇଁ। ତାପରେ ଓଡ଼ିଶା ସରକାର, ମୁଁ ଭାବୁଥିଲି ବୋଧେ ଓଡ଼ିଶା ସରକାର କିଛି ଦେବେ। ଭାବୁଥିଲି ହୁଏତ ଆସିଗଲା ପରେ ଦେବେ। କିନ୍ତୁ ଓଡ଼ିଶା ସରକାର ଫୁଲ ତୋଡ଼ାଟେ ବି ତ ଦେଇକି ଖୁସି ବି ଆମକୁ। ଓଡ଼ିଶା ସରକାର କଣ ଫୁଲ ତୋଡ଼ାଟେ ମତେ ଦେଇପାରିନଥାନ୍ତେ? ମଲା ପର୍ଯ୍ୟନ୍ତ କ୍ରୀଡ଼ା ପାଇଁ କାମ ହବ ଏବଂ ଖେଳ ସାମ୍ବାଦିକ ହିସାବରେ ବି ଜୀବନ ଯିବ ଆମର। ଭାରତୀୟ ଅଲିମ୍ପିକ୍ସ ଦଳରେ ଦେଖିବେ, ସବୁତକ ତ 80 ଭାଗ, 90 ଭାଗ ତ ହଉଛନ୍ତି ହରିୟାଣା ଆଉ ପଞ୍ଜାବର ଖେଳାଳି। ସେମାନେ ମେଡାଲ ଆଣୁଛନ୍ତି। ଆମ ପିଲା କାହିଁକି? ସାଇ ଆମର ସୁନ୍ଦରଗଡ଼ର ଭବାନୀ ଶଙ୍କର ହାଇସ୍କୁଲକୁ ଆଡପ୍ଟ କରି ସେଠି ମଧ୍ୟ ଏକ ଆଷ୍ଟ୍ରୋଟର୍ଫ ପକେଇଥିଲା, ଯୋଉ ଯୋଉ ସ୍କୁଲର ଛାତ୍ର ହଉଛନ୍ତି ଦିଲୀପ ତିର୍କୀ। ତେଣୁ ଆମରି କୋଚ୍ ମାନେ ମାମୁଲି ସୁବିଧା ସୁଯୋଗରେ ଯଦି ଏତେ ପିଲା ବାହାର କରିପାରୁଥିଲେ, ତାହେଲେ ଏତେ ବିକାଶ ପରେ ମଧ୍ୟ 2024 ବେଳକୁ କାହିଁକି ଆମ ପିଲା ବାହାରି ପାରୁନାହାନ୍ତି? ଦିଲୀପ ଯେବେଠୁ ଖେଳିଲେ ପ୍ରଥମ କରି ଭାରତୀୟ ଦଳରୁ 1995ରୁ, ସେବେଠୁ ସମ୍ପର୍କ। ଦିଲୀପଙ୍କର ପ୍ରଥମ ଖବରକାଗଜ, ଓଡ଼ିଆ ଖବରକାଗଜରେ ପ୍ରଥମ ଷ୍ଟୋରି ମୁଁ ଲେଖିଥିଲି। ନୀରଜ ଏକ ନିଆରା ଖେଳାଳି। ନୀରଜ ଚମତ୍କାର ଖେଳାଳି। ସିଏ ଲସ୍ ଆଞ୍ଜେଲସରେ ମଧ୍ୟ ଆମେ ମେଡାଲ ପାଇବା। ସାର୍, ଏଥର ଅଲିମ୍ପିକ୍ସ ଭାରତ ପାଇଁ ବହୁତ କଣ୍ଟ୍ରୋଭର୍ସିଆଲ ଥିଲା ଯେ ଆମେ ବକ୍ସିଂ ହେଉ କି କୁସ୍ତି, କିଛି ନା କିଛି କଣ୍ଟ୍ରୋଭର୍ସି ସେଠି ଚାଲିଥିଲା, ଲାଗିଥିଲା। ସାର୍, ଅଲିମ୍ପିକ୍ସର ସବୁଠୁ ହାର୍ଟ ବ୍ରେକିଂ ମୋମେଣ୍ଟ କୋଉଟା ଥିଲା ଆପଣଙ୍କ ପାଇଁ? ସାର୍, ଆପଣ ବହୁତ ଥର କ୍ରିକେଟ ମ୍ୟାଚ୍ ବି କଭର କରିଛନ୍ତି, କିନ୍ତୁ ଏବେ କ୍ରିକେଟର ମାନେ ସ୍ଥିତି ଦେଖିଲେ ଆପଣଙ୍କୁ ଖରାପ ଲାଗୁନି? ଓଡ଼ିଶାର ଯୋଉମାନେ ସିନିୟର କ୍ରିକେଟରଙ୍କୁ ଏବେ ବି କହେ ଯେ ମୁଁ ଚାହୁଁଛି ମୁଁ ମରିବା ପୂର୍ବରୁ ଆଉ ଥରେ ରଣଜୀ ଟ୍ରଫି କଭର କରିବା ପାଇଁ, ଓଡ଼ିଶା ଯୋଉଥିରେ ଖେଳୁଥିବ। କାରଣ ଦିଲୀପ ତିର୍କୀ କହିଲେ ଯେ ଆପଣଙ୍କର ଏଇଟା ଡେବ୍ୟୁ ହେଲା। ମୁଁ କହିଲି, ତମର ଅଲିମ୍ପିକ୍ସ ଆପଣ ଡେବ୍ୟୁ ହେଲା ଭାଇ। ମତେ ପ୍ରଥମ ଦିନ ସେଠି ଷ୍ଟାଡିୟମରେ କହିଲେ ଏବଂ ମୁଁ କହିଲି ଯେ ତମ ରେକର୍ଡ ମୁଁ ଭାଙ୍ଗିବି। ଦୃଢ ଇଚ୍ଛା ଶକ୍ତି ମଣିଷକୁ ବା କୋଉଠି ନ ପହଞ୍ଚାଇ ଦିଏ, ଏହାକୁ ପ୍ରମାଣିତ କରି ଦେଖେଇଛନ୍ତି ଆମର ପପୁଲାର ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ସମ୍ବିତ ମହାପାତ୍ର। ଆସନ୍ତୁ, ଆମର ଆଜିର ଏପିସୋଡରେ ତାଙ୍କ ସହ କଥା ହେଇ ସବୁ କିଛି ଅଲିମ୍ପିକ୍ସ ବିଷୟରେ ଜାଣିବା। ସାର୍, ନମସ୍କାର। ନମସ୍କାର। କେମିତି ଅଛନ୍ତି ଆପଣ? ବଢିଆ, ସବୁବେଳେ ବଢିଆ ଥାଏ। ସାର୍, ଆପଣ ପ୍ରଥମ ଓଡ଼ିଆ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ, ତାପରେ ଓଡ଼ିଶାକୁ, ଓଡ଼ିଶା ମିଡିଆକୁ ଆପଣ ରିପ୍ରେଜେଣ୍ଟ କଲେ ଅଲିମ୍ପିକ୍ସରେ। ସେ ଫିଲିଂଟା କେମିତି ଥିଲା ସାର୍? ସେ ଏକ ନିଆରା ଅନୁଭୂତି। 2025 ଏପ୍ରିଲରେ ମୋର ପୂର୍ଣ୍ଣ ହେବାକୁ ଯାଉଛି ସାମ୍ବାଦିକତା ଧାରାର 40ତମ ବର୍ଷ। 2024ରେ ତୁମେ ମୋ ସହିତ ଯେତେବେଳେ କଥା ହଉଛ, ଇଏ ମୋର 39ତମ ବର୍ଷ। 1985 ମସିହାରେ ଯେତେବେଳେ ମୁଁ ବିଜେପି କଲେଜରେ ପାଠ ପଢୁଥିଲି, ସେତେବେଳେ ସମ୍ବାଦରେ ମୋ ପ୍ରଥମ ଲେଖା ଛପା ହୁଏ ଏପ୍ରିଲ ମାସରେ, 1985 ଏପ୍ରିଲରେ, ବାଇଲାଇନ୍ ଷ୍ଟୋରି। ତା ପରଠାରୁ ନିରବଚ୍ଛିନ୍ନ ଭାବରେ କାମ କରିଛି ଓଡ଼ିଶାର ପ୍ରାୟ ସବୁ ପ୍ରମୁଖ ଗଣମାଧ୍ୟମରେ ଏବଂ ସମ୍ବାଦରେ ନିୟମିତ ଭାବରେ, ଧରିତ୍ରୀରେ ନିୟମିତ ଭାବରେ, ଏକାଧିକ ବଡ଼ ସଂସ୍ଥାରେ କାମ କରିଛି। ଯେତେ ଆପଣ ଓଡ଼ିଆ ଖବରକାଗଜ, ପ୍ରମୁଖ ଓଡ଼ିଆ ଖବରକାଗଜ, ସମସ୍ତଙ୍କ ସହିତ କେବେ ନା କେବେ ଜୀବନର ଧାରାରେ ସଂଯୁକ୍ତ ହେବାର ସୁଯୋଗ ପାଇଛି, କାମ କରିଛି। ଆଉ ଅଲିମ୍ପିକ୍ସ ହଉଛି, ଯେମିତି କୁହାଯାଏ ଯେ କୁମ୍ଭ ମେଳାର କଥା, ସବୁଠାରୁ ବଡ଼ ଆଧ୍ୟାତ୍ମିକ ଏକାଠି ହେବାର ସ୍ଥାନ ହଉଛି କୁମ୍ଭ ବା କୁମ୍ଭ ମେଳାକୁ କୁହାଯାଏ ଯେ ସେ ସବୁଠାରୁ ବଡ଼ ଲୋକମାନଙ୍କର ସମଷ୍ଟି କୌଣସି ଯାତ୍ରା ପାଇଁ ବା କୌଣସି ଉତ୍ସବ ପାଇଁ। ସେମିତି ଅଲିମ୍ପିକ୍ସ ହଉଛି କ୍ରୀଡ଼ାର ମହାକୁମ୍ଭ। କେବଳ କୁମ୍ଭ ନୁହଁ, ମହାକୁମ୍ଭ। କାରଣ ବିଶ୍ୱ ସାରାର ଯେତେ ଦେଶ ଅଛନ୍ତି, ସେମାନେ ଆସନ୍ତି। ତା ସହିତ ଯୋଉ ଶରଣାର୍ଥୀ ମାନେ, ଯୋଉମାନଙ୍କର ଦେଶ ନାହିଁ, ହୁଏତ ସେମାନେ କୌଣସି ଅନ୍ୟ ଦେଶରେ ନିଜ ଭିଟାମାଟି ଛାଡିକି ଯୋଉମାନେ ଅନ୍ୟ ଦେଶରେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚନ୍ତି ଅଲିମ୍ପିକ୍ସରେ ଭାଗ ନେବା ପାଇଁ। କାରଣ ଆନ୍ତର୍ଜାତିକ ଅଲିମ୍ପିକ କମିଟି ଗୋଟେ ଶରଣାର୍ଥୀ ଦଳ ମଧ୍ୟ ଗଠନ କରେ। ଆଉ ତାକୁ କଭର କରିବା ଅର୍ଥ 2006ଟି ଦେଶର ସାମ୍ବାଦିକ ମାନେ ଯୋଉଥିପାଇଁ ଆବେଦନ କରିକି ଯାଆନ୍ତି, କେବଳ ଆବେଦନ କରିକି ସ୍ୱୀକୃତି ପାଇବା ଏବଂ ଅଲିମ୍ପିକ୍ସରେ କଭର କରିବା ପାଇଁ ଆକ୍ରେଡିଟେସନ ପାଇବା ବା ସ୍ୱୀକୃତି ପ୍ରାପ୍ତ ସାମ୍ବାଦିକ ଭାବରେ ଅଲିମ୍ପିକର ପରିବେଶ ଭିତରେ ପ୍ରବେଶ କରିବାର ସୁଯୋଗ, ଇଏ ମଧ୍ୟ ଏକ ବଡ଼ ସଫଳତା। ଆଜି ପର୍ଯ୍ୟନ୍ତ ମୋ ପୂର୍ବରୁ, ହଁ, ଇଂରାଜୀ ଗଣମାଧ୍ୟମରୁ କିଛି ଓଡ଼ିଆ ତା ପୂର୍ବରୁ କଭର କରିବାକୁ ଯାଇଛନ୍ତି ଅଲିମ୍ପିକ୍ସ, କିନ୍ତୁ ଓଡ଼ିଶାର କୌଣସି ମିଡିଆ ହାଉସରୁ, ଓଡ଼ିଆ ଖବରକାଗଜରୁ, ଓଡ଼ିଆ ଗଣମାଧ୍ୟମରୁ ମୋ ପୂର୍ବରୁ କେହି ଆବେଦନ ହିଁ କରିନଥିଲେ। ମୁଁ ପ୍ରଥମ ଆବେଦନକାରୀ ଏବଂ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ କଲି। ତା ପୂର୍ବରୁ ଅବଶ୍ୟ ମୁଁ ଟେଷ୍ଟ ମ୍ୟାଚ୍, ପ୍ରଥମ ଓଡ଼ିଆ ସାମ୍ବାଦିକ ଭାବରେ, ଓଡ଼ିଆ ଖବରକାଗଜର ସାମ୍ବାଦିକ ହିସାବରେ ଟେଷ୍ଟ ମ୍ୟାଚ୍ ବାହାରୁ କଭର କରିଛି। ଧରିତ୍ରୀରେ ସେତେବେଳେ କାମ କରୁଥିଲି କିମ୍ବା ରଣଜୀ ଟ୍ରଫିର ସେମିଫାଇନାଲ ମ୍ୟାଚ୍। ବହୁତ ପ୍ରତିଯୋଗିତା ଏମିତି ଅଛି ଯୋଉଠିକି ମୁଁ ଏକମାତ୍ର ଓଡ଼ିଆ ସାମ୍ବାଦିକ ଭାବରେ ଓଡ଼ିଶାର, ଭାରତର ବିଭିନ୍ନ ସ୍ଥାନକୁ ଯାଇଛି କଭର କରିବା ସକାଶେ। ତେଣୁ ଅଲିମ୍ପିକ ମୋ ମନରେ ଥିଲା ଯେ ମୋ କ୍ୟାରିୟରର 40ତମ ବର୍ଷ ହେବାକୁ ଯାଉଛି, ହେଲେ ମୋର ଗୋଟିଏ ବି ଅଲିମ୍ପିକ୍ସ ଆରମ୍ଭ ହେଲା ନାହିଁ। ତେଣୁ ଆବେଦନ ଏବଂ ଆବେଦନ ପ୍ରକ୍ରିୟା ବହୁତ କଡ଼ା। ତେଣୁ ଯେତେବେଳେ ସୁଯୋଗ ମିଳିଲା, ଇଏ ଏକ ଭିନ୍ନ ଅନୁଭୂତି। ଇଏ ଖେଳାଳିଟିଏ ଯେତେବେଳେ ଯେମିତି ଗୋଟେ ଅଲିମ୍ପିକ୍ସ ଯିବା ପାଇଁ ଭାବେ, 4 ବର୍ଷ 8 ବର୍ଷ ଧରି ପ୍ରସ୍ତୁତି ହୁଏ, ଯୋଗ୍ୟତା ପାଇଁ ଲଢେଇ କରେ, ସେମିତି ତାପରେ ଯେ କିଛି ସୁଯୋଗ ମିଳେ। ପ୍ରସ୍ତୁତି କଣ ଥିଲା ଆପଣଙ୍କର? ପ୍ରସ୍ତୁତି ହଉଛି, ପ୍ରଥମ କଥା ହଉଛି ଆକ୍ରେଡିଟେସନ। ପାଖାପାଖି 1.5 ବର୍ଷ 2 ବର୍ଷ ଆଗରୁ ଆପଣଙ୍କୁ ଆବେଦନ କରିକିରି, ବିଭିନ୍ନ ପର୍ଯ୍ୟାୟ ଦେଇକିରି ଆପଣଙ୍କ ନାମ ଆଗକୁ ଆଗକୁ ବଢେ। କାରଣ ସବୁ ଦେଶ, 206ଟି ଦେଶର ସାମ୍ବାଦିକ ଆସନ୍ତି। ତେଣୁ ଯିଏ ଆବେଦନ କଲା ତାଙ୍କୁ ମିଳେ ନାହିଁ। ତା ପାଇଁ କମିଟି ଅଛି। ସେ ଆପଣଙ୍କ କାମକୁ, ପୂର୍ବ କାମ କଣ ଆପଣ କରିଛନ୍ତି, କେତେ ବର୍ଷ ହେଲା କାମ କରୁଛନ୍ତି, ଆପଣଙ୍କର ଯୋଗ୍ୟତା କଣ, ଆପଣଙ୍କର ପାରଦର୍ଶିତା କେତେ ରହିଛି, ସବୁକୁ ମୂଲ୍ୟାଙ୍କନ କରିକି ଶେଷରେ ଆପଣଙ୍କୁ ମିଳେ। ତାପରେ ପୁଣି ଭିସାର କଥା ରହିଛି, କଡ଼ାକଡ଼ି, ବହୁତ କଡ଼ା ଭିସା ମିଳିବା। ଏ ସବୁ ଭିତରେ ଆପଣଙ୍କୁ ପାର ହେଇକି ଯେତେବେଳେ ଶେଷରେ ମିଳେ ଯେ ଆପଣଙ୍କ ନାମ ସ୍ୱୀକୃତି ହେଲା ବା ସ୍ୱୀକୃତ ହେଲା, ଆପଣ ଯାଇପାରିବେ ଅଲିମ୍ପିକ୍ସ କଭର କରିବା ପାଇଁ, ଇଏ ଚିଠିଟି ଯେତେବେଳେ ଜଣେ ସାମ୍ବାଦିକ ପାଖେ ପହଞ୍ଚେ, ଖେଳ ସାମ୍ବାଦିକ ପାଖରେ, ଇଏ ଗୋଟେ ଖୁସିର ମୁହୂର୍ତ୍ତ। ପାଖାପାଖି 2 ବର୍ଷ ଇଏ ହଉଛି ପ୍ରୋସେସ। ମାନେ ଧରନ୍ତୁ ଆପଣ 2028ରେ ପରବର୍ତ୍ତୀ ଅଲିମ୍ପିକ୍ସ ହବ ଲସ୍ ଏଞ୍ଜେଲସରେ, 2026 ବେଳକୁ, 2026ର ମଧ୍ୟ ବେଳକୁ ଆରମ୍ଭ ହେଇଯିବ ଆବେଦନର ପ୍ରକ୍ରିୟା। ଆଚ୍ଛା, ଆପଣ କେବେ ଭାବିଥିଲେ ଆପଣ ସିଲେକ୍ଟେଡ ହେବେ, ପୁଣି ଅଲିମ୍ପିକ୍ସ ରେ ଯାଇକି ପହଞ୍ଚିବେ? ନାଇଁ। ଏତେ ସବୁ କଡା ପୂର୍ବରୁ ସିଲେକ୍ସନ ପ୍ରୋସେସ ବି ରହିଛି ତା ଭିତରେ। ପୂର୍ବରୁ କେବେ ଆବେଦନ କରିନଥିଲି। ମୋର ଥିଲା ପ୍ରଥମ ଆବେଦନ ଏବଂ ମୋ ପାଇଁ ଗୋଟେ ସୁଖଦ ଜିନିଷ ରହିଲା ବା ମୋ ପାଇଁ ଗୋଟେ ପଜିଟିଭ ଜିନିଷ ରହିଲା, ଯୋଉ କମିଟି ହେଇଥିଲା ଭାରତରେ, ସେ କମିଟିରେ ମତେ ଜାଣିଥିବା ବେଶ କିଛି ଜଣ ଥିଲେ, ଯୋଉମାନେ କମିଟିରେ ଯୋଉମାନେ ନିଷ୍ପତ୍ତି ନଉଥିଲେ, ସେମାନେ ମତେ ଜାଣିଥିବା, ବହୁ ବର୍ଷରୁ ମତେ ଜାଣିଥିବା କିଛି ଥିଲେ ସିନିୟର, କିଛି ଥିଲେ ବନ୍ଧୁ, ଯୋଉମାନେ ମତେ ଅନେକ ବର୍ଷ ହେଲା ଦେଖୁଛନ୍ତି ଭାରତରେ ସାମ୍ବାଦିକ ହିସାବରେ କାମ କରିବାର। ସେମାନଙ୍କ ସହିତ ବେଶ ଘନିଷ୍ଠ ସମ୍ପର୍କ, ମିତ୍ରତା ଥିଲା। ତେଣୁ ଯେତେବେଳେ ମୋ ନାଁ ସେମାନେ ଦେଖିଲେ ଏବଂ ମୁଁ ପ୍ରଥମ ଥର ପାଇଁ ଆବେଦନ କରୁଛି, ମୁଁ ଆଗରୁ କେବେ ଆବେଦନ କରୁଛି, ସେମାନେ କିଛି ଜଣ ତା ଭିତରୁ ଜାଣିଥିଲେ ଯେ ମୁଁ ଅଲିମ୍ପିକ୍ସ କଭର କରିନି ବୋଲି। ତେଣୁ ସେମାନେ ମଧ୍ୟ ବିଶେଷ ଭାବରେ ସହଯୋଗ କରିଛନ୍ତି ଏବଂ ସେମାନେ ମଧ୍ୟ ମୋ ନାଁକୁ, ନାଁ ପାଇଁ ମଧ୍ୟ ସେଠି ଲଢେଇ କରିଛନ୍ତି ଅନ୍ୟମାନଙ୍କ, ଅନ୍ୟ ଯୋଉ ସଦସ୍ୟମାନଙ୍କ, ଯେ ପ୍ରଥମ ଥର ପାଇଁ ଆବେଦନ କରୁଥିଲେ ମଧ୍ୟ ଇଏ ଜଣେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ବହୁ ବର୍ଷରୁ କାମ କରୁଛନ୍ତି, ଆମେ ତାଙ୍କୁ ଜାଣିଛୁ। ଯୋଉ ଭାରତୀୟ କ୍ରୀଡ଼ା ସାମ୍ବାଦିକ ସଂଘ ଅଛି, ତାର ସେ ଉପସଭାପତି ଭାବେ ଦାୟିତ୍ୱ ତୁଲେଇଛନ୍ତି, ତାର ଏକ୍ଜିକ୍ୟୁଟିଭ କମିଟିରେ କାମ କରିଛନ୍ତି। ତେଣୁ ସେମାନଙ୍କର ଯେହେତୁ ଯୋଉମାନେ କମିଟିରେ ଥିଲେ, ସେମାନେ ମତେ ଆଗରୁ ଜାଣିଥିଲେ, ମୋ କାମ ବାବଦରେ ଜାଣିଥିଲେ। ତେଣୁ ମତେ ଟିକେ ସହଜ ହେଲା ବା ମତେ ଟିକେ ସେମାନଙ୍କର ସହଯୋଗ ମିଳିଲା ମୋ ନାଁକୁ ଆଗକୁ ବଢେଇବା ସକାଶେ। ତେଣୁ ଇଏ ଆଉ ତା ସହିତ ହଉଛି ଯେ ଇଏ ହଉଛି ମୋର ପ୍ରାରବ୍ଧର ବୋଧେ କର୍ମ। ମୁଁ ବିଶ୍ୱାସ କରେ ଭଗବାନଙ୍କ ଆଶୀର୍ବାଦ, ସବୁବେଳେ ବିଶ୍ୱାସ କରେ। କାରଣ ଯଦି ପ୍ରାରବ୍ଧ ନଥିବ, ଯଦି ପାଇବାର ନଥିବ କିଛି, ତାହେଲେ ଆପଣ ପାଇବେନି କେବେ, ଯେତେ ଚେଷ୍ଟା କଲେ ମଧ୍ୟ। ହୁଏତ ମୋର ପାଇବାର ଥିଲା 2024 ପ୍ୟାରିସ ଅଲିମ୍ପିକ୍ସ ପାଇଁ, ମୋର ବୋଧେ ସ୍ଥିର ଥିଲା ଯେ ମୁଁ ଏଇ ଅଲିମ୍ପିକ୍ସ ହିଁ ସେଇଠିକି କଭର ଯିବାର ହିଁ କରିବି। ଥିଲା ଆପଣଙ୍କୁ, ତେଣୁ ଡେଷ୍ଟିନି ରଖିଥିଲା। ତେଣୁ ଏକ ସୁଯୋଗ ମତେ ମିଳିଲା। ଆଚ୍ଛା ସାର୍, ଦିଟା ବ୍ୟକ୍ତିଗତ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଯୋଉ ସ୍ପୋର୍ଟସ ଜର୍ଣ୍ଣାଲିଜିମ ଟାକୁ କାହିଁକି ଆପଣ ଚଏସ୍ କଲେ? ଏତେ ତ ଜର୍ଣ୍ଣାଲିଜିମ ର ଆମର ଫିଲ୍ଡ ଅଛି, କେବଳ ପର୍ଟିକୁଲାରଲି ସେଇଟାକୁ କାହିଁ ଜଏନ୍ କଲେ? ଯେହେତୁ ଖେଳ ସହିତ ଖୁବ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲି, ନିଜେ ଖେଳୁଥିଲି, ଭଲ ଫୁଟବଲ ଖେଳୁଥିଲି। ଆମର ଗୋଟେ ଭଲ ଫୁଟବଲ କ୍ଲବ ଭୁବନେଶ୍ୱରର ପାରାମାଉଣ୍ଟ କ୍ଲବ। ତା ପାଖରୁ ଆମେ ଅନେକ ଖେଳିଛୁ, ଯୋଉଥିରେ କି ପରବର୍ତ୍ତୀ ସମୟରେ ଆମର ଯୋଉ ଜୁନିୟର ଖେଳାଳି ଭବାନୀ ମହାନ୍ତି ହୁଅନ୍ତୁ, ବହୁତ ଖେଳାଳି ଯାଇକି ପରବର୍ତ୍ତୀ ସମୟରେ ଓଡ଼ିଶା ଦଳରୁ ଖେଳିଲେ। ଭବାନୀ ତ ଓଡ଼ିଶାର ଅଧିନାୟକ ଭାବେ ବହୁ ବର୍ଷ ଖେଳିଛନ୍ତି, ମୋହନ ବାଗାନ ମଧ୍ୟ ଖେଳିଲେ। ତେଣୁ ବହୁତ ୟଙ୍ଗଷ୍ଟର ଆମ କ୍ଲବରେ ଥିଲେ। ତେଣୁ ଆମେ ଅନେକ ପ୍ରତିଯୋଗିତା ଓଡ଼ିଶାର ବିଭିନ୍ନ ଭାଗରେ ଯାଇ ଖେଳୁଥିଲୁ। ତେଣୁ ଓଡ଼ିଶାରେ ସେତେବେଳେ ଓଡ଼ିଆ ଖେଳାଳିଙ୍କ ବାବଦରେ ଲେଖାଲେଖି ହଉନଥିଲା। ଯୋଉ ଓଡ଼ିଆ ଖବରକାଗଜ ଗୁଡ଼ିକରେ ସେତେବେଳେ ତ ବିଶେଷ ଖେଳ ପୃଷ୍ଠା ନଥିଲା। 1984ରେ ସମ୍ବାଦ ଆସିବା ପରେ ଗୋଟେ ଡେଡିକେଟେଡ ବା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପୁରା ପୃଷ୍ଠା ଖେଳ ପାଇଁ ପ୍ରଥମେ ସମ୍ବାଦ ଦେବା ଆରମ୍ଭ କଲା। ତା ପରଠାରୁ ଆମମାନେ ମଧ୍ୟ ଯୋଉମାନେ ଖେଳ ପ୍ରତି ଟିକେ ଆଗ୍ରହୀ ଥିଲୁ ପଢିବା ପାଇଁ, ସେମାନେ ମଧ୍ୟ ସେଥିପ୍ରତି ଆକୃଷ୍ଟ ହୋଇଥିଲୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆ ଖେଳାଳିଙ୍କ ବାବଦରେ କିଛି ଲେଖା ଯାଉନଥିଲା, କାରଣ ତଥ୍ୟ ନଥିଲା, ଫଟୋ ବାହାରୁ ନଥିଲା। ତେଣୁ ମୁଁ 1985ରୁ ଆରମ୍ଭ କରିବା ପରେ ମୁଁ ଓଡ଼ିଆ ଖେଳାଳିଙ୍କ ବାବଦରେ, ଓଡ଼ିଶାର ଖେଳ ବାବଦରେ ଲେଖିବା ଆରମ୍ଭ କଲି। ଏବଂ ଆମ ପୂର୍ବରୁ, ଆମ ଆଗରୁ ଯୋଉ ଯିଏ ଥିଲେ ସନାତନ ପାଣି, ସିଏ ହିଁ କେବଳ ଜଣେ ପ୍ରକୃତ ଅର୍ଥର କ୍ରୀଡ଼ା ସାମ୍ବାଦିକ ଥିଲେ। ସେ ଗୋଟେ ଡେଡିକେଟେଡ ସ୍ପୋର୍ଟ ଜର୍ଣ୍ଣାଲିଷ୍ଟ ଥିଲେ। ତେଣୁ ତାଙ୍କ ପରେ ପରେ ଆମେ ଯେତେବେଳେ ଯୋଗ ଦେଲୁ, ମୁଁ ଯେତେବେଳେ ଯୋଗ ଦେଲି ସେ ଧାରାରେ, ଓଡ଼ିଶା ବାବଦ ଲେଖିବା ପାଇଁ ଆଗ୍ରହ ହେଲା। ଏବଂ ତା ସହିତ ମୁଁ ବହୁତ ପଢେ। ଯେତେ ଖବରକାଗଜ ଅଛି ଭାରତ ବର୍ଷର, ତାକୁ ପଢିବାକୁ ଆଗ୍ରହ କରେ ଏବଂ ଖେଳ ପୃଷ୍ଠା ପ୍ରତି ମୋର ବିଶେଷ ଭାବରେ ଥାଏ ଆଗ୍ରହ। ତେଣୁ ଖେଳ ପୃଷ୍ଠା, ଖେଳ ଧାରା, ଏଇ ସବୁ ଭିତରେ ରହିବା ଭିତରେ ମୁଁ ଯେତେବେଳେ ଚାହିଁଲି ଯେ କଣ କରିବି, ସେତେବେଳେ ମୋ ମନରେ ଗୋଟେ ଆସିଲା ଯେ ନାଇଁ, ଖେଳ ସାମ୍ବାଦିକତା କରିବା। ସେତେବେଳେ ଯେହେତୁ ଗୋଟେ ଭର୍ଜିନ ଥିଲା, ମାନେ ସେପଟ କେହି ପ୍ରବେଶ କରିନଥିଲେ, ବିଶେଷ କିଛି କୋଳାହଳ ନଥିଲା। ଆମେ ଜଣେ ପାଣିବାବୁ ଥିଲେ, ତାପରେ ପରେ ମୁଁ ଆସିଲି, ତାପରେ ଆଉ ଜଣେ ଦି ଜଣ କିଏ ଆସିଲେ। ତେଣୁ ଆମ ପାଇଁ ଗୋଟେ ସୁଯୋଗ ଥିଲା, ଖୋଲା ମଇଦାନ ଥିଲା ନିଜର ପ୍ରତିଭା ଦେଖେଇବା ପାଇଁ। ଏବଂ ମୋର ମୂଳରୁ ଆଗ୍ରହ ଥିଲା ଯେ ମୁଁ ଯଦି କିଛି ପେଶାଗତ ଧାରାରେ ଯିବି, ଚାକିରି କରିବା ପାଇଁ ଯିବି ବା କିଛି ପେଶା କରିବି, ତାହେଲେ ତା ସାମ୍ବାଦିକତା ହବ ଏବଂ କ୍ରୀଡ଼ା ମୋର ବିଟ୍ ହବ। ପ୍ରଥମ ଦିନରୁ ମୁଁ ଅବଶ୍ୟ ଗୋଟେ ସମୟରେ 86, 87, 88, 89 ବେଳକୁ ମୁଁ ସିନେମା ମଧ୍ୟ କରୁଥିଲି। ସିନେମା ଲେଖୁଥିଲି, ଧରିତ୍ରୀର ବହୁତ ସିନେମା ପେଜରେ ମୁଁ ଲେଖୁଥିଲି, ପ୍ରଗତିବାଦୀରେ ଟେଲିଭିଜନର ଷ୍ଟୋରି Film କରୁଥିଲି, critic film ହିସାବରେ। ଫିଲ୍ମ କାମ, ଫିଲ୍ମର ବିଭିନ୍ନ ଷ୍ଟୋରି କରୁଥିଲି। ଏବଂ ଗୋଟେ ସିନେ ସମ୍ବାଦ, ସବୁଠୁ ବଡ ଫିଲ୍ମ ପତ୍ରିକା ସମ୍ବାଦ ଗ୍ରୁପର, ସେଥିରେ ମଧ୍ୟ କାମ କରିବାର ସୁଯୋଗ ପାଇଛି। ସେଥିରେ ମୋ ଲେଖା କଭର ପେଜ ମଧ୍ୟ ଅତୀତରେ ହେଇଛି। ତେଣୁ ସିଏ ଥିଲା ସିନେମା ଓ ଅନ୍ୟାନ୍ୟ ଜିନିଷ, ଷ୍ଟୋରି, ହ୍ୟୁମାନ ଇଣ୍ଟରେଷ୍ଟ ଷ୍ଟୋରି ମଧ୍ୟ କରୁଥିଲି। କିନ୍ତୁ ବିଶେଷ ଭାବରେ ମୋ ଫୋକସ ମୂଳରୁ ଥିଲା ଯେ ମୁଁ କ୍ରୀଡ଼ା ସାମ୍ବାଦିକତା କରିବି, କାରଣ ଓଡ଼ିଶାରେ ଓଡ଼ିଆ ଖେଳାଳିଙ୍କ ବାବଦରେ, ଓଡ଼ିଶାର କ୍ରୀଡ଼ା ପ୍ରଶାସକ, କୋଚ୍, କ୍ଲବ ଏମାନଙ୍କ ବାବଦରେ ବିଶେଷ କିଛି ବାହାରୁ ନଥିଲା କି ଓଡ଼ିଶାର ହେଉଥିବା ପ୍ରତିଯୋଗିତାର ରିପୋର୍ଟିଂ ମଧ୍ୟ ହଉନଥିଲା। ଆମେ ପ୍ରଥମେ ଆରମ୍ଭ କଲୁ କରିବା, ପାଣିବାବୁ ହୁଅନ୍ତୁ, ତାପରେ ପରେ ମୁଁ ଯୋଗ ଦେବା ପରେ ଓଡ଼ିଶାରେ ଯୋଉ ବଡ ବଡ ପ୍ରତିଯୋଗିତା ଅନୁଷ୍ଠିତ ହଉଥିଲା ବା ଆୟୋଜିତ ହେଲା ଆମ ସମୟରେ, ଆମେ ସେସବୁକୁ ଯାଇ କଭର କଲୁ ଓଡ଼ିଶା ସାରା ବୁଲିକି। ପାଣିବାବୁ, ପାଣିବାବୁଙ୍କର ମୋର ଓଡ଼ିଶାର ସବୁ ଜାଗାକୁ ଯାଇଛୁ କଭର କରିବା ପାଇଁ। ରଣଜି ଟ୍ରଫି ମ୍ୟାଚ୍ ହଉ, ଫୁଟବଲର କିଛି ବଡ ପ୍ରତିଯୋଗିତା ହଉ, ଏ ସବୁକୁ ଆମେ କଭର କରିବା ପାଇଁ ଆମେ ହିଁ ଯାଇଛୁ ଓଡ଼ିଶାର ସବୁ କଣ ଜାଗାକୁ। ନିଜେ ବ୍ୟକ୍ତିଗତ ଭାବରେ ଆପଣ ପଇସା ସ୍ପେଣ୍ଡ କରୁଥିଲେ ନା ଘର ଘର କିଛି ପଇସା, media ଘର house? ପଇସା, ଘର ହିଁ ପଇସା। ମିଡିଆ, ଓଡ଼ିଆ ମିଡିଆରୁ ଯୋଉ ମିଳେ ସେ କିଛି ନଗଣ୍ୟ ମିଳୁଥିଲା କିଛି, କିନ୍ତୁ ବିଶେଷ ନୁହଁ। ଘର ପଇସା। ଅଲଗା ପେଶାଗତ ଧାରାରୁ ଯଦି ଟେଲିଭିଜନ ସହିତ, ଆମେ ସମ୍ପଦ ମହାପାତ୍ରଙ୍କ ସହିତ ଆମର ଗୋଟେ ଟେଲିଭିଜନ ଧାରା ଥିଲା। ଓଡ଼ିଶା ବହୁତ ଲୋକ ଜାଣନ୍ତିନି ଯେ ପ୍ରଥମ ଟେଲିଭିଜନ ଯୋଉ ଯଦି କହିବେ ଯେ ଗୋଟେ ମିଡିଆ ହାଉସର ଟେଲିଭିଜନ ସଂସ୍ଥା, ସେ ହଉଛି ସମ୍ବାଦର ପ୍ରଥମେ ଥିଲା ଇଷ୍ଟର୍ନ ମିଡିଆ ଟେଲିଭିଜନ, ଇଏମ୍ ଟିଭି ବୋଲି, ଯାହାର ମୁଖ୍ୟ ଥିଲେ ସମ୍ପଦ ମହାପାତ୍ର। ତାଙ୍କ ସହିତ ଆମେ ଥିଲୁ ସାଙ୍ଗରେ। ସତ୍ୟପ୍ରକାଶ ନାୟକ, ଯିଏ ଖୁବ ପରେ ନାଁ କଲେ, ସତ୍ୟ ଆଉ ମୁଁ, ତାପରେ ସବ୍ୟସାଚୀ ପାଣିଗ୍ରାହୀ, one of the finest cameraman ଓଡ଼ିଶାର, ଭାରତର ସିଏ, ଆମେ ଗୋଟେ ଗ୍ରୁପ ଥିଲା। ଆମେ ଇଷ୍ଟର୍ନ ମିଡିଆ ଟେଲିଭିଜନ ବୋଲି ସମ୍ବାଦ ଗ୍ରୁପର ଗୋଟେ ଟେଲିଭିଜନ ୱିଙ୍ଗ ହେଇଥିଲା, ଯୋଉଥିରେ ଆମେ ସେ ସମୟରେ 95 ମସିହାରେ, 95ରୁ ପାଖାପାଖି 2 ବର୍ଷ ଆମ ଓଡ଼ିଶା ବୋଲି ଗୋଟେ କାର୍ଯ୍ୟକ୍ରମ ଦୂରଦର୍ଶନରେ ପ୍ରସାରଣ କରୁଥିଲୁ। ପ୍ରତି ରବିବାର ଆସୁଥିଲା ସେଟା ଦିନ 12:30ରୁ 1। ତେଣୁ ସେଟା ଗୋଟେ କଲଚରାଲ ମ୍ୟାଗାଜିନ୍ ପ୍ରୋଗ୍ରାମ ଥିଲା। ତେଣୁ ସେଥି ସେଇ ସେ କାମ ଚାଲିଥିଲା। ସେଥିରୁ ଯାହା ଆୟ ହଉଥିଲା, ଇଏ କ୍ରୀଡ଼ା ସାମ୍ବାଦିକତାରେ ଖର୍ଚ୍ଚ ହଉଥିଲା। ଆଚ୍ଛା, ତାହେଲେ ଏଇ ଟେକ୍ନିକ ୟୁଜ କରୁଥିଲେ ଆପଣ। ସେପଟୁ ଆସୁଥିଲା ପଇସା, ଏପଟେ ଉଡା ଯାଉଥିଲା। କିନ୍ତୁ ଯେହେତୁ ନିଶା ଥିଲା କ୍ରୀଡ଼ା ସାମ୍ବାଦିକତା କରିବା, ତେଣୁ ସେ ନିଶାକୁ କେମିତି ଆଗକୁ ବଢା ଯାଇପାରିବ, ସେଇଥିପାଇଁ ଯାହା ଟେଲିଭିଜନ କାମରୁ ଆୟ ହଉଥିଲା ବା ଇଷ୍ଟର୍ନ ମିଡିଆ ଟେଲିଭିଜନ ହଉ, ତାପରେ ପରେ ଆମମାନେ ସମ୍ପଦ ଭାଇ ଆମମାନେ ମିଶିକି ଗୋଟେ ଆଇଆର ଟିଭି ବୋଲି, ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟର୍ସ ଟେଲିଭିଜନ ବୋଲି ଗୋଟେ କାର୍ଯ୍ୟ, ଗୋଟେ ସଂସ୍ଥା କରିଥିଲୁ, ଯିଏ ଦିଲ୍ଲୀରୁ ପ୍ରସାରିତ ହଉଥିବା ଯେତେ କାର୍ଯ୍ୟକ୍ରମ, ଆପଣ ଜନବାଣୀ କୁହନ୍ତୁ, ଆପଣ ଏନଡିଟିଭି ପାଇଁ କୁହନ୍ତୁ, ଆପଣ ବିନୋଦ ଦୁଆଙ୍କ କାର୍ଯ୍ୟକ୍ରମ ପାଇଁ କୁହନ୍ତୁ, ସବୁ ପାଇଁ ଏଠୁ ଓଡ଼ିଶାର ଯୋଉ ଭିଜୁଆଲ ଯାଉଥିଲା, ଓଡ଼ିଶାର ଯୋଉ ଭିଡିଓ ଫୁଟେଜ ଯାଉଥିଲା, ଭିଡିଓ ଅଡିଓ ଫୁଟେଜ ଯାଉଥିଲା, ତାହା ଆଇଆର ଟିଭି କରିକି ପଠଉଥିଲା, ଦିଲ୍ଲୀକୁ ପଠଉଥିଲୁ ଆମେ। ଆଚ୍ଛା ସାର୍, ଯୋଉ ସ୍ପୋର୍ଟସ ଆମର, ଯୋଉ ଆପଣ କହିଲେ ସ୍ପୋର୍ଟସ ବହୁ ମାତ୍ରାରେ ନେଗ୍ଲେକ୍ଟେଡ ହଉଥିଲା, ଆମର ଓଡିଶା ସ୍ପୋର୍ଟସ ଟାକୁ କେହି ଜାଣିନଥିଲେ, ଓଡିଶା ସ୍ପୋର୍ଟସ ପର୍ସନ କୁ ବି କେହି ଜାଣିନଥିଲେ, କୋଚ୍ କୁ ବି କେହି ଜାଣିନଥିଲେ କି କଣ କଣ ଇଭେଣ୍ଟସ ବି କଭର କରାଯାଉଛି ମିଡିଆ ଜାଣିନଥିଲା। ତ ସେଇଟା ଆପଣ ସେଇ ଇନିସିଏଟିଭ ନବା ପରେ କେତେ ମାତ୍ରାରେ ସୁଧୁରିଛି, କେତେ ରେକଗ୍ନିସନ ମିଳିଛି ଆମର ଓଡିଶା ସ୍ପୋର୍ଟସକୁ? ନାଇଁ, ଓଡିଶାରେ ଖାଲି ଖେଳକୁ ନେଇକି ସ୍ପେସ୍ ନଥିଲା ଖବର କାଗଜରେ ବା ପତ୍ର ପତ୍ରିକାରେ ଯେ ଖେଳ ପାଇଁ ଗୋଟେ ପୁରା ପୃଷ୍ଠା ଦିଆଯାଇ ପାରିବ, ସେ ଧାରଣା ନଥିଲା। 1984ରେ ସମ୍ବାଦ ଆସିବା ପରେ ସେ ଗୋଟେ ପୃଷ୍ଠା, ପଛ ପୃଷ୍ଠାଟା, ଅର୍ଥାତ୍ 8 ନମ୍ବର ପେଜଟା, ପେଜ 8ଟା ବା ଶେଷ ପୃଷ୍ଠାଟି ଖେଳ ପାଇଁ ଦେଲେ। ସେତେବେଳେ ଓଡିଶାରେ ଗୋଟେ ଅଦ୍ଭୁତ ଜାଗରଣ ସୃଷ୍ଟି ହେଲା, ଅଦ୍ଭୁତ ଆଗ୍ରହ, ଅଦ୍ଭୁତ ଉତ୍ସାହ ହେଲା। ଲୋକ ଖେଳ କଥା ପୁରା ପୃଷ୍ଠା ପଢିଲେ। ଟେଷ୍ଟ ମ୍ୟାଚରେ ଗାଭାସ୍କରଙ୍କ କଥା, ସେ କପିଲ ଦେବଙ୍କ କଥା, ସେଠି ଗୋଟେ ଷ୍ଟେଫି ଗ୍ରାଫଙ୍କ କଥା, ସମସ୍ତଙ୍କ କଥା ଯେତେବେଳେ ପଢିଲେ ଓଡିଆରେ, ସେତେବେଳେ ସେମାନେ ଗୋଟେ ଆଗ୍ରହ ହେଲା, ଲୋକ ଦେଖିଲେ ଏବଂ ପରେ ଦେଖାଗଲା ଯେ ଖେଳ ପୃଷ୍ଠାଟାକୁ ବେଶୀ ଆଗ୍ରହ କରୁଛନ୍ତି ଲୋକ। ତାପରେ ପରେ ଅନ୍ୟ ଯେତେ ଖବରକାଗଜ ଗୁଡିକ ସେ ସମୟରେ ଥିଲେ, ସେତେ ସେମାନେ ସେଠୁ ଗୋଟେ ଗୋଟେ ପେଜ ଦବା ବାଧ୍ୟ ହେଲେ ଦବା ପାଇଁ। ତା ସହିତ ଗୋଟେ ସ୍ପେଶାଲ ପେଜ, ଧରିତ୍ରୀ ସେତେବେଳେ ସମୟରେ ସ୍ପେଶାଲ ପେଜ, ଶୁକ୍ରବାର ଦିନ ଗୋଟେ ପୁରା ପୃଷ୍ଠା କେବଳ ଖେଳ ପେଜ ହିସାବରେ ଦଉଥିଲେ। ତାପରେ ପ୍ରଗତିବାଦୀ ଶନିବାର ଦିନ ଗୋଟେ ପୁରା ପୃଷ୍ଠା କେବଳ ଖେଳ ପାଇଁ ଦଉଥିଲେ, ମାନେ ବିଶେଷ ଆର୍ଟିକଲ୍ସ, ବିଶେଷ ପ୍ରବନ୍ଧ, ବିଶେଷ ସାକ୍ଷାତକାର ଖେଳ ବାବଦରେ, ମାନେ ଖେଳ ନ୍ୟୁଜ ସହିତ ଗୋଟେ ସ୍ପେଶାଲ ପେଜ ସାପ୍ତାହିକ ସମସ୍ତେ ଦେବା ଆରମ୍ଭ କଲେ, ସବୁ ଖବରକାଗଜ ତାପରେ ବାଧ୍ୟ ହେଲେ ଦେବା ପାଇଁ। ତେଣୁ ଆସ୍ତେ ଆସ୍ତେ ବଢିଲା। ଏବେ ସେଇ ଯୋଉ ପ୍ରୟାସ ଥିଲା 84ରୁ ଆରମ୍ଭ ହୋଇ 85 86ରେ ଆମେ ଯୋଗ ଦେବା ପରେ, ଆମେ କାମ କରିବା ପରେ, ଏବେ ଦେଖନ୍ତୁ ଓଡିଆ ଖବରକାଗଜ ଗୁଡିକରେ, ଓଡିଶାର ଯୋଉ ପ୍ରମୁଖ ଯେତେ ଖବରକାଗଜ ଗୁଡିକ ରହିଛି, ସେମାନେ ବର୍ତ୍ତମାନ 2ରୁ 2.5 ପେଜ ଦଉଛନ୍ତି ଖେଳ। ତେଣୁ ଆପଣ ଭାବନ୍ତୁ, ତା ଅର୍ଥ ଆମେ ଯୋଉ କାମ ଆରମ୍ଭ କଲୁ, ତାର ଯେ ଏକ ବଜାର ଥିଲା, ତାର ଯେ ପାଠକୀୟ ଆଦୃତି ଥିଲା, ତାହା ଯେ ପାଠକୀୟ ସନ୍ତୁଷ୍ଟି ଥିଲା, ପାଠକଙ୍କ ରୁଚି ଅନୁଯାୟୀ ଥିଲା, ତାହା ପ୍ରମାଣିତ ହଉଛି ଯେ 2024ରେ ପ୍ରତ୍ୟେକ ପ୍ରମୁଖ ଓଡିଆ ଖବରକାଗଜ ପାଖାପାଖି 2ରୁ 2.5 ପେଜ କେବଳ ଖେଳ ପାଇଁ ଦଉଛନ୍ତି। ଡିମାଣ୍ଡ ତେଣୁ ବହୁତ ବଢି ଯାଇଛି। ବଢିଛି ଏବଂ ଲୋକ ଚାହୁଁଛନ୍ତି ତାକୁ ପଢିବା ପାଇଁ ଅନ୍ୟ ଅନ୍ୟ ନ୍ୟୁଜ ତୁଳନାରେ। ତେଣୁ ମୁଁ କହିବି ଯେ ଆମେ ଯୋଉ ସଂଘର୍ଷ କରିକି ଆସିଲୁ ଏପର୍ଯ୍ୟନ୍ତ, ତାହା ଏକ ସଫଳତା ଆଡକୁ ବା ତାହା ଏକ ନିର୍ଦ୍ଦିଷ୍ଟ ଧାରା ଆଡକୁ ମୁହାଇଁ ଦେବାରେ ଆମେ ସହାୟକ ହେଇଛୁ। ତେଣୁ ଏଇଟା ଗୋଟେ ଆମ ଜୀବନର ସଫଳତା ନିଶ୍ଚିତ ଭାବରେ। ଆଚ୍ଛା ସାର୍, 2018 ହକି ବିଶ୍ୱକପ୍ ଆପଣଙ୍କୁ କଭର କରିବାକୁ ଦିଆଯାଇନଥିଲା। କିଛି ମାନେ ପୂର୍ବତନ ସରକାରଙ୍କ ସାଙ୍ଗରେ ଆପଣଙ୍କ କିଛି ପର୍ସନାଲ ଏନିମିଟି ଥିଲା କି? ନାଇଁ, ମୋର ତ ବ୍ୟକ୍ତିଗତ ନଥିଲା। ତାହେଲେ କଣ ପାଇଁ ଆପଣ ଇଣ୍ଟରେଷ୍ଟିଂ ଏମିତି କଥା ସଫଳ ହେଉଛି ଯେ ହେଲେ? ଏଇଟା କିଏ ଜାଣନ୍ତିନି ଯେ ବିଶ୍ୱକପର ପୂର୍ବରୁ ଏକ ଆଡଭର୍ଟୋରିଆଲ ବିଭିନ୍ନ ଲିଡିଂ ଓଡିଆ ଖବରକାଗଜରେ ବାହାରିଥିଲା ଯେ ନବୀନ ବାବୁଙ୍କ ସରକାରର ସଫଳତା ବିଭିନ୍ନ ପର୍ଯ୍ୟାୟରେ, ମାନେ ବିଭିନ୍ନ ଦିଗରେ, ତାଙ୍କର ବାଣିଜ୍ୟରେ କଣ, ତାଙ୍କର ଶିଳ୍ପ କ୍ଷେତ୍ରରେ କଣ ସଫଳତା ହେଇଛି, ତା ଭିତରେ କ୍ରୀଡା କ୍ଷେତ୍ରରେ ଯୋଉ ସଫଳତା ହେଇଥିଲା, ତାହା ମୁଁ ଲେଖିଥିଲି। ମତେ ବିଜୁ ଜନତା ଦଳର ଅନୁରୋଧ ହେଇଥିଲା ଯେ ଲେଖିବା ପାଇଁ କ୍ରୀଡା କ୍ରୀଡା କ୍ଷେତ୍ରରେ ନବୀନ ବାବୁଙ୍କ ସରକାରର କଣ ସଫଳତା। ମୁଁ ମୁଁ ଲେଖିଥିବା, ମୁଁ ନିଜେ ଲେଖିଥିଲି। ମତେ ଅନୁରୋଧ କରିଥିଲା ଦଳ। ଗୋଟେ ଫୋନ ପାଇଲି ଯେ ଆପଣ ଗୋଟେ ଲେଖିକି ଦିଅନ୍ତୁ। ଆଉ ମୁଁ ଲେଖିକି ଦେଇଥିଲି ଏବଂ ସେଇଟା ମୋ ବାଇଲାଇନରେ ଯେତେବେଳେ ସେ ଯୋଉ ଗୋଟେ ପାଖାପାଖି 5 ପେଜ 6 ପେଜର ଗୋଟେ ଆଡଭର୍ଟୋରିଆଲ ପ୍ରାୟ ସବୁ ଲିଡିଂ ଓଡିଆ ଖବରକାଗଜରେ ସେ ସମୟରେ ବାହାରିଥିଲା, ଠିକ ବିଶ୍ୱକପ ପୂର୍ବରୁ, ମୁଁ ହିଁ ଲେଖି ଦେଇଥିଲି ଓଡିଶା କ୍ରୀଡାରେ ବା ଓଡିଶା କ୍ରୀଡାର ସଫଳତା ଦିଗରେ ନବୀନ ପଟ୍ଟନାୟକ ସରକାରଙ୍କର କଣ ରହିଛି ଭୂମିକା। କିନ୍ତୁ 2018ରେ ମୁଁ ଦେଖିଲି ମୋ ଆକ୍ରିଡେସନ ଥୁଆ ହେଇଛି, ସେ ପିଲାଟି ମତେ ଦେଲାନି। ସେଦିନ ମୋ ପାଖକୁ ମେଲ ଆସିଥିଲା ଇଣ୍ଟରନ୍ୟାସନାଲ ହକି ଫେଡେରେସନ ଯେ ଆପଣଙ୍କର ଆବେଦନ ସ୍ୱୀକୃତି ପାଇଛି ଏବଂ ଆପଣ ଯାଇକି କାର୍ଡ କଲେକ୍ଟ କରନ୍ତୁ। ହୁଏତ ଯେହେତୁ ନିର୍ଭୟ ମୋର ଯୋଉ ଆମେ ଯୋଉ ଆମ ଖବରକାଗଜ, ଆମେ ଟିକେ ସରକାରଙ୍କର ଭୁଲ ତ୍ରୁଟି ଟିକେ ଅଧିକ ଦେଖଉଥିଲୁ, ତେଣୁ ବୋଧେ ସରକାର ସେତେବେଳେ ଚାହିଁଲେ, ଯୋଉମାନେ ଥିଲେ, ଯେ ଆମର ଯେହେତୁ ଭୁଲ ତ୍ରୁଟି ନିର୍ଭୟ ଦେଖଉଛି, ତେଣୁ ଆମେ ତାଙ୍କୁ ଦବା ନାହିଁ। ସେଥିପାଇଁ ରାଗ ବୋଧେ ରହିଗଲା। ବୋଧେ ବୋଧେ ଭାବୁଛି, ନହେଲେ ଆଉ କିଛି କାରଣ ମତେ ମୁଁ ତ କାହିଁ ଜାଣିପାରୁନି। କିନ୍ତୁ ଅସୁବିଧା କିଛି ନାହିଁ। ଇଏ ଏକ ଜୀବନର ଏକ ଧାରା। ସେ ବହୁତ ଜିନିଷ ଆପଣଙ୍କ ବାଧକ ଆସିବ, ତା ଦ୍ୱାରା ଆପଣ ଆଗକୁ ଯିବେ। ସାର୍, ଗୋଟେ ବ୍ୟକ୍ତିଗତ ଅଭିଯୋଗ ଆମର। ଆପଣ ସାର୍, ଆମେ ବହୁତ ଚେଷ୍ଟା କରୁଛୁ ଆପଣଙ୍କୁ ପଡକାଷ୍ଟରେ ବସିବା ପାଇଁ, ହେଲେ ଆପଣ ଟାଇମ ଦେଇନାହାନ୍ତି, କାହିଁକି? ସମୟ ବହୁତ ଅସୁବିଧା। ପାରିବାରିକ ସମୟ ରହିଛି, ଆଧ୍ୟାତ୍ମିକ ଦିଗ ପାଇଁ କାମ ରହିଛି, ଆଉ ପଢାପଢି କରେ। ଏବେ ତ ଆପଣ ମୋ ସହିତ କଥା ହଉଛନ୍ତି। ମୁଁ ସମୟ ନ ଫାଇନାଲି ଦେଇ ଆମେ ଆମ ସମୟ ଭିଉଅର୍ସ ସମୟ ମାନଙ୍କ ପାଇଁ ନେଇ ଆସିଲୁ ଆପଣଙ୍କୁ। ସମୟ ଯଦି ମୁଁ ନ ଦେଇଥାନ୍ତେ, ଆପଣ ମତେ କଥା ହେଇପାରିନଥାନ୍ତେ। ହୁଏତ ସବୁର ଯୋଉ ଅପେକ୍ଷାର ଫଳ ସବୁବେଳେ ମିଠା ଥାଏ, ଇଏ ବୋଧେ ଅପେକ୍ଷାର ଫଳ। ଆପଣ ପ୍ରିପାରେସନ ଟା କେମିତି କରିଥିଲେ? ମାନେ ଯେତେବେଳେ ଜାଣିଲେ କି ମତେ ପ୍ୟାରିସ ଅଲିମ୍ପିକ୍ସ ଯିବାର ଅଛି, ତାର ପ୍ରି ପ୍ରିପାରେସନ ଟା କଣ ଥିଲା ଆପଣଙ୍କ ପାଖରେ? ଦେଖନ୍ତୁ, ସବୁଠୁ ମାନେ ବଡ କେମିତି କଥା prepare ସବୁଠୁ ବଡ କରିଥିଲେ? କଥା ଥିଲା ଭିସା ଆଣିବା ଏବଂ ଟିକେଟ ଏବଂ ଆକୋମୋଡେସନ। ସେଠି ବହୁତ ଲୋକ ଅନେକ ଲୋକ ଭାବନ୍ତି ଓଡିଶାର ବା ଅନେକ ଲୋକ ମତେ ମଧ୍ୟ, ମୁଁ ଯେତେବେଳେ ପହଞ୍ଚିଲି ପ୍ୟାରିସରେ, ସୋସିଆଲ ମିଡିଆରେ ମତେ ସବୁ ଦେଲେ ଯେ ବଢିଆ, ଆପଣ ବଢିଆ ବୁଲିବେ, ମାଗଣା ସବୁ ଖାଇ ପିଇ ଆସିବେ। କିଛି ମାଗଣା ନଥାଏ। ମୁଁ ଏଟା କ୍ଲାରିଫାଇ କରିବାକୁ ଚାହିଁବି। ସମସ୍ତେ ଜାଣିବା ଦରକାର, ଆଗାମୀ ଯୋଉମାନେ ଯିବେ, କୌଣସି ମାଗଣା ନୁହଁ। ଆପଣଙ୍କୁ ସବୁ କରିବାକୁ ପଡିବ। ଆପଣଙ୍କୁ ଫ୍ଲାଇଟ୍ ଟିକେଟ କରିବାକୁ ପଡିବ, ଯୋଉଠି ରହିବେ ସେ ବ୍ୟବସ୍ଥା କରିବାକୁ ପଡିବ, ଖାଇବା ପିଇବା ବ୍ୟବସ୍ଥା କରିବ। ଏପରିକି ମିଡିଆ ସେଣ୍ଟରରେ ମଧ୍ୟ ପାଣି ବୋଟଲ ନଥିଲା। ଆମେ ଆମେ ମୁଁ 45 ଟଙ୍କା ଭାରତୀୟ ଇଏରେ 45 ଟଙ୍କା ଦେଇକି ଗୋଟେ 45 ଟଙ୍କାର ଗୋଟେ ପାଣି ବୋଟଲ ପିଇଲି। ସେଇ ପାଣି, ସେଇ ବୋଟଲଟା ପରବର୍ତ୍ତୀ ସମୟରେ ବ୍ୟବହାର କଲି ଇଏ କରିବା ପାଇଁ, ମାନେ ପାଣି ସଂଗ୍ରହ କରିବା ସକାଶେ। ତେଣୁ ପାଣି ବୋଟଲ ବି ମିଳେନି ଆପଣଙ୍କୁ। ତେଣୁ ପାଣି ବୋଟଲ ଯେହେତୁ ମିଳେନି, ଆପଣ ଖାଇବା, ଯୋଉ ଆକୋମୋଡେସନ, ସବୁ ଜିନିଷ ଆପଣଙ୍କୁ ହିଁ କରିବାକୁ ପଡେ। ତେଣୁ ତା ପାଇଁ ବହୁତ ଦୌଡ଼ା ଧାପଡା କରିବାକୁ ପଡିଲା। ଭିସା ପାଇଁ ଯିବାକୁ ପଡିଲା ଦୁଇଥର। ଭିସା ଏତେ ସହଜ ନୁହଁ। ତେଣୁ ଭିସା ପାଇଁ ଯିବାକୁ ପଡିଲା। ଆପଣ ଭିସା ପାଇଁ ଯିବାକୁ ପଡିଲେ ଆପଣଙ୍କର ବାୟୋମେଟ୍ରିକ୍ସ ଦେବାକୁ ପଡେ। ତେଣୁ ଅନେକ ଅନେକ ଧାରା ରହିଛି, ଯୋଉ ଧାରାକୁ ପାର ହେଲା ପରେ ଯାଇକି ଆପଣ କୌଣସି ଅଲିମ୍ପିକ୍ସ ପାଇଁ କଭର କରିବେ। କିନ୍ତୁ ପ୍ରସ୍ତୁତି ଯେହେତୁ ମୁଁ ଆଗରୁ ମଲ୍ଟି ସ୍ପୋର୍ଟସ ଇଭେଣ୍ଟ ଅନେକ କରିଥିଲି, ନ୍ୟାସନାଲ ଗେମ୍ସ ହଉ ବା ଅନ୍ୟାନ୍ୟ ପ୍ରତିଯୋଗିତା, ତେଣୁ ମୁଁ ଜାଣିଥିଲି ଯେ କଣ ମୋର ଚ୍ୟାଲେଞ୍ଜେସ୍ ଆସିବାକୁ ଯାଉଛି। କିନ୍ତୁ ପ୍ୟାରିସରେ ପହଞ୍ଚି ଗଲା ପରେ ସେ ଯୋଉ ମ୍ୟାଗ୍ନିଚ୍ୟୁଡ, ସେ ଯୋଉ ବିଶାଳତା, କ୍ରୀଡ଼ା କ୍ରୀଡ଼ା ମହାକୁମ୍ଭର କଭର କରିବା ପାଇଁ, ଅଲିମ୍ପିକ୍ସ କଭର କରିବା ପାଇଁ ଯୋଉ ଯୋଉ ତାର ଯୋଉ ବିଶାଳତା, ବିଶାଳ ରୂପ, ଆପଣ ଯେତେବେଳେ ମୁଖ୍ୟ ସାମ୍ବାଦିକ ମାନଙ୍କ ପାଇଁ ଯୋଉ ମୁଖ୍ୟ ମିଡିଆ ସେଣ୍ଟର ହୋଇଥିଲା, ସେତେବେଳେ ଯେତେବେଳେ ଆପଣ ପହଞ୍ଚିବେ, 3000, 5000 ସାମ୍ବାଦିକ ଆପଣଙ୍କ ସହିତ ଅଛନ୍ତି। ତେଣୁ ଆପଣ ଆପଣ ଭାବନ୍ତୁ, ସେତେବେଳେ ଆପଣ ଅନୁଭବ, ସେ ଅନୁଭବଟା କଣ? ଆପଣ 206ଟା ଦେଶର ପାଖାପାଖି 5000ରୁ 8000 ସାମ୍ବାଦିକ ଏକାଠି ଆପଣଙ୍କ ସହିତ କାମ କରୁଥିବେ, ଆପଣଙ୍କ ସହିତ ମୁଭ୍ କରୁଥିବେ, ଆପଣଙ୍କ ସହିତ ଯାଉଥିବେ। ଭାଷାର ସମାନତା ନାହିଁ, ତଥାପି ଯେ ଆପଣ ସମସ୍ତେ ଏକ, ଆପଣ ସମସ୍ତେ କ୍ରୀଡ଼ା ସାମ୍ବାଦିକ, ଆପଣ ଆସିଛନ୍ତି ଅଲିମ୍ପିକ୍ସ କଭର କରିବାକୁ, ଏଇ ଯୋଉ ଭାବନା ତ ସେ ଯେତେବେଳେ କହିଲେ କମ୍ୟୁନିକେସନ ଗ୍ୟାପ୍ ଟା ରହୁଛି, ସେଇଟା କେମିତି ଆପଣ କମ୍ୟୁନିକେସନ ମାନେ ଭାଷାଗତ। ଦେଖନ୍ତୁ, ଦକ୍ଷିଣ କୋରିଆର ଜଣେ ସାମ୍ବାଦିକ, ସେ ତ ପ୍ରାୟତଃ ଇଂରାଜୀ ଭଲ କରି କହିପାରନ୍ତିନି। ଏପରିକି ଫ୍ରାନ୍ସରେ ମଧ୍ୟ ସାଧାରଣ ଲୋକେ ଫ୍ରାନ୍ସରେ ମଧ୍ୟ ଇଂରାଜୀ କୁହନ୍ତି ନାହିଁ। ତେଣୁ ତା ଭିତରେ ଆପଣ କୋଉଠି ବାଟ ପଚାରିକି ଯିବା କି କଣ ଗୋଟେ କାହାଠୁ ଗୋଟେ କିଛି ଖବର ସଂଗ୍ରହ କରିବା, ଆପଣ ବହୁତ ଦେଶର ଯୋଉ ସାମ୍ବାଦିକ ଆସିଥିଲେ, ସେମାନେ ଇଂରାଜୀ ମଧ୍ୟ ଭଲ କରି କହିପାରନ୍ତି କହିପାରୁନାହାନ୍ତି ନଥିଲେ। ତେଣୁ ସେମାନଙ୍କ ଠାରୁ କିଛି ଗୋଟେ ଖବର କରିବା, କିଛି ଜାଣିବା, କିଛି ଗୋଟେ ତାଙ୍କ ଠାରୁ ପରାମର୍ଶ ନେବା ଟିକେ କଷ୍ଟକର ଥିଲା। କିନ୍ତୁ ଆଜିକାଲି ସବୁ ମୋବାଇଲରେ ସବୁ ବିଭିନ୍ନ ଆପ୍ ଆସିଗଲାଣି, ଯୋଉଥିରେ କି ସେମାନେ ଟ୍ରାନ୍ସଲେଟ କରିଦଉଛନ୍ତି। କୋରିଆରେ ସେମାନେ କହୁଥିଲେ, ସାଙ୍ଗେ ସାଙ୍ଗେ ଟ୍ରାନ୍ସଲେଟ ହେଇକି ସେ ଆମେ ଶୁଣିପାରୁଥିଲୁ ଇଂରାଜୀରେ। ତେଣୁ ସେ ଅନୁସାରେ ତାଙ୍କ ସହିତ ଭାବର ଆଦାନ ପ୍ରଦାନ ହଉଥିଲା। ଫ୍ରାନ୍ସର ଲୋକମାନଙ୍କ ସହିତ ମଧ୍ୟ, ଡ୍ରାଇଭର ଯୋଉମାନେ ଗାଡି ଚାଳକ ଥିଲେ, ସେମାନଙ୍କ ସହିତ ମଧ୍ୟ ସେମିତି ଆପ ର ବ୍ୟବହାରରେ କଥାବାର୍ତ୍ତା କରିବାର ସୁଯୋଗ ଥିଲା। ବହୁତ କମ ଲୋକ ମୁଁ ଦେଖିଲି ପ୍ୟାରିସରେ ବା ଭେଟିଲି, ଯୋଉମାନେ କି ଇଂରାଜୀରେ ସକ୍ଷମ ଥିଲେ। ପ୍ରାୟତଃ ଫ୍ରାନ୍ସର ଲୋକେ ବା ବିଶେଷ କରି ପ୍ୟାରିସର ଯୋଉମାନଙ୍କ ସହିତ ଆମର ସମ୍ପର୍କ ହେଲା, ତା ଭିତରୁ 90 ଭାଗ ଲୋକ ଇଂରାଜୀରେ କହିବା ପାଇଁ ସେମାନେ ଆଗ୍ରହୀ ନଥିଲେ କି ସେମାନେ ଇଂରାଜୀର ବ୍ୟବହାର ନିଜେ ତାଙ୍କ ଜୀବନ ଧାରାରେ କେବେ କରିନାହାନ୍ତି ବୋଲି ମନେ ହେଲା। ସେମାନେ ନିଜ ଫରାସୀ ଭାଷାକୁ ନେଇ ସେମାନେ ବେଶ ଖୁସି। କେତେ କୋଅପରେଟିଭ ଥିଲେ ସେମାନେ? ବହୁତ ବହୁତ ଥିଲେ, ବହୁତ ଥିଲେ। ବହୁତ କୋଅପରେଟିଭ। ବହୁତ ଥିଲେ। କିନ୍ତୁ ସେଥିରେ କଣ ହେଇଥିଲା, ଅଲିମ୍ପିକ୍ସରେ ଯେତେବେଳେ ଆୟୋଜନ ହୁଏ, ସେତେବେଳେ କେବଳ ଆୟୋଜକ ଦେଶ କରେ ନାହିଁ, ଏ ସାରା ବିଶ୍ୱରୁ ଭଲେଣ୍ଟିୟର, ସ୍ୱେଚ୍ଛାସେବୀ ପହଞ୍ଚନ୍ତି ସାହାଯ୍ୟ କରିବା ପାଇଁ। ଆମ ଓଡିଶାରୁ ମଧ୍ୟ କିଛି ଜଣେ ସ୍ୱେଚ୍ଛାସେବୀ ଥିଲେ। ଭାରତରୁ ମଧ୍ୟ ପ୍ରଚୁର ପ୍ରଚୁର ଥିଲେ। ବାଙ୍ଗାଲୋରରେ କାମ କରୁଥିବା IT ଇଣ୍ଡଷ୍ଟ୍ରିର ବହୁତ ପୁଅ ଝିଅ ମୁଁ ଦେଖିଲି, ୟଙ୍ଗ ପୁଅ ଝିଅ, ସେମାନେ 1.5 ମାସ ତାଙ୍କର ଚାକିରିରୁ ନେଇକି ସେମାନେ ଯାଇକି ସେଠି ସାହାଯ୍ୟ କରୁଥିଲେ। ଯେଉଁମାନେ ଆଉ ଯୋଉମାନେ ଫ୍ରାନ୍ସରେ ପଢୁଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ଅଣ ଫରାସୀ ପୁଅ ଝିଅ, ଯୋଉମାନେ ଇଂରାଜୀରେ ବେଶ ସକ୍ଷମ, ଇଂରାଜୀରେ ଯୋଉମାନେ କହିବା ପାଇଁ ଯୋଗ୍ୟ, ସେମାନେ ସମସ୍ତେ, ପ୍ରାୟ ସମସ୍ତେ ସ୍ୱେଚ୍ଛାସେବୀ ବନିଥିଲେ। ତେଣୁ ସେମାନଙ୍କ ଦ୍ୱାରା, ସେଇ ଭଲେଣ୍ଟିୟର ମାନଙ୍କ ଦ୍ୱାରା ଆପଣ ଯାହା କମ୍ୟୁନିକେଟ କରିବେ। ପ୍ରତି ସେଣ୍ଟରରେ, ପ୍ରତି ରାସ୍ତାରେ, ପ୍ରତି ଇଏରେ ସେମାନେ ଥିଲେ, ଭଲେଣ୍ଟିୟର୍ସ ମାନେ, ସ୍ୱେଚ୍ଛାସେବୀ ମାନେ ଥିଲେ, ଯୋଉମାନେ କି ଆପଣଙ୍କୁ ଠିକ ଠିକ ବାଟ, କୋଉ ଷ୍ଟାଡିୟମ ଯିବା ପାଇଁ କୋଉ ବାଟେ, ଟ୍ରାମ୍ କୋଉଠି, କୋଉ ଷ୍ଟେସନକୁ ଆପଣ ଯିବେ, କି ମେଟ୍ରୋରେ କୋଉ ମେଟ୍ରୋ ଧରିଲେ ଆପଣ କୋଉ ଷ୍ଟେସନ, କୋଉ ଷ୍ଟାଡିୟମରେ ପହଞ୍ଚିବେ, କି ଷ୍ଟାଡିୟମରେ ଆପଣଙ୍କ ପାଇଁ ବସିବା ଜାଗା କୋଉଠି, ଆପଣଙ୍କ ଖେଳାଳି ମାନଙ୍କୁ ଭେଟିବେ କୋଉ ସ୍ଥାନରେ, ଏସବୁ ଜିନିଷ ଯୋଉ ଯୋଉ ଭଲେଣ୍ଟିୟର୍ସ ମାନେ ଥିଲେ, ଯୋଉ ସ୍ୱେଚ୍ଛାସେବୀ ମାନେ ଥିଲେ, ସେମାନେ ସମସ୍ତେ ଥିଲେ ବିଭିନ୍ନ ଦେଶର। ଭାରତର ମଧ୍ୟ ବହୁ ଜଣ ଥିଲେ। ଜଣେ ଓଡ଼ିଶାର ମଧ୍ୟ ଜଣେ ମଧ୍ୟ ସେ ସୁଟିଂରେ ଆଜ ଏ ଭଲେଣ୍ଟିୟର, ଜଣେ ଓଡ଼ିଆ ମଧ୍ୟ, କଲିକତାରେ ରହୁଥିବା ଜଣେ ଓଡ଼ିଆ, ସେ ମଧ୍ୟ ସେଥିରେ ସାମିଲ ଥିଲେ। ଭାରତୀୟ ବହୁତ ଥିଲେ, ଚୀନର ଥିଲେ ବହୁତ, ଆଫ୍ରିକୀୟ ଦେଶମାନଙ୍କର ବହୁତ ଥିଲେ। ଯୋଉମାନେ ବିଶେଷ କରି ଫ୍ରାନ୍ସରେ ବର୍ତ୍ତମାନ ପଢୁଛନ୍ତି, ସେମାନଙ୍କର ସାହାଯ୍ୟ ନିଆଯାଇଥିଲା। ଆନ୍ତର୍ଜାତିକ ଅଲିମ୍ପିକ କମିଟି ନେଇଥିଲା। ସେମାନେ ବହୁତ ସାହାଯ୍ୟ କରିଛନ୍ତି। ଆଚ୍ଛା, ତାହେଲେ ବିଶେଷ କିଛି ହଇରାଣ ହେଇନାହାନ୍ତି ଆପଣ? ହଇରାଣ ଖାଇବାକୁ ନେଇ ହେଲା। କାରଣ ସେଠି ସବୁ ଖାଦ୍ୟରେ ପ୍ରାୟତଃ ଗୋମାଂସ। ଆଉ ଆପଣଙ୍କ ପାଖେ ଏତେ ପଇସା ନେଇ ୟୁରୋପ ନେଇକି ଯିବାକୁ ପଡିବ। ଆପଣ ଭାରତୀୟରେ ଧରନ୍ତୁ, ଆପଣ 8500 ଟଙ୍କା ଖର୍ଚ୍ଚ କଲେ ଯାଇକି ଆପଣ ଗୋଟେ 100 ୟୁରୋ ପାଇବେ। ତେଣୁ ଆପଣ କେତେ ଭାରତୀୟ ମୁଦ୍ରାରେ ନେଇକି ଯିବେ ଯେ ସେ ଅନୁସାରେ ଆପଣ ସେଠି ଖର୍ଚ୍ଚ କରିବେ? ତେଣୁ ୟୁରୋରେ ଖର୍ଚ୍ଚ କରିବା କଷ୍ଟକର ଆମମାନଙ୍କ ପାଇଁ, ଭାରତୀୟ ଲୋକଙ୍କ ପାଇଁ, ବିଶେଷ କରି ଓଡ଼ିଆ ସାମ୍ବାଦିକ ପାଇଁ। ତେଣୁ ସେଠି ଖାଇବା ଅସୁବିଧା ଥିଲା। ତେଣୁ ଆମେ ନିଜେ ରୋଷେଇ କରୁଥିଲୁ। ଯୋଉ ଆପାର୍ଟମେଣ୍ଟ ଭଡା ନେଇଥିଲୁ ରହିବା ପାଇଁ, ଆମେ ଚାରି ଜଣ ସାମ୍ବାଦିକ, ଆମେ ରୋଷେଇ କରୁଥିଲୁ। ଏଠୁ କିଛି ଚାଉଳ, ଡାଲି, ଚିନି, ଚା ପତି, ଲୁଣ ଏସବୁ ନେଇକି ଯାଇଥିଲୁ ଭାରତରୁ। ଆଉ ସେଠି ମଧ୍ୟ ସୁପର ମାର୍କେଟରୁ କିଣିଲୁ ଆଳୁ ଆଉ ଅନ୍ୟାନ୍ୟ ଅଣ୍ଡା, ବ୍ରେଡ, କ୍ଷୀର ସେଠୁ କିଣୁଥିଲୁ ଏବଂ ନିୟମିତ ରୋଷେଇ ହଉଥିଲା। ରୋଷେଇ ମୁଁ କରୁଥିଲି। ଅନ୍ୟମାନେ ଯୋଉମାନେ ଆଗରୁ ଜାଣିଥିଲେ ଏସବୁ ମୁଁ ପ୍ରକାର ହଁ, ମୁଁ ରୋଷେଇ ଭଲ କରେ, ରୋଷେଇ ବହୁତ ଭଲ କରେ। ଆଉ ମୋ ସହିତ ଯୋଉମାନେ ଥିଲେ, ମୋ ଠାରୁ ବୟସ୍କ ଥିଲେ। ଆସାମର ଜଣେ ଥିଲେ ବନ୍ଧୁ, ତ୍ରିପୁରାର ଜଣେ ବନ୍ଧୁ ଥିଲେ, ପଶ୍ଚିମବଙ୍ଗର ବେଙ୍ଗଲର ଜଣେ ବନ୍ଧୁ ଥିଲେ। ସେମାନେ ଯେହେତୁ ବୟସ୍କ ଥିଲେ, ସେମାନେ ବିଶେଷ କିଛି ରୋଷେଇବାସ ଜାଣିନଥିଲେ। ତେଣୁ ମୁଁ ରୋଷେଇ କରୁଥିଲି। ଦୁଇ ଓଳି ଆମେ ଭାତ ଖାଉଥିଲୁ। ଭାତ ନିହାତି ଦୁଇ ଓଳି ଖାଉଥିଲୁ। ରାତି 12ଟା 1ଟାରେ ଫେରିଲେ ମଧ୍ୟ ଅଧଘଣ୍ଟା ଘଣ୍ଟା ଭିତରେ କରିକି ଖାଇକି ଆମେ ଶୋଉଥିଲୁ। ଆଳୁ ଦମ ହଉଥିଲା, ଡାଲମା ହେଇଛି, ଆଉ ବାଇଗଣ ଭର୍ତ୍ତା ହେଇଛି। ଏତେ ସବୁ କରିସାରିଛନ୍ତି, ହଁ। ଆରେ ବାଃ। ହଁ, ଆଳୁ ଭଜା ହେଇଛି, ସେ ଅଣ୍ଡା ଝୋଳ ହେଇଛି। ସେ ସେ ପ୍ରାୟ 25 ଦିନ ଆମେ ସବୁଦିନ ଖାଇଛୁ ନିଜେ ରୋଷେଇ କରିକି। ତାହେଲେ ଭିଉଅର, ସମ୍ବିତ ସାର୍ଙ୍କ ଭଳିଆ ଟିକେ ରୋଷେଇ କରିବା ଶିଖିଥାନ୍ତୁ। କେତେବେଳେ ବି କୋଉ ପରିସ୍ଥିତିରେ ଆପଣଙ୍କୁ ଦରକାର ହେଇପାରେ। ନିହାତି ନିହାତି ଶିଖିବା କଥା। ବିଶେଷ କରି ବାହାରକୁ ଗଲା ବେଳେ ଆପଣ ଯଦି ଗୋଟେ ଛୋଟିଆ ପ୍ରେସର କୁକରଟେ ନେଇ ଚାଲିଯିବେ, ଆପଣଙ୍କ ଅନ୍ୟ ଜିନିଷ, ପ୍ରାୟତଃ ଜିନିଷ ମିଳିବ ସବୁଠି। ବିଶ୍ୱର ସବୁ ଜାଗାରେ ବିଭିନ୍ନ ଜିନିଷ ସବୁ ଜିନିଷ ମିଳୁଛି। ଭାରତୀୟ ଜିନିଷ ତ ମିଳୁଛି। ଆଉ ସେଠି ଫ୍ରାନ୍ସରେ ମୁଁ ଦେଖିଲି, ପ୍ରାୟତଃ ଯୋଉ ଛୋଟ ଛୋଟ ଦୋକାନ ଗୁଡ଼ିକ ଅଛି, ବାଂଲାଦେଶର ଆଉ ଶ୍ରୀଲଙ୍କାର ଯୋଉମାନେ ଫ୍ରାନ୍ସକୁ ଚାଲି ଯାଇଛନ୍ତି, ସେମାନେ ସବୁ ଦୋକାନ କରିଛନ୍ତି। ସେମାନେ ବିକୁଛନ୍ତି ଛୋଟ ଛୋଟ ଷ୍ଟ୍ରିଟ୍, ଗୋଟେ ଗୋଟେ ଷ୍ଟ୍ରିଟ୍ରେ ଦିଟା ଲେଖେ ସେମିତି ଛୋଟ ଛୋଟ ଯୋଉ ଗ୍ରୋସରୀ ଷ୍ଟୋର ଯେମିତି ଆମେ ଓଡ଼ିଶାରେ କହୁ, ସେମିତିଆ ଦୋକାନ ସବୁଠି ଅଛି। ସେ ଦୋକାନ ଗୁଡ଼ିକ ସବୁ ମିଳେ, ଏପରିକି ମଦ ମଧ୍ୟ ମିଳେ ସେଇ ଛୋଟ ଦୋକାନ ଗୁଡ଼ିକ। ଆଉ ସେଠି ଫ୍ରାନ୍ସରେ ମୁଁ ଦେଖିଲି, ବିଶେଷ କରି ପ୍ୟାରିସରେ ଦେଖିଲି, ତାଙ୍କର ବିୟର ଆଉ ୱାଇନ୍ ଇଏ ଗୋଟେ ସାଧାରଣ କଥା। ସକାଳ 6ଟାରୁ ଲୋକ ମଦ ପିଇବା ବା ବିୟର ଆଉ ୱାଇନ୍ ପିଇବା ଆରମ୍ଭ କରୁଛନ୍ତି ଏବଂ ସେମାନେ ଯାଉଛନ୍ତି, ସେମାନେ ରାତି ଢେର ରାତି ପର୍ଯ୍ୟନ୍ତ, ରାତି 1 ପର୍ଯ୍ୟନ୍ତ ମଧ୍ୟ ସେମାନେ ସେଠି ସେଠି ପିଉଥାନ୍ତି। ମାନେ ଯୋଉ ବିୟର ପିଇବା ଆଉ ୱାଇନ୍ ପିଇବାଟା ସେଠି ଗୋଟେ ଅତ୍ୟନ୍ତ ସାଧାରଣ ସଂସ୍କୃତି ଭଳି ମତେ ଲାଗିଲା। ସେଇଟା ଗୋଟେ ନିଆରା ଜିନିଷ ଥିଲା ସେଇଟା ଆମମାନଙ୍କ କଣ ପାଇଁ। ସାର୍, ଥଣ୍ଡା ପରିବେଶ ଯୋଗୁ ମାନେ ଲୋକମାନେ ନାଇଁ, ସେମିତି ଥଣ୍ଡା ନଥିଲା। ଏବେ ଯୋଉ ଏବେ ଏବେ ଆମେ ଯେତେବେଳେ ଅଲିମ୍ପିକ୍ସ ହଉଥିଲା ବା ଏବେ ଯୋଉ ପାରା ଅଲିମ୍ପିକ୍ସ ସରିଲା ପ୍ୟାରିସରେ, ଇଏ ଗ୍ରୀଷ୍ମ ସମୟ। ଏଇଟା ୟୁରୋପରେ ଗ୍ରୀଷ୍ମ ସମୟ। ଏଥର ବହୁତ ଗରମ ପଡିଥିଲା। ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ଥିଲେ। ଆମେ ଯୋଉମାନେ 47, 48 ଭୁବନେଶ୍ୱର, କଟକରେ, ଓଡ଼ିଶାରେ ଭୋଗିକି ଯାଇଛୁ, ସାମ୍ନା କରି ଯାଇଛୁ, ଆମମାନଙ୍କ ପାଇଁ, ମୋ ପାଇଁ ମଧ୍ୟ ବହୁତ ଅସହ୍ୟ ହେଇ ପଡିଲା ପ୍ୟାରିସର ଗରମ। ଆଉ ସେଠି ଘର ଗୁଡାକରେ ଫ୍ୟାନ ନାହିଁ, ଫ୍ୟାନର ବ୍ୟବସ୍ଥା ହିଁ ନାହିଁ, ଏସିର ବ୍ୟବସ୍ଥା ନାହିଁ ସେଠି। ତେଣୁ ଆମକୁ କିଛି ଦିନ ଟିକେ ଶୋଇବା ପାଇଁ ଅସୁବିଧା ହେଲା ମଝିରେ 2-3 ଦିନ, କାରଣ ପ୍ରଚୁର ଗରମ ଥିଲା। ପଙ୍ଖା ନଥିଲା ଆଉ ତାର ତାଙ୍କର ସିଷ୍ଟମ କଣ ସାର୍? ଫ୍ୟାନ ନାହିଁ, ଏସି ଫ୍ୟାନ ନାହିଁ। ତାଙ୍କର ହଉଛି ହିଟର, ତାଙ୍କର ହଉଛି ଯେ ଥଣ୍ଡା ବେଶୀ ପଡେ। କିନ୍ତୁ ଏଥରକ ଏତେ ଗରମ ପଡିଗଲା, ସାରା ୟୁରୋପରେ ସେମିତି ଅବସ୍ଥା ହେଇଛି। ଇଏ ଯୋଉ ପାଣିପାଗର ଯୋଉ ପରିବର୍ତ୍ତନ, ଦ୍ରୁତ ଅବକ୍ଷୟ, ଯୋଉ ସାମାଜିକ ଇଏ ଧାରାରେ ଜଳବାୟୁର ପରିବର୍ତ୍ତନରେ ସେଠି ଗୋଟେ ନିଆରା ଜିନିଷ ଦେଖାଗଲା। ସେଥିପାଇଁ ଯୋଉ ଖେଳାଳି ମାନେ ଅଲିମ୍ପିକ୍ସରେ ଏଥର ପ୍ୟାରିସରେ ଥିଲେ, ସେମାନଙ୍କ ପାଇଁ ମଗା ହେଇକି ଏସି ଦିଆଗଲା। ଭାରତର ଯୋଉ ଖେଳାଳି ମାନେ ଥିଲେ, ସେମାନଙ୍କ ପାଇଁ ପାଖାପାଖି 40ଟା ଏସି ଭାରତୀୟ ଦୂତାବାସ, ଫ୍ରାନ୍ସରେ ଯୋଉ ଇଣ୍ଡିଆନ ଏମ୍ବାସି, ସେ ନେଇକି 40ଟା ନେଇ କିଣିକି ନେଇକି ସେଠି ଲଗେଇଲେ ଭିଲେଜରେ ଯୋଉମାନେ ଖେଳାଳି ମାନେ ରହୁଥିଲେ। ତେଣୁ ସେଠି ପ୍ରଚଣ୍ଡ ଗରମ ପଡିଥିଲା। ଆମେ ମଧ୍ୟ ଫ୍ୟାନ ଗୋଟେ ଭଡା ଆଣିବା ପାଇଁ ଚେଷ୍ଟା କଲୁ, କିନ୍ତୁ ଫ୍ୟାନ ଆଭେଲେବୁଲ ନଥିଲା ପ୍ୟାରିସରେ। ସବୁ ଅଲିମ୍ପିକ୍ସ ଭିଲେଜରେ ବ୍ୟବହାର ହେଇଯାଇଥିଲା। ସେ ଯୋଉ ରହିବା ବ୍ୟବସ୍ଥାଟା, ସେଇଟା କଣ ଅଲିମ୍ପିକ୍ସ ଥ୍ରୁ ରେ ହେଇଥିଲା କି ନା? ନାଇଁ, ସେଠି ଆପଣ ନିଜ କିଛି ବ୍ୟକ୍ତିଗତ? ଆପଣ ବ୍ୟକ୍ତିଗତ, ଆପଣ ନିଜେ ନିଜେ ସବୁ ସାମ୍ବାଦିକ ଆମେ ଗୋଟେ ଆପାର୍ଟମେଣ୍ଟ ନେଇଥିଲୁ। ଜଣେ ସେଠି ପ୍ୟାରିସର ଜଣେ ସାମ୍ବାଦିକ, ସିଏ ଜଣେ, ସିଏ ତାଙ୍କ ଗାଁକୁ ଚାଲିଗଲେ। ତାଙ୍କ ପ୍ୟାରିସ ଠାରୁ 300 କିଲୋମିଟର ଦୂରରେ ତାଙ୍କ ଗାଁ। ସିଏ ସେଠିକୁ ଚାଲିଗଲେ ଏବଂ ତାଙ୍କ ଆପାର୍ଟମେଣ୍ଟଟିକୁ ଆମକୁ ଭଡା ଆକାରରେ ଦେଇଥିଲେ। 25 ଦିନ ପାଇଁ ଆମକୁ ଭଡା ଆକାରରେ ଦେଇଥିଲେ। 25 ଦିନ ରହିଥିଲେ ଆପଣ? ଆମେ, ହଁ, ଆମେ ରେଣ୍ଟାଲ ଚାର୍ଜ କେତେ ଥିଲା? ଭାରତୀୟ ମୁଦ୍ରାରେ ବହୁତ ଥିଲା, ବହୁତ ଥିଲା। ମାନେ ଆମକୁ ତ ବ୍ୟକ୍ତିଗତ ଭାବେ, ଆମେ 4 ଜଣ ଥିଲୁ, ଜଣ ପିଛା ପାଖାପାଖି ଭାବନ୍ତୁ 80,000 ଉପରେ ଥିଲେ ପଡିଗଲା। ସେ ବହୁତ ପଇସା ନେଲେ, କାରଣ ସେମାନେ ସେ କଣ ହେଇକି ସେମାନେ ଜାଣିଦେଲେ ଯେ ବହୁତ ଆଗ୍ରହ, ଡିମାଣ୍ଡ ଏତେ ବଢିଗଲା ଯେ ଆପାର୍ଟମେଣ୍ଟ ଗୁଡାକର, ଫର୍ନିଶ୍ଡ ଆପାର୍ଟମେଣ୍ଟ ଗୁଡାକର, ସେ ହଠାତ୍ ବଢେଇ ଦେଲେ ଦର। ହୁଁ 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 ତେଣୁ ବହୁତ ପଇସା ସେମାନେ ନେଲେ। ଆମକୁ ଦବାକୁ ବାଧ୍ୟ ଥିଲୁ, କାରଣ ଆମେ ହୋଟେଲରେ ରହିପାରିନଥାନ୍ତୁ। ଯଦି ହୋଟେଲ ଭଡା କରି ରହିଥାନ୍ତୁ, ସେ ଆହୁରି ପଇସା ଆମ ପାଇଁ ହେଇଥାନ୍ତା। ଏଠି ରହିଲା ପରେ ଆଟଲିଷ୍ଟ ଆମେ କଣ ଆମ ଲୁଗାପଟା କାଚି ପାରୁଥିଲୁ, ଶୁଖେଇ ପାରୁଥିଲୁ ଏବଂ ରୋଷେଇ ନିଜେ କରିପାରୁଥିଲୁ, ଖାଇ ପାରୁଥିଲୁ। ଯେତେବେଳେ ଚାହୁଁଥିଲୁ ଯାଉଥିଲୁ, ଯେତେବେଳେ ଚାହୁଁଥିଲୁ ଆସୁଥିଲୁ। ତେଣୁ ଇଏ ଗୋଟେ ସୁବିଧାଜନକ ସ୍ଥିତି ଥିଲା ଆମ ପାଇଁ। ଯେତେବେଳେ ମାନେ ଏୟାର ଇଣ୍ଡିଆର ବିମାନରେ ଯାଇକି ପ୍ୟାରିସରେ ଓହ୍ଲେଇଲି 26 ତାରିଖ ଦିନ, ସେଦିନ ବିମାନ ବନ୍ଦର ଭିତରେ ଲାଗିଗଲା ପରେ ସ୍କାଇ ୱାକରେ ସେତେବେଳେ ଭଲେଣ୍ଟିୟର୍ସ ଆସି ପହଞ୍ଚିଗଲେ ଫ୍ଲାଇଟ୍ ଭିତରେ ଯେ କୋଉମାନେ ମିଡିଆର ବନ୍ଧୁ ଅଛନ୍ତି, ସେମାନେ ଆସନ୍ତୁ, ମୁଁ ଆପଣମାନେ ନେବା ପାଇଁ ଆସିଛି। ସେ ଗୋଟେ ଅଦ୍ଭୁତ ପ୍ରତିକ୍ରିୟା ଥିଲା। ତାପରେ ପହଞ୍ଚିକି ସେଇ ବିମାନରୁ ବାହାରିବାର ପରେ ପରେ, ଇମିଗ୍ରେସନର କାମ ସରିବା ପରେ ପରେ, ସାଙ୍ଗେ ସାଙ୍ଗେ 4 ହାତ ଦୂରରେ ଆମର ଆକ୍ରେଡିଟେସନ କାର୍ଡ ପ୍ରସ୍ତୁତ ଥିଲା। ଆମକୁ ଯେତେବେଳେ ସେ ଗଳାରେ ପିନ୍ଧେଇ ଦେଲେ ସେମାନେ, ଆଉ ମୁଁ ଗଳାରେ ଦେଖିଲି ଯେ ଅଲିମ୍ପିକ୍ସ 2024 ଲେଖା ହେଇଛି, ପ୍ୟାରିସ, ସିଏ ଅଦ୍ଭୁତ ଭାବନା, ଅଦ୍ଭୁତ ଶିହରଣ ଦେହ ଭିତରେ। ଆଉ ତାପରେ ତା ପରଦିନ ଉଦ୍ଘାଟନୀ ସମାରୋହ। ତା ପରଦିନ ଯେତେବେଳେ ରୋଲାଁ ଗାରୋ ଭିତରେ ମୁଁ ପ୍ରବେଶ କଲି, ଗୋଟେ ଓଡ଼ିଆ ଛୋଟିଆ ସାମ୍ବାଦିକ ଓଡ଼ିଶାରୁ, ସେ ରୋଲାଁ ଗାରୋ ଯୋଉଠି ଫ୍ରେଞ୍ଚ ଓପନର ପ୍ରତିଯୋଗିତା ହୁଏ, ଯୋଉ କୁହାଯାଏ ଯେ ମାନେ ନାଲି ମାଟିର ମକ୍କା, ସେଠି ପ୍ରବେଶ କରିବା, ଆଲକାରାଜ, ନଦାଲ, ଜୋକୋଭିଚଙ୍କଠୁ ଆରମ୍ଭ କରି ସବୁ ବଡ ବଡ ତାରକାଙ୍କୁ ସାମ୍ନାରୁ ଦେଖିବା, ହଜାର ହଜାର ଲୋକଙ୍କ ଭିତରେ, ବର୍ଷା ଭିତରେ, ଟେନିସ୍ ପାଇଁ ଯୋଉ ପ୍ରେମ, କିମ୍ବା ଷ୍ଟେଡ୍ ଦ ଫ୍ରାନ୍ସରେ ପ୍ରବେଶ କରିବା। ଆପଣ କାନ୍ଦିଥିଲେ ସାର୍? ଏଠି କାନ୍ଦି ପକେଇଲି। ରୋଲାଁ ଗାରୋ ଭିତରେ ପ୍ରବେଶ କରି ମୁଁ କାନ୍ଦି ପକେଇଲି ଯେ ଓଡ଼ିଆ ସାମ୍ବାଦିକ ୟା ଭିତରେ ପ୍ରବେଶ କରି ସେଠି ଦେଖିଲି, ଲେଖିଲେ 40 ୟୁରୋ ଦେଲେ ଆପଣଙ୍କର ପ୍ରବେଶ ଟିକେଟ। ଯେତେବେଳେ ଯଦି ଖାଲି ଦିନରେ ଆସିବେ, 40 ୟୁରୋ ଦେବାକୁ ପଡିବ ଖାଲି ସେ ଗେଟ୍ ଭିତରକୁ ଯିବା ପାଇଁ। ଆଉ ଫ୍ରେଞ୍ଚ ଓପନ ବେଳେ ତ ମିଳେ ନାହିଁ, ବହୁତ କଷ୍ଟ। ଯୋଉ ଆକ୍ରେଡିଟେସନ, ବହୁତ କମ ସାମ୍ବାଦିକଙ୍କୁ ଆକ୍ରେଡିଟେସନ ମିଳେ। ସେଥିରେ ମଧ୍ୟ ଆମେ କେବେ ଆପ୍ଲାଏ କରି କାହିଁକି ଗୋଟେ ଫ୍ରେଞ୍ଚ ଓପନ କଭର କରିବା ପାଇଁ ପ୍ୟାରିସ ଯିବୁ, ପୁଣି ଯିବୁ ରୋଲାଁ ଗାରୋ, ଇଏ କେବେ ବି ସମ୍ଭବ ନୁହେଁ। କେବେ ବି ଓଡ଼ିଆ ଖବର କେବଳ ଫ୍ରେଞ୍ଚ ଓପନ କଭର କରିବା ପାଇଁ ପଠେଇବନି କୌଣସି ସାମ୍ବାଦିକଙ୍କୁ, ନିକଟ ଭବିଷ୍ୟତରେ ତ ନୁହଁ। କିନ୍ତୁ ରୋଲାଁ ଗାରୋ ଭିତରେ ମୋ କାର୍ଡ ଝୁଲେଇକି ସିକ୍ୟୁରିଟି ଘେର ଭିତରେ ସ୍ୱତନ୍ତ୍ର ପଥ ଦେଇକରି ଆମେ ଷ୍ଟାଡିୟମ ଭିତରେ ପ୍ରବେଶ କରି ମିଡିଆ ଗ୍ୟାଲେରୀରେ, ମିଡିଆ ଟ୍ରିବ୍ୟୁନରେ ବସିବା, ମିଡିଆ ବକ୍ସରେ କାମ କରିବାର ସୁଯୋଗ ପାଇବା, ଇଏ ମାନେ ଆନନ୍ଦ ଭିତରେ ପୁରା କାନ୍ଦ ବାହାରି ଆସିଥିଲା। ମୋ ସାଙ୍ଗରେ ଯୋଉମାନେ ଭାରତୀୟ ସାମ୍ବାଦିକ ଥିଲେ, ସେ କହିଲେ, "ଏ, ତୁ କାନ୍ଦୁଛୁ ନା ବର୍ଷା ପାଣି ପଡୁଛି?" ବୋଲି ଭାବିଲେ, କାରଣ ବର୍ଷା ହଉଥିଲା ସେଦିନ। ସେ କହିଲେ, ନାଇଁ, ମୁଁ କହିଲି, ନାଇଁ, ଦିଟା କହୁଛି, ବର୍ଷା ପାଣି ବି ପଡୁଛି, କାନ୍ଦୁଛି ମୁଁ। ନା ରେ। ବୋଧେ ବର୍ଷା ଆପଣଙ୍କୁ welcome କଲା ସାର୍। ବର୍ଷା welcome କଲା, କିନ୍ତୁ ମାନେ ମନ ଭିତରେ ଯୋଉ ଖୁସିର, ଏତେ ଦିନ, 40 ବର୍ଷ ପୁରିବାକୁ ଯାଉଛି, ତାରି ବେଳେ ମୁଁ କେବଳ ସୁଯୋଗ ପାଇଛି। ଆଉ ଜୀବନରେ କେବେ ମୁଁ ରୋଲାଁ ଗାରୋ ଭିତରେ ପ୍ରବେଶ କରିବା ସୁଯୋଗ ପାଇବିନି। ତେଣୁ ଇଏ ଓଡ଼ିଆ ସାମ୍ବାଦିକ, ପୁରା ଓଡ଼ିଆ ସାମ୍ବାଦିକ ଦୁନିଆ ପାଇଁ ମଧ୍ୟ ଏକ ବଡ କଥା ଯେ ଏବଂ କାଳ କାଳକୁ ନାଁ ରହିଗଲା। ମୁଁ ମରିଗଲା ପରେ ମଧ୍ୟ ଆଉ 50 ବର୍ଷ ପରେ ଯଦି କେବେ କିଏ କହିବ, ନା, ସମ୍ବିତ ମହାପାତ୍ର ବୋଲି ଜଣେ ଲୋକ ଥିଲେ, ସେ ରୋଲା ଜ୍ଞାନ ଭିତରକୁ ଏଇ ମ୍ୟାଚ୍ କଭର କରିବା ପାଇଁ ପ୍ରଥମ ଓଡିଆ ସାମ୍ବାଦିକ ହିସାବରେ ପ୍ରବେଶ କରିଥିଲେ, ଓଡିଆ ମିଡିଆକୁ ରିପ୍ରେଜେଣ୍ଟ କରିକି, ସେଇଟା ଗୋଟେ ଖୁସିର ବିଷୟ ଯେ ଅତ୍ୟନ୍ତ ଭାବବିହ୍ୱଳ ସମୟ ଥିଲା ମୋ ପାଇଁ। ଆମେ ବି ସାର୍, ଓଡିଆ ହିସାବରେ ବହୁତ ଗର୍ବିତ ଆପଣଙ୍କ ପାଇଁ। ହଁ, ନିଶ୍ଚିତ ଭାବେ ହବା ଦରକାର ଏବଂ ଆପଣମାନେ ମଧ୍ୟ ଯିବା ଦରକାର ସେ ଦିଗରେ। ଆଚ୍ଛା ସାର୍, ଆମେ ଶୁଣିଛୁ କି କ୍ରାଉଡ ଫଣ୍ଡିଂ ହେଇଥିଲା ଆପଣଙ୍କ ପାଇଁ। ସେଇଟା କଣ ପାଇଁ ହେଇଥିଲା? କ୍ରାଉଡ, ହଁ, ନହେଲେ ଯିବା କେମିତି? ଆମ ପାଖେ ଓଡିଆ ସାମ୍ବାଦିକ କେତେ ପଇସା ରଖିଛି ଯେ ଦରମାରୁ ପାରିବାରିକ କର୍ତ୍ତବ୍ୟ ନିଭାଇବା ପରେ ଆମ ସମ୍ପାଦକ, ଅନ୍ୟମାନେ ଯୋଉମାନେ ଅଫିସ, ନିଜ ଅଫିସ ନିର୍ଭୟ ପକ୍ଷରୁ ଇଏ ନହେଲେ ଜଣେ ଯାଇପାରିବନି ସାମ୍ବାଦିକ ଆମର। ହଁ, ଯୋଉମାନେ ଧରନ୍ତୁ ଇଂରାଜୀ ଖବରକାଗଜ କି ଅନ୍ୟ ବଡ ମିଡିଆ ହାଉସ ଭାରତର ଯୋଉମାନେ ଅଛନ୍ତି, ସେମାନେ ହୁଏତ ଦେଇପାରିବେ ଇଏ, କିନ୍ତୁ ଆମ ପାଇଁ ସେ ସୁଯୋଗ ଓଡିଶାରେ ନାହିଁ। ହବା କଥା। ଆସାମର ଯୋଉ ବନ୍ଧୁ ଯାଇଥିଲେ କି ତ୍ରିପୁରାର ଯୋଉ ବନ୍ଧୁ ଯାଇଥିଲେ, ସେମାନଙ୍କ ଅଫିସ ତ ବିଶେଷ ଭାବରେ ଥିଲା। 90% ତାଙ୍କ ଅଫିସ ପେମେଣ୍ଟ କରିଥିଲା। ତାଙ୍କ ହାତରୁ ହୁଏତ ଖର୍ଚ୍ଚର 10% କି 5% ମାତ୍ର ଲାଗିଥିଲା, କିନ୍ତୁ ମୋର ତ ପୁରା 100ରୁ 100 ଲାଗିଲା ନା। ତାପରେ ଓଡିଶା ସରକାର, ମୁଁ ଭାବୁଥିଲି ବୋଧେ ଓଡିଶା ସରକାର କିଛି ଦେବେ। ଭାବୁଥିଲି ହୁଏତ ଆସିଗଲା ପରେ ଦେବେ, କିନ୍ତୁ ଓଡିଶା ସରକାର ଫୁଲ ତୋଡାଟେ ବି ତ ଦେଇକି ଖୁସି ବି ଆମକୁ। ଓଡିଶା ସରକାର କଣ ଫୁଲ ତୋଡାଟେ ମତେ ଦେଇ ପାରିନଥାନ୍ତେ? ଫୁଲ ତୋଡାଟେ ତ ଦେଇକିରି କୋଉଠି ଗୋଟେ ମଞ୍ଚରେ ବଧେଇ ଜଣେଇ ପାରିଥାନ୍ତେ। ତାହା ବି ତ ଗୋଟେ ଫୁଲ ତୋଡାଟେ ବି ଆମକୁ ଦେଲେ ନାହିଁ। ଆମେ ଫୁଲ ତୋଡାଟେ ପାଇଁ ମଧ୍ୟ ଯୋଗ୍ୟ ନୁହଁ। ସେଇଠି ନିରାଶ ହବାକୁ ପଡିଲା କି ଆପଣ? ନିରାଶ ନୁହଁ। ଠିକ ଅଛି, ଯଦି ଓଡିଶା ସରକାର ଭାବୁନାହାନ୍ତି ଯେ ଆମର ଆମେ କିଛି ଗୋଟେ ଭଲ କାମ କରୁଛୁ କି ଗୋଟେ ନୂଆ ଜିନିଷ କଲୁ, ତୋଡାଟିଏ ପାଇଁ ଯଦି ଆମେ ଯୋଗ୍ୟ ନୁହଁ, ଫୁଲ ତୋଡାଟିଏ ପାଇଁ, ତାହେଲେ ଯୋଗ୍ୟ ନୁହଁ। ଏଥିରେ କହିବାର କଣ ଅଛି? ଏଥିରେ କିଛି ଭାବନା କିଛି ନାହିଁ। ହୁଁ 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 କିଛି ଖରାପ ଭାବନା ନାହିଁ। ଆଗକୁ କେମିତି ଆହୁରି ଭଲ କାମ କରିବା, ଆହୁରି ଭଲ ଜିନିଷ କରିବା, ବହୁତ ଜିନିଷ ମନରେ ଅଛି କରିବା ପାଇଁ ଓଡିଶା କ୍ରୀଡ଼ା କ୍ଷେତ୍ରରେ, ସେ କରିବା ଦିଗରେ ପ୍ରେରିତ ଶେଷ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ। Self-determination ନେଇକି। ମଲା ପର୍ଯ୍ୟନ୍ତ କ୍ରୀଡ଼ା ପାଇଁ କାମ ହବ ଏବଂ ଖେଳ ସାମ୍ବାଦିକ ହିସାବରେ ବି ଜୀବନ ଯିବ ଆମର। ମୁଁ ଜାଣିଛି ମୋର ଜୀବନ ଯିବ ଖେଳ ସାମ୍ବାଦିକ ହିସାବରେ। କୋଉଠି ଷ୍ଟାଡିୟମରେ ଥିବି କି କୋଉଠି କଭର କରୁଥିବି, କମେଣ୍ଟ୍ରି କରୁଥିବି। ମୁଁ କମେଣ୍ଟ୍ରି କରୁଛି 1992 ମସିହାରୁ ଟେଲିଭିଜନ ଆଉ ରେଡିଓରେ। ମୁଁ ରେଡିଓରେ ଦିନିକିଆ ସବୁ ସବୁ ବଡ ପ୍ରତିଯୋଗିତା କଭର କରିଛି। ବାରବାଟୀ ଷ୍ଟାଡିୟମର ଯେତେ ବଡ ପ୍ରତିଯୋଗିତା ହେଇଛି, ମୁଁ ଆଜ ଏ କମେଣ୍ଟେଟର କାମ କରିଛି, ଟେଲିଭିଜନ ପାଇଁ କାମ କରିଛି। ଯେତେ ରଣଜି ଟ୍ରଫି ମ୍ୟାଚେସ୍ ହେଇଛି ଓଡିଶା ସାରା, ଫୁଟବଲ ମ୍ୟାଚ୍ ହେଇଛି, ହକି ମ୍ୟାଚ୍ ହେଇଛି, ଟେନିସ୍ ମ୍ୟାଚ୍ ହେଇଛି, ସବୁକୁ ମୁଁ କଭର କରିଛି ଆଜ ଏ ଇଏ। ଆମେ ଗାଭାସ୍କର ଗାଭାସ୍କର ସେପଟ ବୁଥରେ, ଆମେ ଏପଟ ବୁଥରେ ମଧ୍ୟ କାମ କରିଛୁ। ବହୁତ ସୌଭାଗ୍ୟ ଆମେ ପାଇଛୁ କାମ କରିବା ପାଇଁ। ବହୁତ ବଡ ବଡ ଲୋକ, ବଡ ବଡ ଲିଜେଣ୍ଡ କ୍ରିକେଟର, ସେ ମାଇକେଲ ହୋଲ୍ଡିଂ ହୁଅନ୍ତୁ ବା ଅନ୍ୟ କେତେ କେତେ ଲୋକଙ୍କ ସେପଟ ବୁଥ, ସେମାନେ ଇଂରାଜୀରେ ଥିବେ, ଆମେ ଏପଟେ ଓଡିଆରେ କମେଣ୍ଟ୍ରି ଦେଇଛୁ ବାରବାଟୀ ଷ୍ଟାଡିୟମରେ। ବାରବାଟୀ ଷ୍ଟାଡିୟମରେ ସହିତ ଓଡିଶାର ଯେତେ ଜାଗାରେ ରଣଜି ଟ୍ରଫି ମ୍ୟାଚ୍ ଅଛି, ସେ ରାଉରକେଲାରେ ହଉ, ସେ ଆପଣଙ୍କର ଭବାନୀପାଟଣାରେ ହଉ କି ଆପଣଙ୍କର ବାଲେଶ୍ୱରରେ ହଉ, ବାରିପଦାରେ ହଉ, ସବୁଠି ଆମେ କଭର କରୁଛୁ। ମୁଁ ମୁଁ ଆଜ ଏ କମେଣ୍ଟେଟର ମୁଁ ବହୁତ ଲୋକପ୍ରିୟ ଥିଲି ଟେଲିଭିଜନ ଆଉ ରେଡିଓ ପାଇଁ। ଆକାଶବାଣୀର ମୁଁ ବହୁତ ପୁରୁଣା କମେଣ୍ଟେଟର, ମାନେ 90sରୁ ମୁଁ ଆକାଶବାଣୀର ଆପ୍ରୁଭଡ କମେଣ୍ଟେଟର। କ୍ରିକେଟ, ଫୁଟବଲ ଆଉ ଅନ୍ୟାନ୍ୟ କ୍ରୀଡ଼ାରେ ବହୁ ବର୍ଷରୁ ମୁଁ ଦଉଛି। ଆମର କାମନା ସାର୍, ଆପଣ ଦୀର୍ଘାୟୁ ହୁଅନ୍ତୁ ଆଉ ଓଡିଶାକୁ ଏମିତି ଆହୁରି ଉପରକୁ ନେଇକି ଯାଆନ୍ତୁ। ନିହାତି ଭାବରେ ଓଡିଶା କ୍ରୀଡାକୁ ଆଗକୁ ନେବାକୁ ପଡିବ। ବର୍ତ୍ତମାନ ଓଡିଶା କ୍ରୀଡା ଟିକେ ଧିମେଇ ଯାଇଛି ଏଇ ଅର୍ଥରେ ଯେ ଭିତ୍ତିଭୂମିର ବିକାଶ ହେଇଛି ବହୁତ, ଷ୍ଟାଡିୟମ ଫାଡିୟମ ଆମେ ତିଆରି ହେଇଛି, କିନ୍ତୁ ଖେଳାଳି ବାହାରୁନାହାନ୍ତି। ହକି ଦଳରେ ମାତ୍ର ଜଣେ ଖେଳାଳି ଅମିତ ରୋହିଦାସ ଆନ୍ତର୍ଜାତିକ ସ୍ତରରେ। କ୍ରିକେଟ ପାଇଁ ଆମେ ଗୋଟେ 24 ବର୍ଷ ହେଲା କ୍ରିକେଟର ବାହାର କରିପାରିଲୁନି। ତେଣୁ ଯୋଉ ଖେଳାଳି ବାହାର କରିବା କଥା ବା ଖେଳାଳି ସୃଷ୍ଟି ହବା କଥା ବିଶ୍ୱ ମଞ୍ଚ, ବଡ ମଞ୍ଚରେ ପ୍ରଦର୍ଶନ କରିବା ପାଇଁ, ଯେମିତି ହରିୟାଣାର କି ଆମେ ପଞ୍ଜାବର ଖେଳାଳି ମାନଙ୍କୁ ଦେଖୁଛୁ, ଅଧିକରୁ ଅଧିକ ଖେଳାଳି ସେ ରାଜ୍ୟର ଆସିକି ଭାରତୀୟ ଦଳରେ ପ୍ରତିନିଧିତ୍ୱ କରୁଛନ୍ତି, ଓଡିଶାର ବର୍ତ୍ତମାନ ବାହାରୁ ନାହାନ୍ତି ଖେଳାଳି। କେମିତି ଆମ ଖେଳାଳି ବାହାରି ପାରିବେ, ସେ ଦିଗରେ ଯଦି କିଛି ସହଯୋଗ ମୁଁ କରିପାରେ, କରିବାକୁ ଚାହିଁବି। ଏବଂ ମୋର ଗୋଟେ ସ୍ୱପ୍ନ ରହିଛି ଯେ ମୁଁ ବହୁ ଜିନିଷ ସଂଗ୍ରହ କରି ରଖିଛି। ଦୀର୍ଘ 40 ବର୍ଷ ଭିତରେ ଓଡିଶା କ୍ରୀଡାର ଖେଳାଳିଙ୍କର, କୋଚଙ୍କର ବହୁ ଜିନିଷ ମୁଁ ସଂଗ୍ରହ କରି ରଖିଛି। ସେ ଜିନିଷ ଗୁଡାକ ମୋ ପରେ ହଜିଯିବ, ଧ୍ୱଂସ ପାଇଯିବ। ମୁଁ ଚାହୁଁଛି ଯେ ଓଡିଶା ସରକାର ଯଦି ସହଯୋଗ କରିବେ ବା କୌଣସି ଶିଳ୍ପ ସଂସ୍ଥା ଯଦି ସହଯୋଗ କରିବ, ତାହେଲେ ଏକ ଆର୍କାଇଭ୍ସ କରିବା ପାଇଁ ଗୋଟେ ଅଭିଲେଖାଗାର, ଗବେଷଣା ଏବଂ ତା ସହିତ ଗୋଟେ ମ୍ୟୁଜିୟମ। ଇଏ ନାହିଁ, ଭାରତ ବର୍ଷରେ ଏଭଳିଆ ଅନୁଷ୍ଠାନ ନାହିଁ ଯୋଉଥିରେ ରହିବ ଆମ ଓଡ଼ିଶା ଖେଳର ଖେଳାଳିଙ୍କ ବାବଦରେ ସବୁ ଜିନିଷ ସାଇତା ହେଇଥିବ। ଆମର ପରବର୍ତ୍ତୀ ପିଢି ତାକୁ ଦେଖିପାରିବେ, ଜାଣିପାରିବେ ଏବଂ ଗର୍ବ ଅନୁଭବ କରିପାରିବେ। ଆପଣ ମୋର ସାକ୍ଷାତକାର ନେଉଛନ୍ତି ଖେଳ ମାଧ୍ୟମରେ। ମୁଁ ଆପଣ ଜଣେ ଓଡ଼ିଆ ଝିଅ, ମୁଁ ଆପଣ କହିଲେ ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ ପଦକ କିଏ ଆଣିଥିଲେ, ଆପଣ ଜାଣିଛନ୍ତି? ନା ସାର୍। ଆପଣ ଜାଣିନାହାନ୍ତି, କେହି ଜାଣିନାହାନ୍ତି, ହଠାତ୍ କହିପାରିବେନି କେହି। ଓଡ଼ିଶାର କୋଉ ଲୋକ ବା ଓଡ଼ିଶାର କିଏ ଆନ୍ତର୍ଜାତିକ ସ୍ତରରେ ପଦକ ଆଣିଥିଲେ, ପ୍ରଥମ ପଦକ? ସେ ପ୍ରଥମ ପଦକ ଫେରେ ଓଡ଼ିଶା ପାଇଁ ଯେତେବେଳେ ଆସିଲା, ସେଟା ଫେରେ ସ୍ୱର୍ଣ୍ଣ ପଦକ ଥିଲା। ତେଣୁ ଭାବନ୍ତୁ, ତାଙ୍କ ବାବଦରେ କିଛି କେହି ଜାଣନ୍ତିନି ଓଡ଼ିଶାର ଲୋକ। ତାଙ୍କର ଫଟୋ ମଧ୍ୟ ଭଲ ନାହିଁ, ତାଙ୍କର ଗୋଟେ ଭଲ ଜୀବନୀ ମଧ୍ୟ ନାହିଁ। ଟିକେ ସାର୍, ଆମ ଭିଉଅର୍ସ ମାନଙ୍କୁ ବ୍ରିଫ୍ ସେ କରିଦିଅନ୍ତୁ। ହଉଛନ୍ତି ବଚ୍ଚନ ସାର୍। ସମସ୍ତେ ଜାଣିବା। ସେ ହଉଛନ୍ତି one of the finest footballer ଭାରତର, ବଚ୍ଚନ ସାର୍, ଯିଏକି ଓଡ଼ିଶା ପୁଲିସରେ କାମ କରୁଥିଲେ। 1951 ଯୋଉ ପ୍ରଥମ ଏସିଆନ ଗେମ୍ସ ହେଇଥିଲା ନୂଆଦିଲ୍ଲୀରେ, ସେଥିରେ ସେ ଭାରତୀୟ ଦଳରେ ସାମିଲ ଥିଲେ ଏବଂ ଭାରତ ସେଥିରେ ଚାମ୍ପିୟନ ହେଇଥିଲା। ତେଣୁ ବଚ୍ଚନ ସାହାବ ହଉଛନ୍ତି ଆମର ପ୍ରଥମ ଆନ୍ତର୍ଜାତିକ ପ୍ରତିଯୋଗିତାରେ ମେଡାଲ ଜିତିବାର କଥା। ସେଇ 1951 ପ୍ରଥମ ଯୋଉ ଏସିଆନ ଗେମ୍ସ ହେଇଥିଲା 1951ରେ, ସେଥିରେ ବଚ୍ଚନ ବାବୁ ଥିଲେ, ଆଉ ଜଣେ ଓଡ଼ିଆ ମଧ୍ୟ ଥିଲେ, ଶେଖ ଗୁଲଜାର, ଯେ 10,000 ମିଟର ଦୌଡ଼ରେ ଥିଲେ। ଏଇ ଭୁବନେଶ୍ୱର ପାଖରେ ତାଙ୍କ ଘର, ଯଦୁପୁରରେ ତାଙ୍କ ଘର। ଚାଲିଗଲେଣି ଏବେ, ଉଭୟ ଚାଲିଗଲେଣି। ଗୁଲଜାର ସାହେବଙ୍କ ସହିତ ମୋର ବ୍ୟକ୍ତିଗତ ଅତି ଘନିଷ୍ଠ ସମ୍ପର୍କ ଥିଲା। ସେ ଥିଲେ, ତାଙ୍କ ବାବଦରେ କିଛି ଖବର ନାହିଁ, ତାଙ୍କର ବିଷୟରେ ଫଟୋ ନାହିଁ, ତାଙ୍କ କିଛି ନାହିଁ, ତାଙ୍କ ପାଇଁ କିଛି ରଖାଯାଇପାରେ ନାହିଁ। ଏମିତି ବହୁତ ଜଣ ଚାଲି ଯାଉଛନ୍ତି, ବହୁତ ଜଣ ଚାଲି ଯିବାକୁ ବସିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଯେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ, ଯେ ଓଡ଼ିଶା ସରକାର ଯଦି ଟିକେ ସାହାଯ୍ୟ କରନ୍ତେ, ଟିକେ ସହଯୋଗ କରନ୍ତେ, ତାହେଲେ ଆମେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଓଡ଼ିଶା କ୍ରୀଡ଼ା ଗବେଷଣା, ଆର୍କାଇଭ୍ସ ଆଉ ଗୋଟେ ମ୍ୟୁଜିୟମ ହେଇପାରନ୍ତା। ଆମର ଏଠି ସମସ୍ତ ଓଡ଼ିଆ ଖେଳାଳିଙ୍କ କଥା ରହନ୍ତା, ଭାରତୀୟ ଖେଳାଳିଙ୍କ କଥା ମଧ୍ୟ ରହନ୍ତା। କିଛି ସାର୍, ଆପଣ ଇନିସିଏଟିଭ ନେଇଛନ୍ତି କି ସେ ବାବଦରେ? କିଛି ଜଣଙ୍କ ସହିତ କଥା ହେଇଛି, କିଛି ପ୍ରଶାସନିକ ଅଧିକାରୀ, ବରିଷ୍ଠ ଅଧିକାରୀ ମାନଙ୍କ ସହିତ କଥା ହେଇଥିଲା, କିନ୍ତୁ ହେଇପାରିନି। ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଅଛି, ପ୍ରୋସେସରେ ଅଛି, ଯଦି ହେଇପାରେ। ରେସ୍ପନ୍ସ ଟା କେମିତି ମିଳିଛି ଆପଣଙ୍କୁ? ଆଗ୍ରହ ତ ବହୁତ କରିଛନ୍ତି, ଗୋଟେ ନିଆରା କାର୍ଯ୍ୟକ୍ରମ ବୋଲି କହିକି ଆଗ୍ରହ କରିଛନ୍ତି। କିନ୍ତୁ ସେ ଆଗ୍ରହଟା କେବଳ ସେଇ ମାନେ ପ୍ରସ୍ତାବ ସ୍ତରରେ ରହିଯାଇଛି। ପ୍ରସ୍ତାବଟା ଫେରେ କାର୍ଯ୍ୟକାରୀ ହେବା ଦରକାର, ସାକାର ରୂପ ପାଇବା ଦରକାର। ନହେଲେ ଆମେ କିଛି ଦିନ ଅଛୁ, ଆମେ ବି ରହିବୁନି। ତେଣୁ ଆମ ପରେ ବହୁତ ଜିନିଷ ହଜିଯିବ, ଲିଭିଯିବ। ଆମେ ଯେତିକି ଜାଣିଛୁ, ଚିହ୍ନିଛୁ ବା ଆମେ ଯେତିକି ଲୋକଙ୍କ ବାବଦରେ ଜାଣିଛୁ, କାଗଜ ରଖିଛୁ, ଫଟୋ ରଖିଛୁ, ତାଙ୍କର ବାବଦରେ ରଖିଛୁ ତଥ୍ୟ, ଇଏ ହଜିଯିବ। ଇଏ ରହିବା ଦରକାର, ଇଏ ସାଇତା ହେଇକି ରହିବା ଦରକାର। ହୁଁ ହୁଁ ହୁଁ। ସାର୍, ଗୋଟେ ପ୍ରଶ୍ନ ଅଛି ଆମ ପାଖରେ ଯେ ସରକାର ଏତେ କରିଛନ୍ତି ସ୍ପୋର୍ଟସ କୁ ପ୍ରମୋଟ କରିବା ପାଇଁ, ହେଇଛି ବି କିଛି ମାତ୍ରାରେ, କିନ୍ତୁ ଆପଣ ଯେମିତି କହିଲେ ପଞ୍ଜାବ ହରିୟାଣା ଠୁ ପଛରେ ପଡିଯାଇଛନ୍ତି, କାହିଁକି ସାର୍? ଆମର କୋଠାବାଡି ବହୁତ ହେଇଛି, ଆମର ଷ୍ଟାଡିୟମ ବହୁତ ହେଇଛି, ଆମର ବିଭିନ୍ନ ଏଚପିସି ହେଇଛି, ସବୁ ହେଇଛି। ଆମ କୋଠାବାଡି ପ୍ରବଳ ହେଇଛି, ଷ୍ଟାଡିୟମ ଅମୁକ ସମୁକ ହେଇଛି, କିନ୍ତୁ ଖେଳାଳି ସୃଷ୍ଟି ଆଉ କୋଠାବାଡି ସୃଷ୍ଟି ତିଆରି, ଇଏ ଦିଟାକ ଭିନ୍ନ କଥା। ଏସବୁ କଣ ଲୋକ ଦେଖାଣିଆ ଥିଲା? ନାଇଁ ନାଇଁ, ଲୋକ ଦେଖାଣିଆ ନୁହଁ। ହେଇଛି, ଭିତ୍ତିଭୂମି ହେଇଛି, ଷ୍ଟାଡିୟମ ହେଇଛି, ଆୟୋଜନ ହଉଛି। ଷ୍ଟାଡିୟମ ହେଇଛି ବୋଲି ତ ଆୟୋଜନ ହଉଛି, ନହେଲେ ହେଇପାରିନଥାନ୍ତା। ହେଇଛି, କିନ୍ତୁ ତାକୁ ମ୍ୟାଚ୍ କରିକି ବା ତାକୁ ତାଳ ଦେଇକିରି ଖେଳାଳି ସୃଷ୍ଟି ମଧ୍ୟ କରିବାର ଥିଲା। କାରଣ ଅତୀତରେ ଯେତେବେଳେ କିଛି ନଥିଲା, ଯେତେବେଳେ 90 ଦଶକରେ କିଛି ନଥିଲା, 80 ଦଶକର ଶେଷ ଭାଗରେ କିଛି ନଥିଲା, ସେତେବେଳେ ବହୁତ ପିଲା ଆମର ଓଡ଼ିଶାର ବାହାରିଥିଲେ, ଭାରତୀୟ କ୍ରୀଡ଼ା ଦୁନିଆରେ ନାଁ କରିଥିଲେ। ଏବେ କାହିଁ ନାଁ କରିପାରୁନାହାନ୍ତି? ଅସଲ ଅର୍ଥରେ ସିନିୟର ସ୍ତରରେ କାହିଁ ନାଁ କରିପାରୁନାହାନ୍ତି? କାହିଁ ଜଣେ ଖେଳାଳି ବାହାରି ପାରୁନାହିଁ? କାହିଁକି ହକି ଦଳରେ ଜଣେ ଖେଳାଳି ଖେଳୁଛି? କାହିଁକି ମହିଳା ଦଳରେ ଜଣେ ଖେଳାଳି ଖେଳୁଛି? କାହିଁକି ଆଥଲେଟ ଆନ୍ତର୍ଜାତିକ ସ୍ତରରେ, କାହିଁକି ଆଥଲେଟ କେବଳ ଆମ କିଶୋରକୁ ଛାଡ଼ିଦେଲେ ଆଉ କାହିଁ ନାହାନ୍ତି? ଆନ୍ତର୍ଜାତିକ ସ୍ତରରେ, ସିନିୟର ସ୍ତରରେ କାହିଁକି ଆମ ଖେଳାଳି ବର୍ତ୍ତମାନ ନାହାନ୍ତି? ଏତେ ଯଦି ତିଆରି ହେଇଛି, ଏତେ ଯଦି ବିକାଶ ହେଇଛି, ତାହେଲେ ପିଲା ବାହାରୁନାହାନ୍ତି କାହିଁକି? ଅର୍ଥାତ୍ ପିଲା ବାହାରିବାର କାମ କୋଉଠି ନା କୋଉଠି ଗୋଟେ ଅଡୁଆ ଭିତରେ ପଶିଛି ବା ସେଇ ଧାରା କୋଉଠି ନା କୋଉଠି ଟିକେ ଦୂରେଇ ଯାଇଛି, ଫୋକସରୁ ଦୂରେଇ ଯାଇଛି। ତେଣୁ କଣ ଭୁଲ ହଉଛି, ସେ ସମୀକ୍ଷା କରିବାର ସମୟ ଇଏ। କାରଣ ଆମେ ଯେତେବେଳେ ଏତେ ପଇସା ଖର୍ଚ୍ଚ କରିଛୁ, ବହୁତ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ପଇସା ଖର୍ଚ୍ଚ କଲେ ଯଦି ପିଲା ବାହାରି ଯାଉଥାନ୍ତେ, ତାହେଲେ ତ ସବୁ ଧନୀ ରାଷ୍ଟ୍ର ତ ବଡ ବଡ ଖେଳାଳି ତିଆରି କରିଦିଅନ୍ତେ। କାହିଁକି ଆଫ୍ରିକୀୟ ଦେଶ ମାନଙ୍କରୁ ଖେଳାଳି ବାହାରୁଛନ୍ତି? ତେଣୁ ଆପଣ କୋଉଠି ଦେଖିଛନ୍ତି ପଞ୍ଜାବରେ ବଡ ପ୍ରତିଯୋଗିତା ହୁଏନି? ପଞ୍ଜାବରେ ବଡ ବଡ ବହୁତ ଷ୍ଟାଡିୟମ ଅଛି ନା। ହରିୟାଣାରେ ବହୁତ ପ୍ରତିଯୋଗିତା ହୁଏ ନା? ହରିୟାଣାରେ ବହୁତ ବଡ ବଡ ଷ୍ଟାଡିୟମ ଅଛି। ଭାରତୀୟ ଅଲିମ୍ପିକ୍ସ ଦଳରେ ଦେଖିବେ, ସବୁତକ ତ 80 ଭାଗ 90 ଭାଗ ତ ହଉଛନ୍ତି ହରିୟାଣା ଆଉ ପଞ୍ଜାବର ଖେଳାଳି, ଯେଉଁମାନେ ମେଡାଲ ଆଣୁଛନ୍ତି। ଆମ ପିଲା କାହିଁକି ସେଭଳି ନ କୋଉଠି ସାର୍ ହେଇପାରିବେ? ପର୍ଟିକୁଲାରଲି କୋଉଠି ଅସୁବିଧା ଏଟା ରହୁଛି ଆମର? ମୁଁ କହିବି ଯେ ଖେଳାଳି ସୃଷ୍ଟି ଦିଗରେ ଟିକେ ଅସୁବିଧା, କୋଚ୍ ମାନଙ୍କୁ ଦେଖିବାର କଥା ରହିଛି। ତାପରେ ପିଲାଙ୍କ ମାନସିକତା, ମନୋବୃତ୍ତିରେ ପରିବର୍ତ୍ତନ ହବା ଦରକାର। ଚାକିରିରେ ଅଟକି ଯାଉଛନ୍ତି ବହୁତ ଜଣ, ଜୁନିୟର ସ୍ତରରେ ଅଟକି ଯାଉଛନ୍ତି ବହୁତ ଜଣ, ସବ୍ ଜୁନିୟର ସ୍ତରରେ ଅଟକି ଯାଉଛନ୍ତି ବହୁତ ଜଣ। ଏ ଯୋଉ ଜୁନିୟରରୁ ସିନିୟର ଯିବା ଏବଂ ସିନିୟର ସ୍ତରରୁ ଅଲିମ୍ପିକ ସ୍ତରକୁ ଯିବା, ସେ ଯୋଉ ଟ୍ରାନଜିସନଟା, ସେ ଯୋଉ ପରିବର୍ତ୍ତନ ହବା କଥା, ତାହା ହେଇପାରୁନାହିଁ। ତାହା କେମିତି ହେଇପାରିବ, କଣ ଅଡୁଆ ହଉଛି, ତାକୁ ଦେଖିବାର ସମୟ ଆସିଛି, ତାକୁ ଗୁରୁତ୍ୱ ଦେବାର ସମୟ ଆସିଛି। ଯୋଉ ସବୁ ବିଲ୍ଡିଂ ଫିଲ୍ଡିଂ ତିଆରି ହେଇଗଲା, ବଢିଆ ହେଇଛି। କଳିଙ୍ଗ ଷ୍ଟାଡିୟମ ଭିତରେ ଯୋଉ ପ୍ରକାର ବ୍ୟବସ୍ଥା ଅଛି, ଯୋଉ ଏଚପିସି ଅଛି, ଯୋଉ ଶାରୀରିକ ଟ୍ରେନିଂ, ଅନ୍ୟାନ୍ୟ ଜିନିଷ ପାଇଁ ଯୋଉ ପ୍ରକାରର କେନ୍ଦ୍ର ଗଠନ ହେଇଛି, ତାହା ଅନମ୍ୟାଚ୍ଡ। ତା ଭାରତ ବର୍ଷର ବହୁତ ଜାଗାରେ ନାହିଁ। ମୁଁ ତ ଭାରତର ସବୁ ଜାଗା ବୁଲିଛି, ଦେଖିଛି। ଭାରତ ବର୍ଷର ବହୁତ ଜାଗାରେ ଏ ବ୍ୟବସ୍ଥା ନାହିଁ। କିନ୍ତୁ ସେ ବ୍ୟବସ୍ଥାରୁ କାହିଁକି ପିଲା ବାହାରି ପାରୁନାହାନ୍ତି, ସେଦିଗରେ ବର୍ତ୍ତମାନ ଦୃଷ୍ଟି ଦେବାର ସମୟ ଅଛି। ସେଦିଗରେ କାମ କରିବାର ସମୟ ଆସିଛି। ସେଦିଗରେ କାମ ହବା ଦରକାର। ସେତେବେଳେ ସାର୍ ଆମେ ଦେଖୁଥିଲୁ କି ଏତେ କିଛି ଡେଭଲପମେଣ୍ଟ ହେଇନଥିଲା ଓଡିଶା ସ୍ପୋର୍ଟସ, କିନ୍ତୁ ଆମେ ଦିଲ୍ଲୀପ ତିର୍କି ଭଳିଆ ପ୍ଲେୟର ପାଇଛୁ। ଦିଲ୍ଲୀପ ତିର୍କି ଆଷ୍ଟ୍ରୋଟର୍ଫ ଟେ ନଥିଲା ସେତେବେଳେ, କିନ୍ତୁ ଏବେ ବହୁତ ନାଇଁ, ଆଷ୍ଟ୍ରୋଟର୍ଫ ଥିଲା, ଆଷ୍ଟ୍ରୋଟର୍ଫ। ଥିଲା। ଓଡିଶା ହଉଛି ପ୍ରଥମ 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 ରାଜ୍ୟ ଯିଏକି ଆଷ୍ଟ୍ରୋଟର୍ଫ ପକେଇ ପାରିଥିଲା ନିଜ ଟ୍ରେନିଂ ସେଣ୍ଟରରେ, ପାନପୋଷରେ। ରାଉରକେଲାର ଯୋଉ ପାନପୋଷ କ୍ରୀଡା ଛାତ୍ରାବାସ ରହିଛି, ସେଠି ଆଷ୍ଟ୍ରୋଟର୍ଫ, ଆଷ୍ଟ୍ରୋଟର୍ଫ ହେଲାଣି ସେଠି ବହୁତ ଦିନ ତଳୁ। ହୁଁ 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 ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯୋଉ କ୍ରୀଡା ଛାତ୍ରାବାସ ଯୋଜନା ଆରମ୍ଭ ହେଇଥିଲା ଏବଂ ତାଙ୍କରି ଅମଳରେ ସେଠି ଆଷ୍ଟ୍ରୋଟର୍ଫ ପଡିଥିଲା। ଏବଂ ସେତିକି ବେଳେ ମଧ୍ୟ ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ, ମାନେ ଭାରତ ସରକାରଙ୍କର ଏକ ସଂସ୍ଥା ଯୋଉ ସାଇ ରହିଛି, ସାଇ ଆମର ସୁନ୍ଦରଗଡ଼ର ଭବାନୀ ଶଙ୍କର ହାଇସ୍କୁଲକୁ ଆଡପ୍ଟ କରି ସେଠି ମଧ୍ୟ ଏକ ଆଷ୍ଟ୍ରୋଟର୍ଫ ପକେଇଥିଲା, ଯୋଉ ଯୋଉ ସ୍କୁଲର ଛାତ୍ର ହଉଛନ୍ତି ଦିଲ୍ଲୀପ ତିର୍କି। ସେଇ ଦିଲ୍ଲୀପ ତିର୍କି ଓଡିଶା କ୍ରୀଡା ବ୍ୟବସ୍ଥାରୁ ବାହାରି ନାହାନ୍ତି, ସେ କେନ୍ଦ୍ର ସରକାରଙ୍କ କ୍ରୀଡା ବ୍ୟବସ୍ଥାରୁ ବାହାରିଛନ୍ତି। କାରଣ ସେ ସାଇର ଯୋଉ ଆଡପ୍ଟେଡ ସ୍କୁଲ ଥିଲା, ଭବାନୀ ଶଙ୍କର ହାଇସ୍କୁଲ ସୁନ୍ଦରଗଡ଼ରେ ଯୋଉ ସାଇ ସେଣ୍ଟର ଥିଲା, ସେଠି ମଧ୍ୟ ଆଷ୍ଟ୍ରୋଟର୍ଫ ଥିଲା। ସେଠି ସେ ସିଏ ତା ବଛା ହେଇକି ସେଠି ସେ ତାଲିମ ପାଉଥିଲେ। ଅଜୟ ବନସଲ ବୋଲି ହରିୟାଣାର ଜଣେ ବିଖ୍ୟାତ କୋଚ୍ ଆସିକି ସେଠି ଥିଲେ, ଯାହାଙ୍କ ତାଲିମରୁ ଦିଲ୍ଲୀପ ବାହାରିଛନ୍ତି ବା ପରବର୍ତ୍ତୀ। କିନ୍ତୁ ଯୋଉ ପାନପୋଷ କ୍ରୀଡା ଛାତ୍ର ରାଉରକେଲା, ଯେ ସବୁଠୁ ଅଧିକ ପିଲା ଭାରତ ବର୍ଷରେ ଦେଇଛି ହକିକୁ, ଲାଜରୁସ୍ ହୁଅନ୍ତୁ, ଇଗ୍ନେସ୍ ହୁଅନ୍ତୁ, ପ୍ରବୋଧ ହୁଅନ୍ତୁ, ଜ୍ୟୋତି ହୁଅନ୍ତୁ, ଯେତେ ଖେଳାଳି ଆପଣ ଦେଖିବେ, ସମସ୍ତେ ପାନପୋଷର ପ୍ରାୟତଃ ଛାତ୍ରଛାତ୍ରୀ ସେମାନେ ବାହାରିଛନ୍ତି। ତେଣୁ ଆମରି କୋଚ୍ ମାନେ ମାମୁଲି ସୁବିଧା ସୁଯୋଗରେ ଯଦି ଏତେ ପିଲା ବାହାର କରିପାରୁଥିଲେ, ତାହେଲେ ଏତେ ବିକାଶ ପରେ ମଧ୍ୟ 2024 ବେଳକୁ କାହିଁକି ଆମ ପିଲା ବାହାରି ପାରୁନାହାନ୍ତି? ତେଣୁ କିଛି ତ ଗୋଟେ ଭୁଲ ହଉଛି, କଣଟା ଗୋଟେ ଅଡୁଆ ତ ହେଇଛି, ଯୋଉଥିରେ ପିଲା ବାହାରୁନାହାନ୍ତି। ଆମର ଆୟୋଜନ କଲେ କିଛି ଲାଭ ନାହିଁ। ଆମ ପିଲା ଯେତିକି ବାହାରିବେ, ସିଏ ହଉଛି ରାଜ୍ୟର ଗୌରବ। ତାହେଲେ ସାର୍, କଣ ଏମିତି ଚେଞ୍ଜ ହବା କଥା କି ଆମର ପିଲା ମିଳିବେ ଆମକୁ? ନାଇଁ, ଆମେ ବି ପିଲାଙ୍କ ତାଲିମ ବ୍ୟବସ୍ଥା ଉପରେ ସମୀକ୍ଷା ହେବା ଦରକାର। ଏକ୍ସପର୍ଟ ମାନେ ବସିକି ଗୋଟେ ବିସ୍ତୃତ ଭାବେ ସମୀକ୍ଷା ହେବା ଦରକାର ଯେ ଏଇଆ ଆମର ଭୁଲ ଅଛି, ଏଇଆ କରାଯିବ, ଯେ କଣ କଣ ସୁଧାରାଯିବ, ସେମାନେ ଏକ୍ସପର୍ଟ ମାନେ କହିପାରିବେ। ଆମମାନେ ଯୋଗଦାନ ଦେଇପାରୁ ସେଥିରେ, କିନ୍ତୁ ଏକ୍ସପର୍ଟ ମାନେ ରହିବା ଦରକାର, ଯୋଉମାନେ ପୂର୍ବତନ କୋଚ୍, ଯୋଉମାନେ ପୂର୍ବତନ ଖେଳାଳି, ଯୋଉମାନେ ସଫଳ ପ୍ରଶାସକ, ପୂର୍ବ ଦିନରୁ ଯୋଉମାନେ କିଛି ନଥିଲା ବେଳେ ପିଲା ବାହାର କରିଥିଲେ, ସେମାନେ ଅଛନ୍ତି। ସେଇ କୋଚ୍ ମାନେ ଅଛନ୍ତି। ପଞ୍ଚାନନ ଗନ୍ତାୟତ ଅଛନ୍ତି, ଅରୁଣ ଦାସ ଅଛନ୍ତି, ନୀଳମାଧବ ଦେଓ ଅଛନ୍ତି, ସୁଭାଷ ଦାସ ମହାପାତ୍ର ଅଛନ୍ତି, ସମସ୍ତେ ଅଛନ୍ତି। ବର୍ତ୍ତମାନ ସେମାନଙ୍କର ସହଯୋଗ ନିଆଯାଇପାରେ। ଓଡିଶା ସରକାର ନବା ଦରକାର, କ୍ରୀଡା ବିଭାଗ ନବା ଦରକାର। ଯଦି ନ ନେବେ ହବ କେମିତି? ସେମାନେ ବସା ସେମାନଙ୍କୁ ବସାଯାଉ, ସେମାନଙ୍କ ଠାରୁ ଗୋଟେ ନିଆଯାଉଛି କଣ ଅସୁବିଧା ହଉଛି ବର୍ତ୍ତମାନ, ଆପଣ ଭାବୁଛନ୍ତି କଣ କରାଗଲେ ପିଲା ବାହାରି ପାରିବେ ଭଲ ମାନର ସିନିୟର ପାଇଁ। ଆମର ସବ୍ ଜୁନିୟର, ଜୁନିୟର ପିଲା ବାହାରୁଛନ୍ତି କିଛି, କିନ୍ତୁ ସେଇ ଯେତେ ବାହାରୁଛନ୍ତି ସବ୍ ଜୁନିୟର, ଜୁନିୟର, ସେଇ ଅନୁସାରେ ସିନିୟରକୁ ସେମାନେ ଯାଇପାରୁନାହାନ୍ତି ବା ସିନିୟର ସଫଳତା ପାଇପାରୁନାହାନ୍ତି। ଆଉ ସିନିୟରରୁ ଅଲିମ୍ପିକ ସ୍ତର, ସିନିୟରରୁ ବିଶ୍ୱକପ ସ୍ତର, ସିନିୟରରୁ ବିଶ୍ୱର ବଡ ପ୍ରତିଯୋଗିତାକୁ ଯିବାର ଅଭାବ ଆମେ ଦେଖୁଛୁ। ଆମର କୋଉଠିକି କୋଉଠି ଯାଇ ଯାଇ ଜଣେ ଦି ଜଣ କୋଉଠି ଯାଉଛନ୍ତି। ହୁଁ ହୁଁ ଆମର ଖେଳରେ କାହାନ୍ତି, ଏମିତି ହରିୟାଣାର ବହୁତ ପିଲା ଯାଉଛନ୍ତି, ପଞ୍ଜାବର ବହୁତ ପିଲା ଯାଉଛନ୍ତି, କେରଳର ବହୁତ ପିଲା ଯାଉଛନ୍ତି, ମହାରାଷ୍ଟ୍ରର ବହୁତ ପିଲା ଯାଉଛନ୍ତି। ଆମର ସେଇ ଅନୁସାରେ ପିଲା ଯାଇପାରୁନାହାନ୍ତି। ପିଲାଙ୍କ ଇଣ୍ଟରେଷ୍ଟ ଟା କମି ଯାଉଛି ନା ଆମେ ଖେଳାଳି ଖୋଜି ପାରୁନୁ ଓଡିଶା? ପିଲାଙ୍କ ଇଣ୍ଟରେଷ୍ଟ ନୁହଁ, ପିଲା ଆସୁଛନ୍ତି ବୋଲି ତ ସବ୍ ଜୁନିୟର, ଜୁନିୟର ନାଁ କରୁଛନ୍ତି। ତାଙ୍କୁ ଠିକ ଭାବରେ ଆଉ ଗୋଟେ ପାହାଚରେ ପହଞ୍ଚେଇବାର ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରହିଛି, ଗୋଟେ ଆହ୍ୱାନ ରହିଛି। ସେ ଆହ୍ୱାନ କାର୍ଯ୍ୟକାରୀ ହେବା ଦରକାର। ସାର୍, ଯୋଉଟା କହୁଥିଲେ କି କୋଚ୍ ମାନେ ସବୁ ମାନେ ଇଣ୍ଟେରିୟର ଜାଗାରୁ ଯୋଉ ଖୋଜୁଥିଲେ ସବୁ ମାନେ ପ୍ଲେୟର୍ସ ମାନଙ୍କୁ, ସେଇଟା ସାର୍ ଟିକେ କହିବେ? କଥା ହଉଛି କି ଅତୀତରେ ଗୋଟେ ସାଗ ବୋଲି ସାଇର ଗୋଟେ ଥିଲା ସ୍ପେଶାଲ ଏରିଆ ଗେମ୍, ସେଥିରୁ ପୁରା ତୃଣମୂଳ ସ୍ତରରୁ ଯାଇକି ପିଲା ବଛା ହଉଥିଲେ, ଯୋଉଥିରେ ଦିଲୀପ ବଛା ହେଇଛନ୍ତି, ଲାଜରୁସ୍ ବଛା ହେଇଛନ୍ତି, ବହୁତ ଜଣ ବଛା ହେଇଛନ୍ତି। ତାଙ୍କ ଗାଁରୁ, ତାଙ୍କ ଘର ପାଖରୁ ଯାଇକି ଖେଳାଳିମାନେ ଆଣୁଥିଲେ ଏବଂ ଗୋଟେ ଗୋଟେ ଅଭିଯାନରେ କୋଚ୍ ମାନେ, ଡିଏସ୍ଓ ମାନେ ଯାଇକି ରାତି ରାତି ଗାଁ, ମାନେ ଏକଦମ ଆଭ୍ୟନ୍ତର ଗାଁରେ ଯାଇକି, ଆଭ୍ୟନ୍ତର ଗାଁରେ ଯାଇକି ରହୁଥିଲେ, ସ୍କୁଲରେ ରାତିରେ ଶୋଉଥିଲେ, ପିଲାମାନଙ୍କୁ ବାଛୁଥିଲେ। ସିଏ ଆସୁଥିଲେ ବ୍ଲକ ସ୍ତରକୁ, ତାପରେ ଜିଲ୍ଲା ସ୍ତରକୁ, ତାପରେ ପୁଣି ରାଜ୍ୟ ସ୍ତରକୁ। କିନ୍ତୁ ଏବେ ମୁଁ ଶୁଣୁଛି ଯେ ପୁରା ଇଣ୍ଟେରିୟରକୁ ଯାଇକି ପିଲା ବଛା ଯାଉନାହିଁ, ଆବେଦନ କରିବା ପାଇଁ କୁହାଯାଉଛି। ଯାହା ମୁଁ ଶୁଣୁଛି ଯେ ଅନଲାଇନ ଆବେଦନ। ଅନଲାଇନ ପାଇଁ କୁହାଯାଉଛି ଆଉ ପ୍ରକ୍ରିୟାରେ ଆବେଦନ ପାଇଁ କୁହାଯାଉଛି। ଆପଣ ବହୁ ଜଣ ଆବେଦନ କରିବେ, ଯୋଉମାନେ ଯୋଉମାନେ ଇଣ୍ଟେରିୟରରେ ଅଛନ୍ତି, ସେମାନେ କଣ କୋଉଠି ଶୁଣିବେ, ଖବର ପାଇବେ ଯେ କାହାକୁ ଆବେଦନ କରିବେ? ତେଣୁ ମୁଁ କହିବି ଯେ ସେ ଖୋଜିବା ପ୍ରକ୍ରିୟା ମଧ୍ୟ ଆଉ ଟିକେ ପୁରୁଣା ଭଳି ହବା ଦରକାର, ବରଂ ଏବେ ଆହୁରି ବ୍ୟାପ୍ତ ହବା ଦରକାର। କାରଣ ଟେକ୍ନୋଲୋଜି ଏତେ ଆସିଲାଣି, ମୋବାଇଲ ସୁବିଧା ହେଇଗଲାଣି। ଆମେ ଆପଣ ତଳକୁ ଯାଇକି, ଭିତରେ ଯାଇକି ମଧ୍ୟ ଖୋଜି ପାରିବେ। କାହାର ଗୋଟେ ରେକର୍ଡ କରିଦେଇକି ମୋବାଇଲରେ, ଖାଲି ନିଜର ଗୋଟେ କ୍ୟାମେରା ନେଲେ ମଧ୍ୟ ତାର ରେକର୍ଡ କରିଦେଇକି ଆସିକି ପରେ ଦେଖେଇ ପାରିବେ କାହାକୁ ଆପଣ, ଏକ୍ସପର୍ଟ ମାନଙ୍କୁ, ଯେ ଏମିତି ସେ ପିଲାଟି ଏମିତି ଖେଳୁଛି କି ଏମିତି ଦୌଡୁଛି କି ଏମିତି ସେ ଖେଳି ପାରୁଛି, ଫୁଟବଲ କି ହକି ଖେଳି ପାରୁଛି, ଦେଖେଇ ପାରିବେ ତା ସ୍କିଲ ର ଭିଡିଓ ଅଳ୍ପ ଟିକେ ଉଠେଇକି। ତେଣୁ ତୃଣମୂଳ ସ୍ତରରୁ ହଉନାହିଁ ବୋଲି ଶୁଣୁଛି। ତାକୁ ହବା ଦରକାର। ତା ସହିତ ମଧ୍ୟ ଅଣ ଓଡିଆ ବହୁତ କୋଚକୁ ବ୍ୟବହାର କରାଯାଉଛି ବୋଲି ଶୁଣୁଛି, କାରଣ ସେ ଭାଷାଗତ ଛୋଟ ଛୋଟ ପିଲା କାହିଁକି ସାର୍, ଆମର ଛୋଟ କୋଚ ଛୋଟ ଥାଉ ପିଲା ଥାଉ ଛୋଟ କାହିଁକି ଛୋଟ use ପିଲା, ହଉଛନ୍ତି? ଓଡିଶାର ଛୋଟ ଛୋଟ ପିଲା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲା କହିବା ବୁଝାଇବାରେ ଟିକେ ଅସୁବିଧା ହୁଏ। ସେମାନଙ୍କୁ ନିଜ ଲୋକ ଯେତେ କହିଲେ, ନିଜର ଭାଷାରେ କହିଲେ ଯେତିକି ସୁବିଧା ହବ। ଏବେ ମୁଁ କହୁଛି, ଏବେ ଶୁଣୁଛି ଯେ ବାହାରର, ଓଡିଶା ବାହାରର ବହୁତ କୋଚ୍ ଓଡିଶାରେ କାମ କରୁଛନ୍ତି। ସେମାନଙ୍କୁ ସବୁ ହୁଏତ ବୋଧେ ଭାଷାଗତ ଅଡୁଆ ହଉଛି। ତେଣୁ କିଛି କଣ ଅଡୁଆ ହଉଛି, ତାର ଗୋଟେ ମୁଁ ବାରମ୍ବାର ଦାବି କରୁଛି ଯେ ଇଏ ଗୋଟେ ସମୀକ୍ଷା କରାଯାଉ, ଗୋଟେ କମିଟି ଗଠନ କରନ୍ତୁ ଓଡିଶା କ୍ରୀଡ଼ା ଓ ଯୁବ ସେବା ବିଭାଗ, ଓଡିଶା ସରକାର, ଯେ ଏଇ ଯୋଉ ଭଲ ପିଲା, ସିନିୟର ସ୍ତର ପାଇଁ କେମିତି ପିଲା ବାହାରି ପାରିବେ, କଣ ଅସୁବିଧା ହଉଛି, ତାର ଗୋଟେ କମିଟି, ପାଞ୍ଚ ଜଣ ଛଅ ଜଣଙ୍କୁ ନେଇକି ଗୋଟେ କମିଟି ହଉ। ସେ କମିଟି ଗୋଟେ ରିପୋର୍ଟ ଦଉ ସରକାରଙ୍କୁ ଯେ ଏଇ ଜିନିଷ ଯଦି କରେକ୍ଟିଭ ମେଜର୍ସ ନିଆଯିବ, ତାହେଲେ ସୁଧାର ହେଇପାରିବ, ପିଲା ପୁଣି ଭଲ ବାହାରି ପାରିବେ। ଇଏ ହବା ଦରକାର। ଏଇ ସମୟ ଆସିଯାଇଛି। ଇଏ ମୁଁ କହିବି ଯେ ସମୟ ଗଡିଯିବା ଅବସ୍ଥାରେ ଅଛି। ଆଉ ଟାଇମ ନାହିଁ। ଏବେ ଯାହା କରିବେ, ଏବେ ଏବେ କରିବେ। ପିଲା ଅଧିକ ଗଡିଗଲେ ଆଉ ଆଉ ପିଲା ପାଇବେନି। କୋଠା ବାଡି ରହିବ, ପ୍ରତିଯୋଗିତା ହବ, କିନ୍ତୁ ଓଡିଆ ପିଲାଙ୍କୁ ଆପଣ ଆଉ ପାଇବେନି କୋଉଠି। ନାଇଁ, ସରକାର କଣ ଫିଲ୍ କରୁଛନ୍ତି କି ବାହାର କୋଚ୍ ମାନେ ଅଧିକା ସ୍କିଲ୍ ଆଉ ଏକ୍ସପିରିଏନ୍ସ ଆମ କୋଚ୍? ସରକାରଙ୍କ କଥା ନାହିଁ, କୋଉଠି କଣ ନିୟମରେ ହେଇଛି। ବାହାର ବି ଆସନ୍ତୁ, ବାହାର ଭିତର କଥା ନାହିଁ, କିନ୍ତୁ କଥା ହଉଛି କାହିଁକି ଆମର ପିଲା ବାହାର ଆପଣ କହୁଛନ୍ତି ନା କମ୍ୟୁନିକେସନ ଗ୍ୟାପ୍। କମ୍ୟୁନିକେସନ ହଉଛି ଯେ ମୁଁ ଶୁଣୁଛି ଯେ ହକି କ୍ଷେତ୍ରରେ ବହୁତ ଅଣ ଓଡିଆ କୋଚ୍ ଅଛନ୍ତି। ସେମାନେ କାରଣ ଆରେ ଆମର ଓଡିଆ କୋଚ୍ ତ ଅଛନ୍ତି, ସେମାନେ ହୁଏତ ଧର ବୟସ ହେଇଗଲାଣି, ଅବସର ନେଇଛନ୍ତି। ତାଙ୍କୁ ଆପଣ ସାମୟିକ ଭାବେ ତାଙ୍କୁ ବ୍ୟବହାର କରନ୍ତୁ ନା। ତାଙ୍କୁ ସେ ନିୟମିତ ନ ଆସିଲେ ମଧ୍ୟ ସପ୍ତାହକୁ ତ ଦିନେ ଯାଇପାରିବେ। ତାଙ୍କୁ ଆପଣ ଗୋଟେ ଅଳ୍ପ ପଇସା ଦେଲେ ସେ ଦିନେ ଯାଇକି ପିଲାଙ୍କ ପାଖରେ ଶିଖେଇ ପାରିବେ, ପିଲାଙ୍କୁ ବୁଝେଇ ପାରିବେ, ପିଲାଙ୍କୁ ବତେଇ ପାରିବେ। ସିଏ ମଧ୍ୟ ବଡ ସହାୟକ ହବ। ଆମର ବହୁତ ଓଡିଆ କୋଚ୍ ଅବସର ନେଇଗଲେଣି, ନେଇଯାଇଥାନ୍ତୁ। ତାଙ୍କର ସେମାନେ ତ ଆଗ୍ରହୀ ଅଛନ୍ତି। ମୁଁ ତ ନିୟମିତ ଓଡିଆ ସିନିୟର କୋଚ୍ ମାନଙ୍କୁ, ଯୋଉମାନେ ପୂର୍ବତନ କୋଚ୍ ମାନଙ୍କୁ ଭେଟୁଛି, ନିୟମିତ ଭେଟୁଛି, ନିୟମିତ ଫୋନରେ କଥାବାର୍ତ୍ତା ହଉଛି। ସେମାନେ ତ ଆଗ୍ରହୀ ଅଛନ୍ତି, ସେମାନେ ତ ପ୍ରସ୍ତୁତ ଅଛନ୍ତି ସହଯୋଗ କରିବା ସକାଶେ। ସେମାନଙ୍କୁ କେତେ ଜଣଙ୍କୁ ଡକା ଯାଉଛି ଷ୍ଟାଡିୟମକୁ, କେତେ ଜଣଙ୍କୁ ଡକା ଯାଉଛି ଯେ ଆପଣ ଆସନ୍ତୁ, ପିଲାଙ୍କୁ ଆଉ ଥରେ ଶିଖାନ୍ତୁ। ସେମାନଙ୍କୁ ଡାକନ୍ତୁ, ସେମାନଙ୍କୁ ସେମାନଙ୍କୁ ସମ୍ମାନ ଦିଅନ୍ତୁ। ସେମାନଙ୍କୁ ସମ୍ମାନ ଦେବାର ସମୟ ଆସିଛି। ସାର୍, ହକି କ୍ୱାର୍ଟର ଫାଇନାଲ ମ୍ୟାଚରେ ଅମିତକୁ ମିଳିଯାଇଥିଲା ରେଡ୍ କାର୍ଡ। ତ ତଥାପି ଭାରତ ଆମର ଜିତିଥିଲା। ସେଇଟାର ଫିଲିଂ କେମିତି ଥିଲା ଆପଣଙ୍କର? ପ୍ରଚଣ୍ଡ କ୍ଷୋଭ ଥିଲା ତ ସାମ୍ନାରେ ସେ କେମିତି ଦୃଶ୍ୟ। ଲାଗିଥିଲା? ଅତ୍ୟନ୍ତ ରାଗ ଲାଗିଥିଲା ଦକ୍ଷିଣ ଆଫ୍ରିକାର ଅମ୍ପାୟାରଙ୍କ ଉପରେ। କ୍ରୀଡ଼ା ସାମ୍ବାଦିକ ହିସାବରେ ଆମେ ନ୍ୟୁଟ୍ରାଲ ରହିବା କଥା, କିନ୍ତୁ ନ୍ୟୁଟ୍ରାଲ ରହିପାରିଲିନି, ଯେହେତୁ ଅମିତ, ଭାରତ ଏ ସବୁ ଥିଲା ଆମ ସାମ୍ନାରେ। ତେଣୁ ମାନେ ନ୍ୟୁଟ୍ରାଲ ରହିବାର କଥା ଥିଲା, କିନ୍ତୁ ନ୍ୟୁଟ୍ରାଲ ରହିପାରିଲି ନାହିଁ। ମୁଁ ଏକଦମ ନିଜ ସିଟ୍ରୁ ଉଠି ପଡିଥିଲି। ଇମୋସନ ଟାକୁ ସମ୍ଭାଳି ପାରିଲେ? ସମ୍ଭାଳି ପାରିଲିନି। ଭୁଲ ଥିଲା ନିଷ୍ପତ୍ତି, କାରଣ ସେ ଗୋଟେ କମନ ବଲ୍ ଥିଲା। କମନ ବଲ୍ ରେ ଯାଉ ଦୌଡ଼ିକି ଯାଉଥିଲେ ଅମିତ ଏବଂ ସେ ଜାଣିନଥିଲେ ଯେ ତାଙ୍କ ପଛରେ ବ୍ରିଟେନର ଖେଳାଳି ଅଛନ୍ତି ବୋଲି। ସେ ଷ୍ଟିକ୍ ଟା ବାଜିଲା ତାଙ୍କ ମୁହଁରେ, କିନ୍ତୁ ସେଠି ୟେଲୋ କାର୍ଡ ହବା କଥା। ସେଠୁ ଯଦି ଅତି ଇଏ ଥିଲା, ଗ୍ରୀନ କାର୍ଡ ନ ଦେଇକି ସେ ୟେଲୋ କାର୍ଡ ଦେଇ ପାରିଥାନ୍ତେ, ରେଡ୍ କାର୍ଡ ଦେଲେ। କିନ୍ତୁ ସେଠି 10 ଜଣରେ ସେ ମ୍ୟାଚ୍ ବ୍ରିଟେନ ବିପକ୍ଷରେ ବରାବରରେ ଶେଷ କରିବା ଏବଂ ପେନାଲ୍ଟି ସୁଟ୍ ଆଉଟକୁ ନବା, ଏଇ ଚମତ୍କାର ଖେଳ। ଏବଂ କେବଳ 10 ଜଣ ନୁହଁ, ଗୋଟେ ସମୟରେ ପ୍ରାୟ ପାଖାପାଖି 5 ମିନିଟରୁ 6 ମିନିଟ୍ ଭାରତୀୟ ଦଳ ନଅ ଜଣରେ ମଧ୍ୟ ଖେଳିଥିଲା, କାରଣ ସଞ୍ଜୟକୁ ଗ୍ରୀନ କାର୍ଡ ହେଇଥିଲା, ସେ ପଦାକୁ ବାହାରି ଆସିଥିଲେ। ତେଣୁ ଭାରତ ପାଖାପାଖି 4 ମିନିଟ୍ ଖେଳିଥିଲା 9 ଜଣ ଖେଳାଳିଙ୍କୁ ନେଇକି। ସେଭଳି ସ୍ଥିତିରେ ମଧ୍ୟ ଆମେ ଗୋଲ ହେବାକୁ ଦେଇନଥିଲୁ। ଏକ ବଢିଆ ଖେଳ। ଚ୍ୟାଲେଞ୍ଜିଂ ଗେମ୍ ଥିଲା ସେ ଟାଇମଟା। ଅତ୍ୟନ୍ତ, ମୁଁ କହିବି ଯେ ମାନେ ସାହସିକ ଲଢୁଆ ପ୍ରଦର୍ଶନ ଏବଂ ଯୋଉ କହନ୍ତି ପ୍ରତିବଦ୍ଧ ହେଇକି କର ବା ମର ସ୍ଥିତିରେ ଯୋଉ ଖେଳନ୍ତି। କର ବା ମର, ମାନେ ପ୍ରତିବଦ୍ଧ ଯେ ଆମେ ଗୋଲ ଖାଇବାନି, ଆମେ ମ୍ୟାଚ୍ କୁ ନବା ସୁଟ୍ ଆଉଟ୍ କୁ। ତେଣୁ ଇଏ ଥିଲା ବଢିଆ। ସାର୍, ଆମେ ଜାଣିବାକୁ ପାଇଛୁ ଯେ ଆପଣ ଷ୍ଟାଡିୟମରେ ବସିଥିଲା ବେଳେ ଦିଲ୍ଲୀପ ତିର୍କି ସାର୍ ଆସିକି ଆପଣଙ୍କୁ ପଛରୁ ଡାକିଥିଲେ। କେମିତି ଲାଗିଥିଲା? ଦିଲ୍ଲୀପ ଯେବେଠୁ ଖେଳିଲେ ପ୍ରଥମ କରି ଭାରତୀୟ ଦଳରୁ 1995ରୁ, ସେବେଠୁ ସମ୍ପର୍କ। ଦିଲ୍ଲୀପଙ୍କର ପ୍ରଥମ ଖବରକାଗଜ, ଓଡ଼ିଆ ଖବରକାଗଜରେ ପ୍ରଥମ ଷ୍ଟୋରି ମୁଁ ଲେଖିଥିଲି 1995-96 ମସିହାରୁ। ତେଣୁ 1995ରୁ ତାଙ୍କ ସହିତ ସମ୍ପର୍କ ଏକଦମ ଅତ୍ୟନ୍ତ ବ୍ୟକ୍ତିଗତ, ପାରିବାରିକ ସମ୍ପର୍କ, ଅତ୍ୟନ୍ତ ସାନ ଭାଇ ଭଳି ଏବଂ ସେ ମଧ୍ୟ ବଡ ଭାଇ ଭଳି ସମ୍ମାନ ଦିଅନ୍ତି। ସେ ସମ୍ପର୍କ ଆମର ଅତୁଟ ହେଇ ରହିଛି ଏପର୍ଯ୍ୟନ୍ତ। ସିଏ ଯେତେ ଉପରକୁ ଗଲେ ମଧ୍ୟ ସେ ଜଣେ ଏପରି ଅମାୟିକ ବ୍ୟକ୍ତି, ମାଟିରେ ସବୁବେଳେ ତାଙ୍କ ପାଦ ଥାଏ। ତେଣୁ ସେ ଜାଣିଥିଲେ ଯେ ମୁଁ ଯାଇଛି, ଯାଉଛି ବୋଲି, କାରଣ ଆମମାନେ ଯିବାର ପ୍ରାୟ ସପ୍ତାହେ ପରେ ସେ ପହଞ୍ଚିଥିଲେ ପ୍ୟାରିସ। ତେଣୁ ସେ ଆଗରୁ ଜାଣିଥିଲେ ଯେ ମୁଁ ଯାଇଛି ବୋଲି। ତେଣୁ ସେ ଯୋଉ ପ୍ରଥମ ମ୍ୟାଚ୍, ଯେତେବେଳେ ଭାରତ ଓ ନ୍ୟୁଜିଲାଣ୍ଡର ମ୍ୟାଚ୍ ଥିଲା 27 ତାରିଖ ଦିନ, ଜୁଲାଇ 27ରେ, ସେଠି ଷ୍ଟାଡିୟମରେ ବସିକି ମୁଁ ବ୍ୟସ୍ତ ଥିଲା ବେଳେ ମତେ ଖୋଜି ଖୋଜି ଦିଲ୍ଲୀପ ଆସି ପହଞ୍ଚିଲେ। ଦିଲ୍ଲୀପ ଆସି ମତେ ଯେ ଭାଇ କୋଉଠି ବସିଛନ୍ତି? ତାପରେ ଆମେ ଏକାଠି ହେଲୁ। ଆଉ ଜଣେ ଓଡିଆ ମଧ୍ୟ ସେଠି ଥିଲେ, ଦିଗ୍ବିଜୟ ସିଂଦେଓ, ସିଏ ମଧ୍ୟ ପହଞ୍ଚିଗଲେ। ତେଣୁ ଓଡିଆରେ ଆମେ ଗୋଟେ ଏକଦମ ଜୋରଦାର ଆୱାଜ discussion ଟା ଜୋରଦାର ହେଇଥିଲା ଆୱାଜରେ ସେତେବେଳେ? ଓଡିଆରେ, ଓଡିଆ ଲୋକ ମିଶିଲେ ଯୋଉ ପ୍ରକାର ଗୋଟେ ଉନ୍ମାଦ ହେଇକି, ଆମ ଭାଷା ଅନ୍ୟମାନେ ବୁଝୁନାହାନ୍ତି, ତେଣୁ ଅନ୍ୟ ଭାଷା କିଛି ଇଆଡୁ ସିଆଡୁ ଶବ୍ଦ ମଧ୍ୟ ବ୍ୟବହାର କରି, ଘୋଘା କରି ଆମେ ତିନି ଜଣ ଫଟୋ ଉଠେଇଲୁ। ଏବଂ ସେ ନିୟମିତ ତାଙ୍କ ସହିତ ସେଠି ମ୍ୟାଚ୍ ବେଳେ ହଉଥିଲା, ମ୍ୟାଚ୍ ବାହାରେ ମଧ୍ୟ ହଉଥିଲା। ଏବଂ ଦିଲ୍ଲୀପ ଆମ ସମସ୍ତଙ୍କୁ ଏକ ଲଞ୍ଚ ପାଇଁ, ମଧ୍ୟାହ୍ନ ଭୋଜନ ପାଇଁ ଡାକିଥିଲେ। ଖାଇବା ଯେହେତୁ ଅଡୁଆ ହଉଥିଲା, ସେ ଶୁଣିକି ନିଜେ ଗୋଟେ ଆମକୁ ଗୋଟେ ଭୋଜି ଦେଇଥିଲେ। ବ୍ରୋଞ୍ଜ ପଦକ ଭାରତ ଜିତିଲା ପରେ ବଢିଆ ହୋଟେଲ ପ୍ୟାରିସର ସହରତଳିରେ ଥିବା ଚମତ୍କାର ମଧ୍ୟାହ୍ନ ଭୋଜନ ଆପ୍ୟାୟିତ କରିଥିଲେ। ତେଣୁ ଦିଲ୍ଲୀପ ସବୁବେଳେ କେୟାର ନିଅନ୍ତି। ପ୍ୟାରିସରେ ମଧ୍ୟ ଭୁଲି ନାହାନ୍ତି। ଏବଂ ଦିଲ୍ଲୀପଙ୍କର ଖ୍ୟାତି ଆମେ ଓଡିଆ ଲୋକ, ଆମେ ଡେଲି ଦେଖୁଛୁ, ଡେଲି କଥା ହଉଛୁ, ଆମେ ହୁଏତ ଜାଣିପାରିବାନି, କିନ୍ତୁ ତାଙ୍କର ଖେଳାଳି ଭାବରେ ଯୋଉ ସୁଖ୍ୟାତି ଥିଲା ଆଉ ବ୍ୟକ୍ତିଗତ ତାଙ୍କର ଯୋଉ ଔରା, ବ୍ୟକ୍ତିଗତ ଯୋଉ ତାଙ୍କର ଯୋଉ ପ୍ରଶଂସା ମୁଁ ଦେଖିଲି ସେଠି, ଯୋଉ ପ୍ରକାରର ବିଦେଶରେ ପ୍ୟାରିସରେ ଦେଖିଲି, ତାଙ୍କୁ ଯୋଉ ସମ୍ମାନ ଅଣ ଭାରତୀୟ ମାନେ, ବିଦେଶୀ ମାନେ ଦଉଛନ୍ତି, ଆଉ ଦେଖିବା କଥା, ଗୌରବ ଲାଗିଲା। ମାନେ ସମସ୍ତେ ଖୋଜୁଛନ୍ତି ସେ, କାରଣ ଅନ୍ୟ ଦେଶର ଯେତେ ସବୁ ଆସିଥିଲେ ଅଲିମ୍ପିକ ହକି ଦେଶର ଯୋଉ କୋଚ୍ ମାନେ ବା ସେମାନଙ୍କ ସିଲେକ୍ଟର ବା ଯୋଉମାନେ ଆସିଥିଲେ ଅଫିସିଆଲ, ସେମାନେ ସମସ୍ତେ ଦିଲ୍ଲୀପ ସହିତ ଖେଳିଛନ୍ତି, ନହେଲେ ଦିଲ୍ଲୀପ ଜୁନିୟର ବା ଦିଲ୍ଲୀପଙ୍କ ସିନିୟର। ତେଣୁ ସମସ୍ତେ ଆସି ସମସ୍ତେ ତାଙ୍କୁ ଖୋଜୁଥାନ୍ତି, ତାଙ୍କ ସହିତ ମିଶୁଥାନ୍ତି, ତାଙ୍କୁ ବହୁତ ପ୍ରଶଂସା କରୁଥାନ୍ତି। ତେଣୁ ଦିଲ୍ଲୀପଙ୍କର ସେଠି ଖ୍ୟାତି ମୁଁ ଦେଖିଲି, ଚମତ୍କାର ଖ୍ୟାତି, ବହୁତ ଖୁସି ଲାଗିଲା। ସାର୍, ନୀରଜ ଚୋପ୍ରା ପ୍ରିଭିୟସ ଅଲିମ୍ପିକ୍ସ ମ୍ୟାଚ୍ ରେ ଆମର ଗୋଲ୍ଡ ନେଇ ଆସିଥିଲେ ଇଣ୍ଡିଆ ପାଇଁ। ଦେଖନ୍ତୁ, କିନ୍ତୁ ନୀରଜ ଏଥରକ ନୀରଜ silver ପାଇଲେ। ଆଘାତ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଡାଇମଣ୍ଡ ଲିଗରେ ଏବେ ଦେଖିଲେ ଆପଣ, ଫାଇନାଲ୍ସ ରେ ତାଙ୍କର ହାତ ଅସୁବିଧା ସତ୍ତ୍ୱେ ସେ ରୌପ୍ୟ ପାଇଲେ। ଆଉ ସେଦିନ ନା, ସେଦିନ ସେ ତାଙ୍କର ଥ୍ରୋ ଫାଉଲ ହବା ଆରମ୍ଭ ଆପଣ କରିଥିଲେ। ଥିଲେ ସେ ଟାଇମ? ସେଠି ସାମ୍ନାରେ ଥିଲି। ସେଠି ମୋ ସାମ୍ନାରେ ଅଲିମ୍ପିକ ରେକର୍ଡ ଅର୍ଶଦ ନଦୀମ କଲେ, ୱାର୍ଲଡ ରେକର୍ଡ ପର୍ତ୍ତୁଗାଲର ଝିଅ କଲେ 400 ମିଟର ହଡଲ୍ସ ରେ ମହିଳା, ତାକୁ ଦେଖିବାର ସୁଯୋଗ ପାଇଲି। ଏବଂ ନୀରଜ ଗୋଟିଏ ଗୋଟିଏ ଥ୍ରୋରେ ସେ ଟପନ୍ତି, ଯୋଉ ଫାଉଲ ହେଇ ଚାଲିଥିଲା, ଆଶଙ୍କା ଥିଲା, କିନ୍ତୁ ଅର୍ଶଦ ନଦୀମଙ୍କର ବଢିଆ ଥ୍ରୋ ପରେ ରୌପ୍ୟ ମଧ୍ୟ ଏକ ସନ୍ତୁଷ୍ଟ। ଆପଣ ଲଗାତାର ଦୁଇଟି ଅଲିମ୍ପିକ୍ସରେ ମେଡାଲ, ଏ ସହଜ କଥା ନୁହେଁ। ଆପଣ ଟୋକିଓରେ ମେଡାଲ, ସ୍ୱର୍ଣ୍ଣ ପଦକ ଏବଂ ତା ପରେ ପରେ ପ୍ୟାରିସରେ ରୌପ୍ୟ ପଦକ, ଏଇ ସହଜ କଥା ନୁହେଁ। ତାକୁ ଟିକେ ମନ ଦୁଃଖ କରିଛନ୍ତି। ହେଇଥିଲା କି? ମନ ଦୁଃଖ ତ ନିହାତି ଭାବରେ ହେଇଥିଲା। ମନ ଦୁଃଖ ନିହାତି ଭାବରେ ହେଇଥିଲା। ବେଶୀ ଆଶଙ୍କା ଥିଲା ଯେ କାଳେ ପଦକ ଶୂନ୍ୟ ହେଇଯିବ, କାରଣ ଫାଉଲ ହଉଥିଲା ନିୟମିତ ଭାବରେ ତାଙ୍କର। ଏବଂ ଆଣ୍ଡରସନ ପିଟର୍ସ ହୁଅନ୍ତୁ, ଜୁଲିୟସ ୱେବର ହୁଅନ୍ତୁ, ଯୋଉମାନେ ଭଲ କରୁଥିଲେ, ଆଶଙ୍କା ଥିଲା ଯେ କାଳେ ସେମାନେ ଭଲ ପକେଇଦେଲେ, ନୀରଜ 2ରେ ଅଛନ୍ତି, ହୁଏତ 3 ଖସି ଆସିବେ କି 4 ଖସି ଆସିବେ। ତେଣୁ ସେ ଆଶଙ୍କା ତ ଆମ ଆମ ମନରେ ଥିଲା। କିନ୍ତୁ ନୀରଜ ଚମ୍ପିଆନ ଖେଳାଳି, ଗୋଟିଏ ଗୋଟିଏ ଥ୍ରୋ ଗୋଟିଏ ସମୟରେ ଆସି କରିଦେବେ। ଅତ୍ୟନ୍ତ ଆଶଙ୍କାପୂର୍ଣ୍ଣ ଅବସ୍ଥାରେ, ଚାପପୂର୍ଣ୍ଣ ଅବସ୍ଥାରେ ଥ୍ରୋ କରନ୍ତି ସିଏ ଚମତ୍କାର। ଲସ୍ ଆଞ୍ଜେଲସରେ ୱେଦର କଣ୍ଡିସନ କିଛି ଟିକେ ନା, ଏପଟ ସେପଟ ଆମରି କରିଦେଲା ଭଳି। ଆଉ ନା, ଗରମ ଥିଲା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନଥିଲା। ଏ ଚମତ୍କାର। ଆଉ ଯେତେବେଳେ ସେ କ୍ୱାଲିଫାଇ କଲେ ଆସିକି 6 ତାରିଖରେ, ଅଗଷ୍ଟ 6 ତାରିଖ ଦିନ, ସେ ତ ଗୋଟିଏ ପ୍ରଥମ ଥ୍ରୋ ମାରିଲେ, ସେ କ୍ୱାଲିଫାଇ କରିଗଲେ 8 ତାରିଖ ଫାଇନାଲ ପାଇଁ। କିନ୍ତୁ 8 ତାରିଖ ଦିନ ଯୋଉ ମେଡାଲ ରାଉଣ୍ଡରେ ଟିକେ ଯଦି ଲୟ ଟିକେ କମ ଥିଲା, କିନ୍ତୁ ସେ ଗୋଟେ ଇଞ୍ଜୁରି କ୍ୟାରି କରୁଛନ୍ତି। ଏବେ ସରିଗଲା ତାଙ୍କର ଇଏ। ଏବେ ବୋଧେ ଅକ୍ଟୋବରରେ ବୋଧେ ସେ ନିଜର ଅପରେସନ କରେଇ ପାରନ୍ତି, ତାପରେ ପୁଣି ଫେରିବେ। କାରଣ ସେ କହିସାରିଲେଣି ଯେ ଆଉ ମୁଁ ଖେଳିବିନି 2024ରେ, ମୋର ସରିଲା, ଦେଖା ହେବା 2015 ବୋଲି ସେ ଲେଖି ସାରିଛନ୍ତି ସେପ୍ଟେମ୍ବର 14 ତାରିଖ ଦିନ। ତେଣୁ ନୀରଜ ଏକ ନିଆରା ଖେଳାଳି, ନୀରଜ ଚମତ୍କାର ଖେଳାଳି। ସିଏ ଲସ୍ ଆଞ୍ଜେଲସରେ ମଧ୍ୟ ଆମେ ମେଡାଲ ପାଇବା। ସୁନା ନ ମିଳିପାରେ, କିନ୍ତୁ ମେଡାଲ ନିହାତି ଲସ୍ ଆଞ୍ଜେଲସ ଆମେ ପାଉଛେ ତାଙ୍କ ପାଖରୁ। ସାର୍, ଏଥର ଅଲିମ୍ପିକ୍ସ ଭାରତ ପାଇଁ ବହୁତ କଣ୍ଟ୍ରୋଭର୍ସିଆଲ ଥିଲା ଯେ ଆମେ ବକ୍ସିଂ ହେଉ କି କୁସ୍ତି, କିଛି ନା କିଛି କଣ୍ଟ୍ରୋଭର୍ସି ସେଠି ଚାଲିଥିଲା, ଲାଗିଥିଲା। କଣ୍ଟ୍ରୋଭର୍ସି ନୁହଁ, କୁସ୍ତି ହଉଛି ଭିନେଶ 100 ଗ୍ରାମରୁ ଅଧିକ ହେଇଗଲେ। କାହିଁକି ହେଲେ, ସେ ତାଙ୍କ କୋଚ୍ ମାନେ କହିବା କଥା, ସେ ବିଦେଶୀ କୋଚ୍ ଅଣ୍ଡର ଥିଲେ, ହଙ୍ଗେରିଆନ କୋଚ୍ ଥିଲେ, ଭାରତୀୟ କୋଚ୍ ନଥିଲେ। 100 ଗ୍ରାମ ହବା, ତେଣୁ ନିୟମ କହୁଛି ଯେ ଆପଣଙ୍କର ଟିକେ ଓଜନ ଅଧିକ ଥିଲେ ଖେଳି ପାରିବେ ନାହିଁ, ନିୟମ କହୁଛି। ଏ ପଛରେ କିଛି ଷଡଯନ୍ତ୍ର ଥିଲା କି? କିଛି ଷଡଯନ୍ତ୍ର ନାହିଁ। ଷଡଯନ୍ତ୍ର କଣ? ଷଡଯନ୍ତ୍ର ସେ ତ ନିଜେ କହିଥାନ୍ତେ ଭିନେଶ। ଭିନେଶ ତ କୋଉଠି କହିନାହାନ୍ତି ଯେ ମୁଁ ଷଡଯନ୍ତ୍ର ହେଇଛି ବୋଲି। ହୁଁ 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 ଭିନେଶ କହିନାହାନ୍ତି, କାରଣ ଭିନେଶ 53 କେଜି ବର୍ଗରେ ଖେଳନ୍ତି ଅତୀତରେ। କିନ୍ତୁ 53 କେଜିରେ ଅନ୍ୟ ଅଂଶୁଲ ଏମାନେ ସବୁ ଆସିଗଲା ପରେ, ଅଂଶୁ ମଲ୍ଲିକ ହରିକା ଆସିଗଲା ପରେ ସେ ତାକୁ 50କୁ ଖସିଛନ୍ତି। ତେଣୁ ତାଙ୍କ ଓଜନ, ଶାରୀରିକ ଓଜନ 57 ବୋଲି କୁହାଯାଏ, 56 57। ସେଥିରୁ 53ରେ ଆସି ଖେଳିବା ଟିକେ ସୁବିଧାଜନକ, କିନ୍ତୁ 50ରେ ଆସି ଖେଳିବା ବଡ ଚ୍ୟାଲେଞ୍ଜ ଭରା। ତେଣୁ ଯୋଉ ଦୁଇ ଥରର ୱେଇଂ ବା ଦୁଇ, ଏବେ ଯୋଉ ନିୟମ ପରିବର୍ତ୍ତନ ହେଇକି ଦୁଇ ଦୁଇ ଥର ୱେଇଂ ହଉଛି, ପ୍ରାରମ୍ଭିକ ରାଉଣ୍ଡରେ ଏବଂ ମେଡାଲ ରାଉଣ୍ଡରେ ଦୁଇ ଥର ଯୋଉ 2 ଦିନ ଯୋଉ ନିଆଯାଉଛି, ବଡି ୱେଟ୍ ନିଆଯାଉଛି, ସେଥିରେ ଟିକେ ଅସୁବିଧା। ସେଇ ନିୟମଟା ଟିକେ ବାଧକ ହେଲା, ନହେଲେ ହୁଏତ ହେଇନଥାନ୍ତା। କିନ୍ତୁ ଖେଳିଥିଲେ ସୁନା ଆମେ ପାଇଥାନ୍ତେ ନିହାତି ଭାବରେ। ସେ ଯୋଉ ଫର୍ମ ଦେଇ ଗତି କରୁଥିଲେ, ଯଦି ଭାଗ୍ୟଦେବୀ ସାହାଯ୍ୟ ଦେଇଥାନ୍ତେ, ସେ ଖେଳିଥାନ୍ତେ ଫାଇନାଲ ବାଉଟ୍, ତାହେଲେ ସୁନା ନିହାତି ଭାବରେ ଜିତିଥାନ୍ତେ। ଆମେ ସୁନା ଗୋଟେ ପାଇଥାନ୍ତେ ଭିନେଶଙ୍କ ମାଧ୍ୟମରେ। ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ସାର୍ ମୋର। ସେ ଏଇ ଯୋଉ ରାତାରାତି ୱେଟ୍ ଟା କେମିତି ବଢିଗଲା ତାଙ୍କର, ସେଇଟା ହିଁ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ। ନା, ରାତାରାତି ବଢେନି। ଆପଣ ତା ପୂର୍ବ ଦିନ ଆପଣ ଯୋଉ ଖେଳନ୍ତି, ରାଉଣ୍ଡ ଖେଳିଥାନ୍ତି, ଆପଣ ପ୍ରାରମ୍ଭିକ ରାଉଣ୍ଡ ଖେଳିଥାନ୍ତି, ତା ପୂର୍ବରୁ ସେଦିନ ସକାଳେ ୱେଇଂ ହେଇଥାଏ ଆପଣଙ୍କର। ସେଥିରେ କଣ ହେଇଛି, କମେଇଥାନ୍ତି ସେମାନେ। ହୁଁ ହୁଁ ସେମାନେ କମେଇଥାନ୍ତି, ସେ ରେଡି ଥାନ୍ତି। କିନ୍ତୁ ଯେହେତୁ ଆପଣ ଖାଇନାହାନ୍ତି, କମେଇଛନ୍ତି, ଆପଣ ଯେତେବେଳେ ସେଦିନ ତିନିଟା ମ୍ୟାଚ୍ ଖେଳିଲେ, ତେଣୁ ତା ଭିତରେ କିଛି କିଛି ଖାଇବା କୋଚ୍ ଦେଇଥିବେ ବା ଦବା ବାଧ୍ୟ, ପାଣି ପିଇଥିବେ। ତେଣୁ କୁହାଯାଉଛି ଯେ ଯୋଉ ଶରୀରର କୋଷ ଗୁଡାକ ସେ ଯେତେବେଳେ ଭୋକିଲା ଥିଲେ, ସେ ସମସ୍ତେ ଧରି ନେଲେ ତାକୁ ଏବଂ ରିଲିଜ କରିବା ପାଇଁ ଗୋଟେ ସମୟ ଦରକାର। କିନ୍ତୁ ହାତରେ ଆଉ ସମୟ ନାହିଁ। 7 ଘଣ୍ଟା 8 ଘଣ୍ଟା ପରେ ପୁଣି ଆଉ ଥରେ ଓଜନ ହବ। ତେଣୁ ତାଙ୍କ ପାଇଁ ଅସୁବିଧା ହେଇଗଲା। ସେ ବହୁତ ଇଭିନ୍ ବାଳ କାଟିଛନ୍ତି, ବହୁତ ରକ୍ତ ବି ଜିନିଷ କାଢି ନେଇଥିଲେ। ରକ୍ତ ବି କାଢିଛନ୍ତି, ବହୁତ ଜିନିଷ କରିଛନ୍ତି। ପାଣି ଦୌଡ଼ିଥିଲେ ବି ପିଇନାହାନ୍ତି, ରାତି ଯାକ। ଦୌଡ଼ିଛନ୍ତି, ସବୁ କରିଛନ୍ତି, ସବୁ କରିଛନ୍ତି। ଯାଇକି ସେ ଗରମ ଇଏରେ ଘୋଡି ହେଇକି ଶୋଇଛନ୍ତି, ଝାଳ ବୋହିବ ବୋଲି, ସବୁ କରିଛନ୍ତି, କିନ୍ତୁ ହେଇପାରିଲାନି। ଯଦି ଆଉ ଘଣ୍ଟେ ପରେ ହେଇଥାନ୍ତା ଓଜନ, ହୁଏତ ହେଇଥାନ୍ତା। 7:30ରେ ଥିଲା, 8:30ରେ ଯଦି ହେଇଥାନ୍ତା, ତାହେଲେ ହୁଏତ କମି ଯାଇଥାନ୍ତା ଆଉ 100 ଗ୍ରାମ। କିନ୍ତୁ 7:30ରେ ଥିଲା, ଯାହା ନିୟମ ଅଛି। ସେଠି ଆମେରିକାନ ବି ଆସିଛନ୍ତି, ଆପଣ ବି ଆସିଛନ୍ତି। ଆପଣଙ୍କର ଓଜନ ଯେତେବେଳେ ଅଫିସିଆଲି ଦେଖୁଛି ବଢିକି, ସେତେବେଳେ ତ ଆପଣଙ୍କୁ ସିଏ ଆଉ ରାଜି ହବନି ଆପଣଙ୍କ ସହିତ ଖେଳିବାକୁ ନା। ବହୁତ କଷ୍ଟ ଲାଗିଥିଲା ଆମମାନଙ୍କୁ ନିହାତି ଶୁଣିକି ଭାବେ କଥା। ନିହାତି ଭାବେ କଷ୍ଟ ଲାଗେ। ଆମେ ତ ବହୁତ ପ୍ରଥମେ ପାଉ ଭାବିଲୁ ପାଉ ରହିଯିବନି ଆମେ। ନିହାତି ଭାବେ ସୁନା ନିହାତି ଭାବେ ମିଳିବାର ଥିଲା ସେଠି ଆମକୁ। ସାର୍, ଅଲିମ୍ପିକ୍ସ ର ସବୁଠୁ ହାର୍ଟ ବ୍ରେକିଂ ମୋମେଣ୍ଟ କୋଉଟା ଥିଲା ଆପଣଙ୍କ ପାଇଁ? ହାର୍ଟ ବ୍ରେକିଂ ହଉଛି ନୀରଜ ଚୋପ୍ରା ଗୋଲ୍ଡ ନ ପାଇବା। ମୋର ବିଶ୍ୱାସ ଥିଲା ଯେ ନୀରଜ ଚୋପ୍ରା ଗୋଲ୍ଡ ପାଇବେ। ଏବଂ ସେମିଫାଇନାଲ, ହକି ସେମିଫାଇନାଲରେ ପରାଜିତ ହେବା କଷ୍ଟଦାୟକ ଥିଲା, କାରଣ ଆଉ ଅଳ୍ପ ସେକେଣ୍ଡ ଥିଲା, 40 ସେକେଣ୍ଡ ପାଖାପାଖି ଥିଲା। ସେ ଗୋଲ ଯଦି କରିଥାନ୍ତେ, ତାହେଲେ ଆମେ ହୁଏତ ସେଠି ବରାବର ହେଇକି ଆମେ ପେନାଲ୍ଟି ସୁଟ୍ ଆଉଟକୁ ଯାଇଥାନ୍ତେ। ସାର୍, ଆପଣ ବହୁତ ଥର କ୍ରିକେଟ ମ୍ୟାଚ୍ ବି କଭର କରିଛନ୍ତି, କିନ୍ତୁ ଏବେ କ୍ରିକେଟର ମାନେ ସ୍ଥିତି ଦେଖିଲେ ଆପଣଙ୍କୁ ଖରାପ ଲାଗୁନି, ଓଡିଶା ସ୍ଥିତି? ମୁଁ ଓଡ଼ିଶାର ସବୁ ମ୍ୟାଚ୍, ମୁଁ ଓଡ଼ିଶା ରଣଜୀ ଟ୍ରଫି ଟିମ୍ ସହିତ ପାଖାପାଖି 10 ବର୍ଷ ବୁଲୁଥିଲି। ଓଡ଼ିଶା ଥରେ ଆଉ ଏକମାତ୍ର ଯାଇଛି ରଣଜୀ ଟ୍ରଫିର ସେମିଫାଇନାଲ। ସେ ମ୍ୟାଚ୍ ମୁଁ ଏକା ଓଡ଼ିଆ ସାମ୍ବାଦିକ କଭର କରିଛି ବରୋଦାରେ 2001-2। ଶେଷ ଥର ପାଇଁ ଓଡ଼ିଶାର କ୍ରିକେଟର 2000 ମସିହାରେ ଶିବ ସୁନ୍ଦର ଖେଳିଥିଲେ ସିନିୟରରେ। 24 ବର୍ଷ ହେଇଗଲା, ଜଣେ ଖେଳି ପାରିଲେନି। ନ୍ୟାସନାଲ ଲେଭେଲକୁ ଖେଳି ପାରିଲେନି। ରଣଜୀ ଟ୍ରଫିରେ ଆମେ ନକଆଉଟକୁ ଯାଉନୁ। ଆମର ୱାନଡେରେ ଓଡ଼ିଶା ଭଲ କରୁନି। ଆମର ଆଇପିଏଲ ରେ ଜଣେ ଓଡ଼ିଆ ଖେଳି ପାରୁନାହାନ୍ତି। ଦୁଲୀପ ଟ୍ରଫି ଚାଲିଛି, ସେଥିରେ ଜଣେ ଓଡ଼ିଆ ସାମିଲ ହେଇପାରିଲେନି। ଓଡ଼ିଶାରୁ ଭଲ କ୍ରିକେଟର ବାହାରୁନାହାନ୍ତି। ସିନିୟର ସ୍ତରରେ ଭଲ ନ୍ୟାସନାଲ କ୍ରିକେଟର ଲେଭେଲକୁ ଯାଇପାରୁନାହାନ୍ତି। ଯାଇପାରୁନାହାନ୍ତି କଣ, ଓଡ଼ିଶା ଦଳ ହିଁ ଭଲ କରୁନି। କଣ ପାଇଁ ସାର୍? କୋଉଠି କଣ ଆମ ଅସୁବିଧା? ପିଲା ପ୍ରତିଭା ବାହାରି ପାରୁନାହାନ୍ତି। କଣ ହଉଛି ଅସୁବିଧା? ସିଲେକ୍ଟ ସବୁ ଇଏ ଏମାନେ ସବୁ କହିବା କଥା, ଯିଏ ଆକୁ ବୁଝୁଛି ଓଡ଼ିଶା କ୍ରିକେଟର, ସେ ବୁଝିବା, ସିଏ କହିବା କଥା ଯେ କଣ ଅସୁବିଧା ହଉଛି। ଏଇ ବ୍ୟବସ୍ଥାରୁ ଯେତେବେଳେ ବିଶେଷ କିଛି ନଥିଲା, ଏଇ ବ୍ୟବସ୍ଥା ତ ଦେବାଶିଷ, ଶିବସୁନ୍ଦର, ରଶ୍ମିରଞ୍ଜନ, ସଞ୍ଜୟ ରାଉଳ, ସଞ୍ଜୟ ଶତପଥୀ, ପି ଜୟଚନ୍ଦ୍ର ଏସବୁ ବାହାରିଥିଲେ। ଏବେ କାହିଁକି ପିଲା ବାହାରି ପାରୁନାହାନ୍ତି ଯିଏକି ଭାରତରେ ନାଁ କରିବେ? ଗୋଟେ ସମୟରେ ଥିଲା ସଞ୍ଜୟଙ୍କ ନାଁ, ଶିବସୁନ୍ଦରଙ୍କ ନାଁ, ଦେବାଶିଷଙ୍କ ନାଁ, ରଶ୍ମିଙ୍କ ନାଁ, ସଞ୍ଜୟ ଶତପଥୀଙ୍କ ନାଁ, ପ୍ରଭଞ୍ଜନ ମଲ୍ଲିକଙ୍କ ନାଁ ଭାରତୀୟ ଜାତୀୟ କ୍ରିକେଟରେ ଆଲୋଚନା ହଉଥିଲା, ଭାରତୀୟ ଜାତୀୟ କ୍ରିକେଟରେ ଚର୍ଚ୍ଚାରେ ରହୁଥିଲା। କାହିଁକି ଓଡିଆ ଜଣେ କ୍ରିକେଟରଙ୍କ ନାଁ ଚର୍ଚ୍ଚାକୁ ଆସୁନାହିଁ? କଣ ପାଇଁ ଆସୁନାହିଁ? କଣ ଅସୁବିଧା ରହୁଛି? କାହିଁକି ଆମ ପିଲା ବାହାରୁନାହାନ୍ତି? ଇଏ ବଡ ବଡ ମାନେ କଷ୍ଟକର। ମୁଁ ତ ଓଡିଶା କ୍ରିକେଟ ସହିତ ବିଶେଷ ଭାବରେ ଭାବଗତ ସମ୍ପର୍କ ମୋର ବେଶୀ ଅଧିକ ଲାଗେ ମତେ ରଣଜୀ ଦଳ ସହିତ। ଯେହେତୁ ମୁଁ ବହୁତ ଜାଗା ଭାରତ ବର୍ଷ ବୁଲୁଥିଲି ମ୍ୟାଚ୍ କଭର କରିବା ପାଇଁ, ମୁଁ ତ ଚାହୁଁଥିଲି, ମୁଁ ତ ଓଡିଶାର ଯୋଉମାନେ ସିନିୟର କ୍ରିକେଟରଙ୍କୁ ଏବେ ବି କହେ ଯେ ମୁଁ ଚାହୁଁଛି ମୁଁ ମରିବା ପୂର୍ବରୁ ଆଉ ଥରେ ରଣଜୀ ଟ୍ରଫି କଭର କରିବା ପାଇଁ, ଓଡିଶା ଯୋଉଥିରେ ଖେଳୁଥିବ। ମୋ ଜୀବନରେ ଥରିଏ ମାତ୍ର ଆପଣ ମାନେ ଯାଇଛନ୍ତି କାହିଁ ରଣଜୀ ଟ୍ରଫି। କ୍ରିକେଟ ବିଶ୍ୱକପ୍ କାହିଁ କଭର କରିବେନି ଆପଣ? କ୍ରିକେଟ ବିଶ୍ୱକପ୍ କଭର କରିବା ଅଲଗା କଥା। ଓଡିଶା ରଣଜୀ ଟ୍ରଫିରେ ସେମିଫାଇନାଲ ଯିବା, ଫାଇନାଲ ଖେଳିବା, ଚାମ୍ପିୟନ ହବା, କାହିଁକି ଆମେ ଦେଖିପାରିବା ନାହିଁ? ହୁଁ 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 ଅନ୍ୟ ଦଳ ତ ହଉଛନ୍ତି। ଯଦି ତାମିଲନାଡୁ ଭଲ କରୁଛି, ଯଦି ଉତ୍ତରପ୍ରଦେଶ ଭଲ କରୁଛି, ଯଦି ଆସାମର ଗୋଟେ ପିଲା ଆଇପିଏଲ ଖେଳି ନାଁ କରୁଛି, ଭାରତୀୟ ଦଳରେ ଖେଳୁଛି, ଆମ ପିଲା କାହିଁ ନ କରିପାରିବେ? ଆମ ତାରକା କାହିଁ ନ କରିପାରିବେ? ଆମ ଦଳ କାହିଁ ନ କରିପାରିବ? କାହିଁକି ନ କରିପାରିବ? ବହୁତ ଯୋଉ ରାଜ୍ୟ ଗୁଡିକ ବିଶେଷ ଭଲ କରୁନଥିଲେ ଅତୀତରେ, ସେମାନେ ଏବେ ବହୁତ ଭଲ। ବିଦର୍ଭ ମଝିରେ ବହୁତ ଭଲ ଖେଳିଲା, ସୌରାଷ୍ଟ୍ର ଭଲ ଖେଳୁଛି, ଆମେ କାହିଁ କରିପାରିବାନି? ବମ୍ବେ, ଦିଲ୍ଲୀ ଛାଡି ଦିଅନ୍ତୁ, ଝାଡଖଣ୍ଡ ଭଲ ମଝିରେ କରିବା ଆରମ୍ଭ କଲା। ଝାଡଖଣ୍ଡର ଦି ତିନି ଜଣ ଖେଳାଳି ଭାରତରେ ଖେଳିଲେ। ତେଣୁ ଆମେ କାହିଁ ପାରିବାନି? କଣ ଅସୁବିଧା ହଉଛି? ବଙ୍ଗଳାରୁ ବହୁତ ଜଣ ଇଣ୍ଡିଆ ଟିମରେ ଖେଳୁଛନ୍ତି, ବଙ୍ଗଳା ରଣଜୀ ଦଳରୁ। ଆମର କାହିଁ ହେଇପାରୁନି? କ୍ରିକେଟ ବିଶ୍ୱକପ୍ କଭର କରିବାର କେବେ ଇଚ୍ଛା ଅଛି କି ଆପଣଙ୍କୁ ସାର୍? କ୍ରିକେଟ ବିଶ୍ୱକପ୍? ହଁ, କ୍ରିକେଟ ନିହାତି ଭାବରେ। ଦେଖାଯାଉ, ଯଦି ସୁଯୋଗ ମିଳେ, ୱାର୍ଲଡ ଚାମ୍ପିୟନ୍ସ ଟେଷ୍ଟ ଚାମ୍ପିୟନସିପ ଆସନ୍ତା ବର୍ଷ ଲର୍ଡସରେ ହବ, ତାକୁ ଯଦି କଭର କରିବାର ସୁଯୋଗ ମିଳେ, ନିହାତି ବିଶ୍ୱକପ୍, ଆଉ ଗୋଟେ ବିଶ୍ୱକପ୍ କରିବାର ସୁଯୋଗ ନିହାତି ଭାବେ ପାଇବି। ବିଶେଷ ଭାବେ ମୁଁ ଚାହୁଁଛି ଏସିଆନ ଗେମ୍ସ ଆଉ ଫୁଟବଲ ବିଶ୍ୱକପ୍ କଭର କରିବା ପାଇଁ। ଆଚ୍ଛା ହୁଁ ଫୁଟବଲ ବିଶ୍ୱ ବଡ ବଡ ଚ୍ୟାଲେଞ୍ଜ ଭରା ରହେ। ତେଣୁ ଫୁଟବଲ ବିଶ୍ୱକପ୍ ଏଥର ତିନିଟା ଦେଶ ମିଶି ମିଳିତ ଭାବରେ ଆୟୋଜନ କରୁଛନ୍ତି, ମେକ୍ସିକୋ, କାନାଡା ଏବଂ ଆମେରିକା। ତା ପାଇଁ ଆବେଦନ କରିବା ପାଇଁ ଚାହିଁବି, ତାକୁ ସେଠିକି ଯିବା ପାଇଁ ଚାହିଁବି। ସେଇଟା ବହୁତ ଚ୍ୟାଲେଞ୍ଜ ହୁଁ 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 ସମସ୍ତେ କହନ୍ତି। ତେଣୁ ଫୁଟବଲ ବିଶ୍ୱକପ୍ କରିବାର ଆଗ୍ରହୀ ଅଛି। ହକି ବିଶ୍ୱକପ୍ ତ କରିସାରିଛି ଗତ ଥର 2023ରେ। ଚାହୁଁଛି କ୍ରିକେଟ ବିଶ୍ୱକପ୍ ନିହାତି ଭାବରେ। କ୍ରିକେଟ ବିଶ୍ୱକପ୍ର ଭାରତରେ ଯେତେବେଳେ ଅତୀତରେ ହେଇଥିଲା, ଆମେ ସୁଯୋଗ ପାଇଛୁ କରିବା ପାଇଁ। କିନ୍ତୁ ବାହାରକୁ ଯାଇକି କରିବା ପାଇଁ ନିହାତି ଭାବରେ ଗୋଟେ ଆଗ୍ରହ ରହିବ। ତା ସହିତ ଏସିଆନ ଗେମ୍ସ କରିବା ପାଇଁ ଏବଂ ଲସ୍ ଆଞ୍ଜେଲସ୍ 2028 ଅଲିମ୍ପିକ୍ସ ଆଉ ଥରେ ଯିବା ପାଇଁ ମୋର ଇଚ୍ଛା। କାରଣ ଦିଲୀପ ତିର୍କି କହିଲେ ଯେ ଆପଣଙ୍କର ଏଇଟା ଡେବ୍ୟୁ ହେଲା। ମୁଁ କହିଲି, ତମର ଅଲିମ୍ପିକ୍ସ ଆପଣ ଡେବ୍ୟୁ ହେଲା ଭାଇ। ମତେ ପ୍ରଥମ ଦିନ ସେଠି ଷ୍ଟାଡିୟମରେ କହିଲେ ଏବଂ ମୁଁ କହିଲି ଯେ ତମ ରେକର୍ଡ ମୁଁ ଭାଙ୍ଗିବି। ଅର୍ଥାତ୍ ସେ ତିନୋଟି ଅଲିମ୍ପିକ୍ସ ଖେଳିଛନ୍ତି ଭାରତ ପକ୍ଷରୁ, ଗୋଟିଏରେ କ୍ୟାପ୍ଟେନ ହେଇଛନ୍ତି। ମାନେ ଦି ଜଣଙ୍କ ଭିତରେ ତିନି ଜଣ। ମୁଁ କମ୍ପିଟିସନ କହିଲି ପୁରା ଯେ ଟଫ୍। ସେ କହିଲେ, ଆପଣ ଚାରିଟା କରିବେ? ମୁଁ କହିଲି, ହଁ, ଚାରିଟା କରିବି, ଚାରିଟା ଅଲିମ୍ପିକ୍ସ କଭର କରିବି। ତେଣୁ ସେ ତାଙ୍କର ମୋର ଏଇଟା ଗୋଟେ ଚ୍ୟାଲେଞ୍ଜ ଦିଆ ନିଆ ହେଇଛି। ଆଉ କଣ ସାର୍ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ଇଭେଣ୍ଟ ଆପଣ କଭର କରିବାକୁ ଚାହୁଁଛନ୍ତି? ସବୁ କରିବାକୁ ଚାହୁଁଛି। ପରିବାରରେ ମଧ୍ୟ କହିସାରିଲେଣି ଯେ ମୁଁ ପୁଣି ଦାୟିତ୍ୱ ମୁକ୍ତ, ଫାଶ ମୁକ୍ତ ମତେ କର। ମୁଁ ଏବେ ସାରା ଭାରତ ଅତୀତରେ ବୁଲୁଥିଲି, ମାନେ 90 ଦଶକରେ ଆଉ ଆଦ୍ୟ 2000 ପର୍ଯ୍ୟନ୍ତ ମୁଁ ପ୍ରାୟତଃ ଭାରତର ବିଭିନ୍ନ ଜାଗା ବୁଲୁଥିଲି ଏ ମ୍ୟାଚ୍ କଭର କରିବା ପାଇଁ, ସେ ଫୁଟବଲ ହଉ ବା ହକି ହଉ ବା କ୍ରିକେଟ ହଉ, ବିଶେଷ କରି କ୍ରିକେଟ, ଆଥଲେଟିକ୍ସ ମଧ୍ୟ। ଏବେ ପୁଣି ଥରେ କରିବା ପାଇଁ ଯୋଜନା ଅଛି ମନରେ, ଯାହା ଭାଗ୍ୟରେ ଥିବ, ଯାହା ଭଗବାନଙ୍କର ସ୍ୱୀକୃତି ଥିବ। ଆଚ୍ଛା ସାର୍, ଫ୍ୟାମିଲି ମେମ୍ବର୍ସ ମାନଙ୍କ ଭିତରୁ କିଏ କମ୍ପ୍ଲେନ କରିନାହାନ୍ତି ଆପଣ ନେଗ୍ଲେକ୍ଟ କରୁଛନ୍ତି ଫ୍ୟାମିଲିକୁ ବୋଲି? ସେମାନେ ଜାଣିଛନ୍ତି ମୋର ପେସା କଣ। ମୋ ଛୁଆମାନେ ଟିକେ କହନ୍ତି, ମୋ ସ୍ତ୍ରୀ କହେ, କିନ୍ତୁ ସେ ବୁଝିଗଲେଣି ପରବର୍ତ୍ତୀ ସମୟରେ। ମା ବାପା ଜାଣି ସାରିଥିଲେ, ତେଣୁ ସ୍ତ୍ରୀ ମଧ୍ୟ ବୁଝିଗଲାଣି ଆଉ ପିଲାମାନେ ମଧ୍ୟ ବୁଝିଗଲେଣି ଯେ ବାପା ଗୋଟେ ଭିନ୍ନ ପେସାରେ ଅଛନ୍ତି, ଭିନ୍ନ ଧାରାରେ ଅଛନ୍ତି, ଯୋଉଠିକି ତାଙ୍କର ଯିବା ଦରକାର। କାରଣ ଆମେ ଯୋଉ ପେସାରେ ଅଛୁ, ଆମର ଛୁଟି ନାହିଁ, ଆମର ଅଫ୍ ଡେ ନାହିଁ। ମୁଁ କେବେ ଅଫ୍ ଡେ ନିଏ ନାହିଁ। ବିଶେଷ କିଛି ଦେହ ଖରାପ ନ ହେଇଥିଲେ ମୁଁ ସବୁଦିନ କାମ କରେ ଆଜି ପର୍ଯ୍ୟନ୍ତ। ସାର୍, ଘରର ରେସ୍ପନ୍ସିବିଲିଟି ଟା କିଏ ନିଏ? ଘର ମୋ ସ୍ତ୍ରୀ, ମୋ ପିଲାମାନେ। Madam ସ୍ତ୍ରୀ ନଉଛି। ନିଅନ୍ତି? ସ୍ତ୍ରୀ ଏବେ ସବୁ ନବା ଆରମ୍ଭ କରିଛି। ସେ ମଧ୍ୟ ରୋଜଗାର କରନ୍ତି, ସେ ଜଣେ ଶିକ୍ଷୟିତ୍ରୀ। ତେଣୁ ସେ ଚଳଉଛନ୍ତି। ଆମ ପାଖେ ଏତେ ପଇସା ନାହିଁ, ତାଙ୍କ ପଇସାରେ ଚାଲିଛି। ସେ କୋଉଠି ମ୍ୟାନେଜ କରନ୍ତି ମୁଁ ଜାଣିପାରେନି, କିନ୍ତୁ ସେ କରୁଛନ୍ତି। ତେଣୁ ଛୁଆ ମାନଙ୍କର କେତେ ଇଣ୍ଟରେଷ୍ଟ ଅଛି ସ୍ପୋର୍ଟସ ପାଇଁ? ଅଛି। ଆପଣଙ୍କ ଅଛି, ତ ବହୁତ ମୋର ଅଛି। ଇଣ୍ଟରେଷ୍ଟ, ଅଲିମ୍ପିକ୍ସ ହେଇକି ଅଛି, କଭର କରିକି ସମସ୍ତଙ୍କର ଆସିଛନ୍ତି। ଇଣ୍ଟରେଷ୍ଟ ଅଛି। କିନ୍ତୁ ଖେଳାଳି କେହି ହେଇପାରିଲେନି। ପଢା ଧାରାରେ ସେମାନଙ୍କ ଆଗ୍ରହ। ସେଟା ହୁଏତ ମୁଁ କାହାକୁ ଜଣେ ଖେଳ ଧାରାରେ ନେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା, କିନ୍ତୁ ମୁଁ ନିଜେ ଦେଇପାରିଲିନି ସମୟ। ମତେ ନେଇକି ସେମାନଙ୍କୁ ଯିବାର କଥା ଥିଲା। ପିଲାଙ୍କ ରେସ୍ପନ୍ସ ସାର୍ କଣ ଥିଲା ଯେତେବେଳେ ଆପଣ ଅଲିମ୍ପିକ୍ସ କଭର କରିକି ଫେରିଲେ? ଏକ୍ସାଇଟେଡ ଥିଲେ, ଏକ୍ସାଇଟେଡ। କେତେ ଏକ୍ସାଇଟେଡ? ଏକ୍ସାଇଟେଡ ଥିଲେ, କିନ୍ତୁ ସେମାନେ ମଧ୍ୟ ଦୁଃଖିତ ଥିଲେ ଯେ ବହୁତ ଦିନ ବାପା ପୁରା ଘରୁ ବାହାରେ ଅଛନ୍ତି। ତେଣୁ ସେମାନେ ଅପେକ୍ଷା କରୁଥିଲେ କେମିତି ସରିଲେ ଜଲ୍ଦି ବାପା ଘରକୁ ଆସିବ। ସାଙ୍ଗମାନଙ୍କୁ ତ କହିଥିବେ ନିହାତି ବାପା ଯାଇଛନ୍ତି ଅଲିମ୍ପିକ୍ସ କଭର। କହିଥିବେ, କହିଥିବେ। ତାଙ୍କର ବଡ ଝିଅର ଷ୍ଟାଟସ ରେ ମୋର ଫଟୋ ପଡୁଥିଲା ବୋଲି ମୁଁ ଶୁଣୁଛି। ତେଣୁ ଲୋକମାନେ ସାର୍ କେତେ ଆପଣଙ୍କୁ ମାନେ ଆସିବା ପରେ କେତେ ଆପଣେଇଲେ? ବହୁତ ଖୁସି। କଣ ଥିଲା କିନ୍ତୁ ସେ କିନ୍ତୁ ବହୁତ ଖୁସି, କିନ୍ତୁ time ଟା? ବହୁତ ଲୋକ ଆଶ୍ଚର୍ଯ୍ୟ ମାନେ ନିହାତି ଆଶ୍ଚର୍ଯ୍ୟ। ପ୍ୟାରିସରେ ତମେ, ସେ ପ୍ୟାରିସରୁ କହୁଛ, ତମେ ପ୍ୟାରିସରେ ଅଛ, ତମେ ପ୍ୟାରିସ ଯାଇଛ, ମାନେ ଅସମ୍ଭବ। ମାନେ ଯେଟା ଯେମିତି ଓଡିଆ ଜଣେ ଯାଇପାରିବନି ବା ଓଡିଶାର କୌଣସି ସାମ୍ବାଦିକ ଯାଇପାରିବନି। ତ ଗୋଟେ ଆମର ସ୍ୱପ୍ନ ଥିଲା ସାର୍, ଆପଣ ସାକାର କରିଦେଲେ ତାକୁ। ସେମିତିଆ ଗୋଟେ ଧାରଣା, ମାନେ ଅବିଶ୍ୱାସ ଭାବ ବେଶୀ ଥିଲା ଲୋକଙ୍କର। ଖୁସି ଥିଲେ, କିନ୍ତୁ ଅବିଶ୍ୱାସ ଭାବ ମୁଁ ଦେଖିଲି ବହୁତ ଲୋକ ଯେ ଇଏ କଣ ଯାଇପାରିବେ ଅଲିମ୍ପିକ୍ସ, ହେ ଏ ଓଡିଆ ଲୋକ ଯାଇପାରିବେନି, ଓଡିଆ ସାମ୍ବାଦିକ କୋଉଠି ଯାଇପାରିବେ? ସେ ଗୋଟେ ଏଇ ଗୋଟେ ଭାବ ଥିଲା, ମୁଁ ବହୁତ ଲୋକଙ୍କ ମନରେ ଦେଖିଲି। ଆଚ୍ଛା ସାର୍, ଆପଣଙ୍କ sports reporting career, entire career ଭିତରେ ସବୁଠୁ ମାନେ ମେମୋରେବଲ ମୋମେଣ୍ଟ ଟା କୋଉଟା ଆପଣଙ୍କର? ଏକାଧିକ, ଏକାଧିକ। ଗୋଟେ ହଉଛି ଗୋଟେ ଯେ କୋଉଟା କୁହନ୍ତୁ? ଗୋଟେ ହଉଛି ଯେ ଯେତେବେଳେ ଓଡିଶା ରଣଜୀ ଦଳ ଜିତିଲା, ମଧ୍ୟପ୍ରଦେଶକୁ ଗ୍ୱାଲିୟରରେ ପରାସ୍ତ କଲା 2001-2 ସିଜନରେ କ୍ୱାର୍ଟର ଫାଇନାଲରେ ଏବଂ ପ୍ରଥମ ଥର ସେମିଫାଇନାଲ ପ୍ରବେଶ କଲା, ଯୋଉ ଦଳରେ ନରେନ୍ଦ୍ର ହିରୱାନୀ, ଯୋଉ ଦଳରେ ଚନ୍ଦ୍ରକାନ୍ତ ପଣ୍ଡିତ, ଯୋଉ ଦଳରେ ରାଜେଶ ଚୌହାନଙ୍କ ଭଳିଆ ଭାରତୀୟ କ୍ରିକେଟର ଥିଲେ, ଦମଦାର କ୍ରିକେଟର ଥିଲେ, ସେମାନଙ୍କୁ ଆମେ ପରାଜିତ କରି ଆଉଟରାଇଟ୍ ଭିକ୍ଟ୍ରି ଗ୍ୱାଲିୟରର ରୂପ ସିଂ ଷ୍ଟାଡିୟମରେ ଆମେ ହାସଲ କଲୁ, that's finest moment, finest moment। ସେଟା ମୁଁ ଥିଲି ଏକମାତ୍ର ଓଡ଼ିଆ ଖବରକାଗଜର ସାମ୍ବାଦିକ ଏବଂ ସେଟା ଗୋଟେ one of the finest moment। ଦେବା ଭାରତୀୟ ଦଳରୁ ଖେଳିବା, ଇଏ ମଧ୍ୟ ଏକ ଆମ ବିଶ୍ୱାସ ଯେତେବେଳେ ଆସିଲା। ଦିଲ୍ଲୀପ ଅଲିମ୍ପିକ୍ସରେ ଖେଳିବା, ଅନେକ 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 ଇଏ। ଆଉ ପ୍ରାୟତଃ ଓଡ଼ିଶା କ୍ରୀଡ଼ାର ଯେତେ ବଡ଼ ବଡ଼ ଘଟଣାରେ ମୁଁ ରହିଛି ସାକ୍ଷୀ ସାମ୍ବାଦିକ ଭାବରେ। ତେଣୁ ବହୁ ଜିନିଷ ମନ ଭିତରେ ରହିଛି। ନାଗପୁରରେ ଭାରତ ଜିମ୍ବାୱେ ଟେଷ୍ଟ ମ୍ୟାଚ୍ କଭର କରିବା, ତେଣୁ ଓଡ଼ିଆ ସାମ୍ବାଦିକ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ ବାହାରକୁ ଯାଇ କଭର କରିବା, ସେ ମଧ୍ୟ ଏକ ସୁଖଦ ଅନୁଭୂତି। ଜୀବନ ସାରା ବହୁତ ଅନୁଭୂତି। ବହୁତ ବଡ ବଡ ଲୋକଙ୍କୁ ଭେଟିବାର ସୁଯୋଗ ମିଳିଛି, ଗାଭାସ୍କରଙ୍କ ସହିତ କଥା କହିବାର ସୁଯୋଗ ମିଳିଛି, ବହୁତ ଜଣଙ୍କ ସହିତ ସୁଯୋଗ ମିଳିଛି। ତ ଆମେ କେବେ ଜୀବନରେ ତାଙ୍କୁ ଭେଟିବୁ ବୋଲି କେବେ ଭାବି ନଥିଲୁ ଆମେ କି ଏଇ ଅଲିମ୍ପିକ୍ସରେ ନାଦାଲଙ୍କୁ ଏତେ ପାଖରେ, ଜୋକୋଭିଚକୁ ଏତେ ପାଖରେ, ଆଲକାରାଜକୁ ଏତେ ପାଖରେ ଦେଖିବାର ସ୍ପୋର୍ଟସ ସୁଯୋଗ। ଲେଜେଣ୍ଡ ସବୁ ସେମାନେ। ହାତ 2 ହାତ ଦୂରରେ, 4 ହାତ ଦୂରରେ। କେବେ ଆମେ ଜୀବନରେ କଣ ଏଇଟା ଆମେ ଭାବିଥିଲୁ ଯେ ସେମାନଙ୍କୁ ଏତେ ପାଖରୁ ଦେଖିପାରିବୁ? ତାଙ୍କ ସାଙ୍ଗେ ସାର୍ ଇଣ୍ଟରାକ୍ସନ କେମିତି ଥିଲା? ନାଇଁ, ସେମାନଙ୍କ ଇଣ୍ଟରାକ୍ସନ ସୁଯୋଗ ନଥିଲା। କିନ୍ତୁ ଦେଖିବାକୁ ଦେଖିବା ପାଇଛନ୍ତି? ସୁଯୋଗ ସେ ମିଡିଆରେ ଯୋଉ କଥା ହେବା ପାଇଁ ଆସିଥିଲେ, ସେମାନେ ୟୁରୋପୀୟ ସାମ୍ବାଦିକ ବିଶେଷ ଭାବରେ ସେମାନଙ୍କ ସହିତ କଥା ହଉଥିଲେ। ଆମେ ବିଶେଷ କଥା ହେବାର ସୁଯୋଗ ଆମ ପାଇଁ ନଥିଲା। ହୁଁ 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 କିନ୍ତୁ ଅତି ପାଖରୁ, ନିକଟରୁ ଦେଖିବାର ସୁଯୋଗ ଥିଲା। ଆଚ୍ଛା ସାର୍, ଆମ ଚ୍ୟାନେଲ ଥ୍ରୁରେ ଆପଣ ଯୋଉ ଆସ୍ପାଇରିଂ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଯିଏ ବି ଆପଣଙ୍କ ଭଳିଆ କଭର କରିବାକୁ ଚାହୁଁଛନ୍ତି ଯାଇକି ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ଇଭେଣ୍ଟସ କି ଆମର ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ନୁହେଁ, ଯଦି ଯୋଉମାନେ ସ୍ପୋର୍ଟସ ଜର୍ଣ୍ଣାଲିଜିମ ପାଇଁ ବହୁତ ସ୍କୋପ ଅଛି, ବହୁତ ସୁଯୋଗ ରହିଛି। ଆପଣ ଓଡିଆ ସହିତ ଇଂରାଜୀରେ ଲେଖନ୍ତୁ, ହିନ୍ଦୀରେ ଲେଖନ୍ତୁ। ଇଂରାଜୀ ଆଉ ହିନ୍ଦୀରେ ବିଶେଷ ସୁଯୋଗ। ଆପଣ ସାରା ଭାରତ ବର୍ଷରେ କାମ କରିପାରିବେ, ଭାରତ ବାହାରେ କାମ କରିପାରିବେ। ବହୁତ ଜଣ କାମ କରୁଛନ୍ତି ଭାରତୀୟ, ଇଂରାଜୀ ଯୋଉମାନେ ଭଲ ଲେଖୁଛନ୍ତି ସେମାନେ ବାହାର କରନ୍ତି। ବହୁତ ବହୁତ ସୁଯୋଗ। ଆପଣ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ଯୋଉ ଫେଡେରେସନ ରହିଛି, ତା ପାଇଁ ମଧ୍ୟ କାମ କରିପାରିବେ। ବଡ ବ୍ୟାପ୍ତ ସୁଯୋଗ, କିନ୍ତୁ ଟିକେ ସମୟ ଦିଅନ୍ତୁ। ରାତାରାତି ଗୋଟେ ବହୁତ ଗୁଡାଏ ନାଁ କରି ଯିବା ପାଇଁ ଚେଷ୍ଟା କରନ୍ତୁନି। ପ୍ରଥମେ ଆସ୍ତେ ଆସ୍ତେ ଯାଆନ୍ତୁ। ଗୋଟେ ଯେକୌଣସି ଗୋଟେ ଖବର କାଗଜରେ ପ୍ରଥମେ କାମ କରନ୍ତୁ, ତାପରେ ଆପଣ ଟେଲିଭିଜନକୁ ଯାଆନ୍ତୁ। ଟେଲିଭିଜନରୁ ଖବରକାଗଜ ନୁହେଁ, ଆପଣ ଖବରକାଗଜରେ କାମ କରନ୍ତୁ, କାରଣ ସୁଧୁରି ଯିବ, ଲେଖା ଲେଖି ସବୁ ଜିନିଷ ସୁଧୁରି ଯିବ। ତାପରେ ଆପଣ ଯିବେ ଟେଲିଭିଜନକୁ ଏବଂ ଯଦି ଚାହାନ୍ତି ଟେଲିଭିଜନ ଯିବା ପାଇଁ, ଆଉ ତା ସହିତ ଖେଳଟାକୁ ଦେଖନ୍ତୁ ନିଜେ ଯାଇକି। ସବୁର ନିୟମ କାନୁନ, ସବୁର କଣ ବ୍ୟବସ୍ଥା, କଣ ଧାରା, ଖେଳରେ କଣ ସବୁ ହୁଏ, କଣ ଟେକ୍ନିକାଲିଟିଜ ରହିଛି, କୋଉ ଟର୍ମ ବ୍ୟବହାର ହଉଛି, କଣ ତାର ଭିତର ନିଟିଗ୍ରିଟି, ଏହା ନିଜେ ଦେଖନ୍ତୁ, ବୁଝନ୍ତୁ, ନିଜେ ରିପୋର୍ଟ କରନ୍ତୁ, କାହାକୁ ପଚାରିକି ନୁହେଁ, କାହାଠାରୁ ଶୁଣିକି ନୁହେଁ। ତେଣୁ ଇଏ କ୍ରୀଡ଼ା ସାମ୍ବାଦିକତା ପାଇଁ ଏକ ବଡ ସୁଯୋଗ ରହିଛି। ସବୁ ମିଡିଆ ହାଉସ ଏବେ ପିଲାମାନଙ୍କୁ ଚାହୁଁଛନ୍ତି, ଯୋଗ୍ୟ ପିଲାଙ୍କୁ ଚାହୁଁଛନ୍ତି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ରହିଛି, ପୁରା ଭାରତ ବର୍ଷରେ ରହିଛି। ଭାରତ ବାହାରେ ମଧ୍ୟ ବହୁତ ଭାରତୀୟ ଚାକିରି କରୁଛନ୍ତି, କାମ କରୁଛନ୍ତି ବିଶ୍ୱର ବଡ ବଡ ମିଡିଆ ସଂସ୍ଥାରେ ଏଇ ଖେଳ ସାମ୍ବାଦିକ ହିସାବରେ। ତେଣୁ ଓଡ଼ିଶାରେ ଯୋଉମାନେ ଚାହୁଁଛନ୍ତି, ବଢିଆ ସୁଯୋଗ ରହିଛି, ଚମତ୍କାର ସୁଯୋଗ ରହିଛି। ଫାଇନାନ୍ସିଆଲି ଟିକେ ନିଜକୁ ଆଫୋର୍ଡ କରିବାକୁ ପଡିବ ନା କଣ ସାର୍? ନାଇଁ, ଯଦି ଆପଣ ବଡ ବଡ କମ୍ପାନୀରେ କାମ କରିବେ, ଆପଣ ଅସୁବିଧା କଣ? ଯଦି ଏନଡିଟିଭିରେ ଆପଣ କାମ କରିବାର ସୁଯୋଗ ପାଇବେ, ଆପଣ ଇଣ୍ଡିଆ ଟୁଡେରେ କାମ କରିବାର ସେଠି ସୁଯୋଗ sponsorship ପାଇବେ, କରେ। ସେମାନେ କମ୍ପାନୀ ଥାନ୍ତି। ଇଏସପିଏନ୍ ଦ୍ୱାରା ଆପଣ କାମ କରିବାର ସୁଯୋଗ ପାଇବେ, ଆଉ ଏପିରେ, ଏଏଫପି ରେ ଯଦି ଆପଣ କାମ କରିବାର ସୁଯୋଗ ପାଇବେ, କମ୍ପାନୀ ଆପଣଙ୍କ ସବୁ ଜିନିଷ ବହନ କରେ। ଆପଣଙ୍କର ଯିବା ଆସିବା, ରହିବା ସବୁ ବହନ କରେ। ଆଚ୍ଛା ସାର୍, ସ୍ପୋର୍ଟସ ପର୍ସନ ମାନଙ୍କୁ କଣ କହିବାକୁ ଚାହିଁବେ? ସ୍ପୋର୍ଟସ ପର୍ସନ ମାନେ ଆପଣ ପୁରା ଅଧିକ ଦୃଢ ହେଇକି ଏ ଜୁନିୟର, ସବ୍ ଜୁନିୟର ଅଟକୁ ମାନେ ଅଟକି ରହିବାର ଆଉ ସମୟ ନାହିଁ। ସିନିୟରକୁ ଆସନ୍ତୁ। ସିନିୟରରୁ ବଡ ମଞ୍ଚ, ଅଲିମ୍ପିକ୍ସ, ଏସିଆନ ଗେମ୍ସ, ବିଶ୍ୱକପ୍, ଏଗୁଡ଼ାରେ କେମିତି ଖେଳିପାରିବେ, ସେଥିପାଇଁ ଦୃଢ ନିଜେ ଦୃଢ ପ୍ରତିଜ୍ଞ ହୋଇ କାମ କରନ୍ତୁ। ବହୁତ ସୁବିଧା ସୁଯୋଗ ଏବେ ଅଫୁରନ୍ତ ମିଳୁଛି। ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ବହୁତ ଦଉଛନ୍ତି, ବହୁତ ଦଉଛନ୍ତି ପ୍ରତିଭାବାନ ଖେଳାଳି ମାନଙ୍କୁ। ଯେଉଁ ସତରେ ପ୍ରତିଭାବାନ, ସେମାନଙ୍କୁ ବହୁତ ସୁଯୋଗ ରହିଛି। ଆପଣ ଟିକେ ନିଜ ମନ ଟାଣ କରନ୍ତୁ, ଦୃଢ କରନ୍ତୁ ଯେ ମୁଁ ଅଲିମ୍ପିକ୍ସରେ ଯାଇ ଖେଳିବି, ବିଶ୍ୱକପରେ ଯାଇ ଖେଳିବି, ଏସିଆନ ଗେମ୍ସରେ ଯାଇ ଖେଳିବି। ସିଆଡ଼କୁ ଟିକେ ମନ ଦିଅନ୍ତୁ। ନିଜେ ଟିକେ ଆଗ ଦୃଢ ହୁଅନ୍ତୁ। ଆଉ ସୁଯୋଗ ରହିଛି, ଆପଣ ଲଢେଇ କରିବାକୁ ପଡିବ। ସହଜ କିଛି କଥା ନୁହେଁ। ଲଢେଇ ଯଦି କରିବେ, ନିହାତି ଆପଣଙ୍କ ସୁଯୋଗ, ଆପଣ ସୁବିଧା ପାଇବେ। ଯଦି ଆପଣଙ୍କ ପାଇଁ ପ୍ରତିଭା ଅଛି, ଲଢେଇ କରନ୍ତୁ, ଲଢେଇ ପାଇଁ ତିଆରି ହୁଅନ୍ତୁ ନିଜକୁ। ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଟାଇମ ଦେଇଥିବାରୁ। ଆମ ଭିଉଅର୍ସ ମାନେ ବହୁତ କିଛି ଜାଣିବାକୁ ପାଇଲେ। ତ ଆମେ ରିକ୍ୱେଷ୍ଟ କରିବୁ କି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ଆଉ ଲାଇକ୍ କରିଦେଲେ ଆମେ ଆହୁରି ବହୁତ ଇନଫର୍ମେଟିଭ ଭିଡିଓ ଜାଣିବୁ। ଦରକାର ପଡ଼ିଲେ ସାର୍କୁ ବି ନେଇ ଆସିବୁ ଆଉ ଥରେ। ସାର୍, ଆସିବେ ନା ନାଇଁ? ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦଉଛି। Thank you.